କଥା ହେଲା ଯେ କାହିଁକି ଯଦି ଆମେ ଦେଖିବା ନାରୀ ବି ମଣିଷ, ସେ ଗୋଟେ ହ୍ୟୁମାନ ବିଙ୍ଗ, ତେବେ ତାକୁ କାହିଁକି ଦ୍ୱିତୀୟ ଶ୍ରେଣୀର, ସିଏ ତାକୁ ଆମେ ବହୁ ଭାବରେ ବିଭିନ୍ନ ପ୍ରକାର ଆଦର୍ଶରେ, ଆରୋପିତ ଆଦର୍ଶରେ ତାକୁ ବାନ୍ଧି ଦେଇଛୁ, ଫଳରେ ସେ ମୁକ୍ତ ହେଇପାରିନି। ଏଇ ଯୋଉ ଜିନିଷଟି ମୋର ଗୋଟେ ସୁନ୍ଦର କଥା ମୁଁ ଲେଖିଛି, ତାକୁ ମୁଁ ନିଶ୍ଚୟ ଶୁଣେଇବି ପିଲାମାନଙ୍କୁ, ଯେ ଏକ୍ସ ଏକ୍ସ କ୍ରୋମୋଜମ୍ ଆଉ ଏକ୍ସ ୱାଇ କ୍ରୋମୋଜମ୍। ଏକ୍ସ ଏକ୍ସ କ୍ରୋମୋଜମ୍ରେ ନାରୀଟିଏ ଜନ୍ମ ନିଏ ଏବଂ ଏକ୍ସ ୱାଇ କ୍ରୋମୋଜମ୍ରେ ପୁରୁଷର ଜନ୍ମ ଲାଭ ହୁଏ। ଆମ କିଛି କ୍ରୋମୋଜମ୍, 22 ଯୋଡ଼ା କ୍ରୋମୋଜମ୍ରେ ମଣିଷ ଶରୀର ଗଢ଼ା। ଯେତେବେଳେ ସନ୍ତାନଟିଏ, ଗର୍ଭସ୍ଥ ସନ୍ତାନଟିଏ ଆସେ, ଏକ୍ସ ୱାଇ ହେଲେ ସେ ପୁରୁଷ ହବ, କିନ୍ତୁ ଏକ୍ସ ଏକ୍ସ ହେଲେ ନାରୀ ହବ। ତେବେ ଆମେ କଣ କହିବା ଯେ ଏକ୍ସ ଏକ୍ସ କ୍ରୋମୋଜମ୍ ଆଉ ଏକ୍ସ ୱାଇ କ୍ରୋମୋଜମ୍ ଆପାତ ନିରୀହ ବର୍ଣ୍ଣମାଳା, ଏମାନଙ୍କର ଭୂମିକା କିଛି ନାହିଁ। ତେବେ ୱାଇ ଟିଏ ହବା ନ ହବାରେ ଗୋଟେ ଜୀବର ଭାଗ୍ୟ, ଇତିହାସ, ଭୂଗୋଳ, ସମାଜ, ଅର୍ଥନୀତି ସବୁ ବଦଳି ଯାଏ। କାହିଁକି କାହିଁକି ଏକ୍ସ ଏକ୍ସ କ୍ରୋମୋଜମ୍ ହେବାର ଅପରାଧରେ ମାତୃ ଗର୍ଭରୁ ଗୋଟିଏ ଜୀବକୁ ବିଦାୟ ଦିଆଯାଏ ବା ଗର୍ଭପାତ କରି ଦିଆଯାଏ? ଏବଂ କାହିଁକି ଆମେ ଦେଖିବା ଯେ କାହିଁକି ଆମେ ଦେଖିବା ଯେ ଏଇ ପ୍ରକାର ହୁଏ ଯେ ବାହା ବେଦିରେ ଝିଅଟେ ବଳି ପଡେ, ଡାଉରୀ ନ ଦେଇ ପାରିଲେ? କାହିଁକି ରୋଷେଇ ଘରେ ତା ପାଇଁ ଷ୍ଟୋଭ୍ ଫାଟିଯାଏ? କାହିଁକି ଆମେ ଦେଖୁ ସେ ମରିବା ପର୍ଯ୍ୟନ୍ତ ନିଜକୁ ସଳିତା ଭଳି ତିଳତିଳ ଜାଳୁଥାଏ? କାହିଁକି ତା ପାଇଁ ଏତେ ପ୍ରଶ୍ନ ଥାଏ ଏବଂ ତାର ଅପରାଧ କଣ ଥାଏ? ତେଣୁ ଆମେ ନାରୀବାଦର କଥା କହିବା, ଯେହେତୁ ସେ ପୁରୁଷ ଭଳି ନୁହଁ, ୟେସ୍ ସି ଇଜ୍ ଓମ୍ୟାନ୍, ଆଣ୍ଡ ତାର ଗୋଟେ ଓମ୍ୟାନର ବା ଗୋଟେ ସ୍ତ୍ରୀ ଲୋକର ତାର ନିଜସ୍ୱ କିଛି ଦୁଃଖ ଅଛି। ସେ ଏକ୍ସ ୱାଇ ଏକ୍ସ ଏକ୍ସ କ୍ରୋମୋଜମ୍ ହେଇଥିବାରୁ ସେ ଏକ୍ସ ୱାଇ କ୍ରୋମୋଜମ୍ ଭଳି ସବୁ ସୁବିଧା ସୁଯୋଗ ପାଏନି। ତାର ଅସହାୟତା ଅଲଗା, ତାର ଜୀବନଯାପନ ଅଲଗା, ତାର ବଞ୍ଚି ରହିବା ଅଲଗା, ସବୁକିଛି ତାର ଅଲଗା। ଏଇ ଯୋଉ ଆମର ଆମେ ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକ ଏତେ ଯୋଉ କଷ୍ଟ ପାଉଛି ବା ତାକୁ ଗୋଟେ ସେକେଣ୍ଡ କ୍ଲାସ ସିଟିଜେନ୍ କରାହେଇଛି, ଏଟା ଆଜିର ନୁହେଁ। ଆମେ ଯଦି ଯିବା ବେଦ, ପୁରାଣ, ଉପନିଷଦ, ଇତିହାସ, ସେଇ ଯୁଗରୁ ଜେଣ୍ଡର ପଲିଟିକ୍ସ ବା ସ୍ତ୍ରୀକୁ ଟିକେ ନିମ୍ନମାନରେ ବା ନିମ୍ନ ଭାବରେ ରଖାହେଇଛି। ମୁଁ ଏଇଠି କିଛି ଉଦାହରଣ ଦେବି ଅନ୍ତତଃ କ୍ଲାରିଟି ପାଇଁ। ଆମେ ଦେଖିବା ଯେ ପ୍ରଥମରେ ବେଦ ଯୁଗରେ, ବୈଦିକ ଯୁଗରେ ପ୍ରଥମେ ଆରମ୍ଭ ହଉଛି ଯେ କପିଳ ମୁନିଙ୍କ ଆମେ ଯୋଉ ଋଷି ଥିଲେ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ବିଷ୍ଣୁ ବୋଲି ମାନନ୍ତି। ସିଏ କହିଲେ ଯେ ଆଗେ ପୁରୁଷ, ତାପରେ ନାରୀ, ଏବଂ ପୁରୁଷ ହଉଛି ଚଞ୍ଚଳ ଆଉ ନାରୀ ହଉଛି ବା ପ୍ରକୃତି ହଉଛି ସ୍ଥିର। ତା କର୍ତ୍ତୃକ ସେ ଆସେ, ଯେତେବେଳେ ପୁରୁଷ ସଂସ୍ପର୍ଶରେ ନାରୀ ଆସିବ ତେବେ ଯାଇକିରି ସେ କ୍ରିୟାଶୀଳ ହବ। ଏଠି ସବୁ ସାବିତ୍ରୀରେ ମଧ୍ୟ, ସାବିତ୍ରୀ ଗ୍ରନ୍ଥରେ ଅରବିନ୍ଦ ମଧ୍ୟ ଏଇ କଥା କହିଛନ୍ତି, ସେଥିପାଇଁ ମୋର କହିବାର ନାହିଁ। କିନ୍ତୁ ସିଏ କହୁଛନ୍ତି ଯେ ଆଗେ ପୁରୁଷ, ପଛରେ ନାରୀ, ଏବଂ ପୁରୁଷର ଇଚ୍ଛା ଅନୁଯାୟୀ ନାରୀର ଗତି। ଏଇ ଯୋଉ ଗୋଟିକୁ ମୁଁ ବିରୋଧ କରେ ବା ମୁଁ ଏଇଠିକି ଭାବେ ଯେଉଁଟା ଗୋଟେ ପଲିଟିକ୍ସର କଥା। ଆମେ ଯଦି ଦେଖିବା ଯେ ବେଦ ଉପନିଷଦ ପରେ ଅର୍ଦ୍ଧ ନାରୀଶ୍ୱର ରୂପର କଳ୍ପନା କରାଯାଇଛି, ଯେତେବେଳେ କୁହାଗଲା ଭଗବାନ ଦୁଇଟି, ଭଗବାନ ଗୋଟେ ନୁହଁ ଦୁଇଟି, ନାରୀ ଆଉ ପୁରୁଷ। ସେତେବେଳେ ଶିବଙ୍କର ବାମ ପଟରେ ରହିଲେ ପାର୍ବତୀ, ଆମେ ଦେଖିବା ବିଷ୍ଣୁଙ୍କର ବାମ ପଟରେ ରହିଲେ ଲକ୍ଷ୍ମୀ, ତେଣୁ ତାଙ୍କୁ ବାମାଙ୍ଗୀ କୁହାଗଲା। ଟିକେ ଭାବିଲେ ଦେଖି ଯେ ବାମ ଆମ ଡାହାଣ ଅଙ୍ଗଠୁ ଆମ ବାମ ଅଙ୍ଗ ଟିକେ ଦୁର୍ବଳ ନୁହେଁ କି? ତେଣୁ ନାରୀକୁ ତୁମେ ଦୁର୍ବଳ ବା ଅବଳା ବୋଲି ତାକୁ କୁହାଗଲା। ସେହିପରି ଆମେ ଦେଖିବା ଯେ ବୃହଦାରଣ୍ୟକରେ ଉପନିଷଦରେ ଆହୁରି ବିଭତ୍ସ କଥା ଲେଖାହେଇଛି, ଲେଖାହେଇଛି ବ୍ରହ୍ମା ଯେତେବେଳେ ସୃଷ୍ଟି କରିଲେ ଏଇ ସମଗ୍ର ସଂସାରକୁ, ଜଗତକୁ, ସେତେବେଳେ
ସେ ଗୋଟେ ଗାଭୀ ମନରୁ ତିଆରି କଲେ ଏବଂ ଗାଈଟି ସେ କଣ କଲେ ଧର୍ଷଣ କରିଲେ ଏବଂ ବ୍ରହ୍ମାଙ୍କ ଧର୍ଷଣରେ ଅତିଷ୍ଟ ହୋଇ ବା ଭୟଭୀତ ହୋଇ ଗାଈଟି ବିଭିନ୍ନ ରୂପ ନେଇ ଯାଉଥାଏ, କେତେବେଳେ ଗଛ, କେତେବେଳେ ନଦୀ, କେତେବେଳେ ପାହାଡ଼, କେତେବେଳେ ପଥର, ଯୋଉ ଯୋଉ ଆଜି ଆମେ ଦେଖୁଛେ ଜଗତରେ ଏଇସବୁ ଗାଈଟି ଗୋଟେ ସେଇ ସେଇ ରୂପ ନେଇଥିଲା ବ୍ରହ୍ମାଙ୍କର ଧର୍ଷଣରୁ ମୁକ୍ତି ପାଇବା ପାଇଁ। ତ ଯୋଉଠି ଆମ ସୃଷ୍ଟି ଆରମ୍ଭ ହଉଛି ଧର୍ଷଣରୁ, ପ୍ରେମରୁ ନୁହଁ, ସେଠି ନାରୀର ସ୍ଥାନଟା କଣ ରହୁଛି? ଆମେ ପୁଣି ଯଦି ଦେଖିବା ଯୋଡ଼େ ମହା ଆମର ମହାକାବ୍ୟ ଯୋଡ଼େ ଅଛି, ଗୋଟେ ହଉଛି ରାମାୟଣ, ଗୋଟେ ମହାଭାରତ। ରାମାୟଣରେ ସୀତାଙ୍କୁ ଦୁଇ ଦୁଇ ଥର ଅଗ୍ନି ପରୀକ୍ଷା ଦେବାକୁ ପଡିଲା, ତ ସାଙ୍ଗରେ ଯାଇଥିଲେ ଚୋରି ହେଲେ ଏବଂ ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ସେ ଅଗ୍ନି ପରୀକ୍ଷାର କଣ ଆବଶ୍ୟକତା ଥିଲା? ଯଦି ଆମେ ଦେଖିବା ରାମ ବି ତ ତାଙ୍କ ପତ୍ନୀ ବ୍ୟତିରେକ ରହିଥିଲେ, ରାମଙ୍କୁ ତ ଅଗ୍ନି ପରୀକ୍ଷା ଦେବାକୁ ପଡିନି। ତେଣୁ ମୁଁ ଭାବେ ଯେ ସୀତା ଏଇ ରାମାୟଣ ନହେଲେ ଯେ ବହିଟି ନା ସୀତାୟନ ହେଇଥିଲେ ବହୁତ ଭଲ ହେଇଥାନ୍ତା, ରାମାୟଣ ବଦଳରେ ସୀତାୟନ ହେଇଥିଲେ ବହୁତ ଭଲ ହେଇଥାନ୍ତା। କାରଣ ଆମେ ରାମକୁ ହିରୋ କରିଦେଇଛେ, କିନ୍ତୁ ସୀତା ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଯାଇକି ବାଲ୍ମୀକି ଆଶ୍ରମରେ ରହିଲେ, ଜୀବନରେ କଣ ପାଇଲେ? ଗୋଟେ ସନ୍ଦେହ, କିଏ ଗୋଟେ ସନ୍ଦେହ କରିଦେଲା, ଚାହିଁଥିଲେ ରାମ ସେଇ ଲୋକଟିକୁ ଜେଲରେ ପକେଇ ଦେଇପାରିଥାନ୍ତେ, କିନ୍ତୁ ନିଜ ପରିବାରକୁ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଛାଡି ଦଉଛନ୍ତି। ଏ ସ୍ତ୍ରୀ ପ୍ରତି କେତେ ଭାବରେ ମାନେ ତାଙ୍କର ଆମେ ଯତ୍ନଶୀଳ ଆମେ ସେଟା ଦେଖୁଛେ। ଯାହା ଆମକୁ ମନରେ ଆସିବା ପ୍ରଶ୍ନ ଯେ ଲଙ୍କା ଗଲେ ରାବଣଙ୍କ ସହିତ ଯୁଦ୍ଧ କଲେ, ସେ ଲୋକଲଜ୍ଜା ପାଇଁ କରିଲେ, ସ୍ତ୍ରୀକୁ ଆଣିବା ପାଇଁ। ମୁଁ ମୋର ଇଣ୍ଟରପ୍ରିଟେସନ ଏଇଟା। ତାପରେ ଆମେ ଯଦି ଦେଖିବା ମହାଭାରତରେ ପାଞ୍ଚ ଜଣ ସ୍ୱାମୀଙ୍କୁ ଗୋଟେ ଭୁଲ ବୁଝାମଣାରେ ବାହା ହେଇ ପଡିଲେ ଦ୍ରୌପଦୀ, କିନ୍ତୁ ଦ୍ୟୁତ କ୍ରୀଡ଼ାରେ ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କ ଆଗରେ ତାଙ୍କ ବସ୍ତ୍ର ହରଣ ହେଲା, କେହି ଜଣେ ରଖେଇଲାନି। ଏତେ ପୁରୁଷ ବସିଥିଲେ ସେ ସଭା ମଞ୍ଚରେ, ଜଣେ କେହି ତାଙ୍କୁ ସେଠି ସୁରକ୍ଷା ଦେଇନଥିଲେ। ତ ନାରୀ ସେଇ ଦିନରେ ଆମେ ଦେଖିବା ଉପନିଷଦରେ ଯାହା, ବେଦରେ ତାହା, ଏବଂ ଆମେ ଯଦି ଦେଖିବା ମହାକାବ୍ୟରେ ମଧ୍ୟ ସେଇଆ। ଆମେ ଯଦି ଆଣି ଆସିବା ଆଉ ଟିକେ ଆଗକୁ ଆମର ଇତିହାସକୁ, ଯେ ମୌର୍ଯ୍ୟ ବଂଶ ରାଜା ମାନଙ୍କୁ ଯେତେବେଳେ ଶେଷ ରାଜାକୁ ପରାସ୍ତ କରି ପୁଷ୍ପମିତ୍ର ରାଜା ହେଲେ, ଏବଂ ପୁଷ୍ପମିତ୍ର ହେଲେ ଅଯୋଧ୍ୟା ଯୋଉ ମଗଧର ରାଜା ହେଲେ, ସେତେବେଳେ ସେ ଥିଲେ ବ୍ରାହ୍ମଣ। ତେଣୁ ବ୍ରାହ୍ମଣୀକାଲ କଲ୍ଟ ରହିଲା ବା ସେଇଭଳି ନୂଆ ଗୋଟେ ସଂହିତା ଲେଖାଗଲା, ତାକୁ ହେଲା ମନୁ ସଂହିତା। ମନୁ ସଂହିତା ମୋର ଧାରଣା ଜଣେ ଲେଖି ନାହାନ୍ତି, କାରଣ ବହୁତ ଜଣ ଲେଖିଛନ୍ତି। ଗୋଟେ ଜାଗାରେ ମନୁ ସଂହିତାରେ ନାରୀକୁ ବହୁତ ମାନେ ଉଚ୍ଚକୁ ଉଠାଯାଇଛି, ଯେ ନାରୀକୁ ଯିଏ ପୂଜା କରେ ସେ ସବୁଆଡେ ପୂଜିତ ହୁଏ। କିନ୍ତୁ ପୁଣି ଆମେ ଦେଖିବା ଯେ ନାରୀ ସମ୍ପର୍କରେ ଲେଖା ହେଇଛି ଯେ ନାରୀ ହଉଛି ନାରୀ ହଉଛି ଢୋଲ ଭଳି, ତାକୁ ଢୋଲକୁ ଯେମିତି ପିଟାଯାଏ ନାରୀକି ପିଟା ହବା କଥା। ଯେମିତି ଅସ୍ପୃଶ୍ୟତା ବା ଆମର ରହିଛି ଯେ ଶୂଦ୍ର ମାନଙ୍କୁ ନାରୀ ମାନଙ୍କୁ ଚାବୁକରେ ମାରିବ, ଭୁଲ କରିଲେ ତାଙ୍କ ମୁହଁରେ ତତଲା ରଡ୍ ପୁରେଇବ, ଲୁହା ପୁରେଇବ, ତାଙ୍କ ଆଙ୍ଗୁଳି କାଟିଦବ, ଏଇଭଳି ଅନେକ କଥା କୁହାଯାଇଛି। ତ ଏଇ ଯୋଉ ପ୍ରକାର କୁହାଯାଇଛି ମନୁ ସଂହିତାରେ, ହୁଏତ ଆମେ ଦେଖିବା ସେ ଗଣ୍ଡଳିତା ଇଏରେ ଏପର୍ଯ୍ୟନ୍ତ ଆସିଛି। ହୁଏତ ଆମେ ଦେଖିବା ଯେ ଆଜିକାଲି ଆଉ ଗୋଟେ ସ୍ତ୍ରୀ ଲୋକକୁ ହୁଏତ ମୁହଁରେ ଲୁହା ପୁରଉ ନାହାନ୍ତି, କିନ୍ତୁ ଡୋମେଷ୍ଟିକ ଭାଓଲେନ୍ସ ବା ଘରୋଇ ହିଂସା ତ ଯାଇନି। ସ୍ତ୍ରୀ ଲୋକ ତୁମେ କଣ କରୁଛ ଘରେ ତ ବସିଛ ବୋଲି କହିକିରି ସ୍ତ୍ରୀ ଲୋକକୁ ଏବେ ବି ଆମ ଭାରତରେ ବା ଭାରତରେ କାହିଁକି ଏଇ କରୋନା ପିରିୟଡରେ ବର୍ତ୍ତମାନ ଯେତେବେଳେ ଚାରିଆଡେ କରୋନା ପାଇଁ ବିଶ୍ୱବ୍ୟାପୀ ହାହାକାର ଥିଲା, ସେତେବେଳେ ଗୋଟେ ଗୋଟେ ଥିଲା ସାଇଟ୍ ଥିଲା ଯେ ଯୋଉମାନେ ଡୋମେଷ୍ଟିକ ଭାଓଲେନ୍ସ, ଯେହେତୁ ସ୍ୱାମୀମାନେ ଘରେ ରହୁଛନ୍ତି ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉଛନ୍ତି ନାରୀମାନେ, ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ନମ୍ବର ଦିଆଗଲା, ସେମାନେ ସେଠି ଡାଏଲ କରିବେ ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାହବ। ସାରା ପୃଥିବୀରେ ହେଲା, ତା ଅର୍ଥ ନୁହଁ ଖାଲି ଭାରତରେ, ତେଣୁ ପୃଥିବୀର ବି ସବୁ ସ୍ତ୍ରୀ ଲୋକ ସେତିକି ଭାବରେ ଘରୋଇ ହିଂସାର ସାମ୍ନା କରୁଛନ୍ତି। ତ ଏଇଭଳି ଭାବେ ଦେଖିବା ଆମେ ଦେଖିବା ଏବେ ଶଙ୍କରାଚାର୍ଯ୍ୟଙ୍କୁ ନବା। ଶଙ୍କରାଚାର୍ଯ୍ୟ ଗୋଟେ ସାଧାରଣ ଲୋକ ନୁହନ୍ତି, ଗୋଟେ ବିଦ୍ବତ୍ତା ପଣ୍ଡିତ, ସୋ ଅହଂ ଭଳିଆ କହିଛନ୍ତି ଏତେ ସୁନ୍ଦର କଥା, ଅଦ୍ୱୈତବାଦର ପ୍ରତିଷ୍ଠାତା। କିନ୍ତୁ ସିଏ କହିଲେ ନାରୀ ନର୍କର ଦ୍ୱାର, ସେ ତାଙ୍କ ମାଙ୍କ ଦୀପ ଜାଣିଛନ୍ତି, ଯେଉଁଠି କାଲାଡି ମୁଁ ଯାଇଥିଲି ଦୀପ ଜଳା ହେଇଛି ଏବଂ ତାଙ୍କ ସେ ଆଜି ସୁଦ୍ଧା ତାଙ୍କ ମାଙ୍କୁ ପୂଜା ବଞ୍ଚିଥିବା ଯାଇ ପୂଜା କରୁଥିଲେ, ଅଥଚ ସେ କହୁଛନ୍ତି ନାରୀ ହଉଛି ନର୍କର ଦ୍ୱାର। ତେଣୁ ଆମେ ଟୋଟାଲ ଇତିହାସରୁ ଆମେ ଯଦି ବେଦରୁ ଇତିହାସ ପର୍ଯ୍ୟନ୍ତ ଆସିବା, ନାରୀକୁ କୌଣସି ସମୟରେ ସମ୍ମାନ ମିଳେନି। ଏଇଟା ଗୋଟେ ପ୍ରକାର
জেন্ডার পলিটিক্স বলে মু ভাবে বা জেন্ডার বায়াস কথা বলে মু ভাবে। কিন্তু এই নারীবাদকে নেই আম দেশরে স্বাধীনতা আন্দোলন সময়ে মহাত্মা গান্ধী যেতবে স্বাধীনতা আন্দোলন ডাকলে কিছু নারী যেত যোগ দেলে স্বাধীনতা আন্দোলন সেই সময়ের কিছু অগ্রণী নারী আসলে যে নারী শিক্ষার কথা কহিলেন সে কথা মু ভারতীয় পর্যায়ে কহিবি। বর্তমান মু বিদেশী নারীবাদ বিষয়ে কিছু কহিবি। এটি তো হল জেন্ডার পলিটিক্স বা নারীবাদ কী এবং কী মোর ধারণা পিলা মানে বুঝিপারুবে বা যদি যার দরকার মু রিপিটেডলি কহিবাকু বি প্রস্তুত যে কেমিতি ভাবরে আমি শিকার হয়েছু রাজনীতির শিকার স্ত্রী লোক মানে বা নারী মানে। তারপরে আমি দেখিবা যে নারীবাদটা আমার দেশে আসলা স্বাধীনতা সংগ্রাম বেড়ক সে বি মানে নারীবাদ হয়েকি আসিনি স্বাধীনতা আন্দোলন বেড়ে যেত মদ নিশা নিবারণ হল শিক্ষিত করা চাই লোক কিংবা স্ত্রী লোক মানুষ শিক্ষিত করা চাইলে পুরুষ সহ সেই সময় আসিলা। কিন্তু বিদেশে সে কুহতি নারীবাদর বিভিন্ন পর্যায়ে অছি মু এটি চারোটি পর্যায়ের কথা কহিবি। প্রথম হচ্ছে ফার্স্ট ওয়েভ ফেমিনিজম। এই ফার্স্ট ওয়েভ ফেমিনিজম টি হচ্ছে যে যেতবে সে জন ব্যক্তি লে স্বেতনাম জন স্বেতনাম বলে সিয়ে কম কলে গোটে ষোলশ সতেরে গোটে প্রচার পত্র বাহার কলে পাম্পলেট বাহার কলে এবং সেখানে সব নারী মানুষ ভীষণ ভাবে মানে নিন্দনীয় কথা কে যেটা কি অপমানজনক কথা লেখিকি সে পাম্পলেট টি বাটি যেত সে পাম্পলেট টি প্রকাশ পাইলা সেতবে রাচেল স্পেট বলে জনে মহিলা ব্রিটেন মহিলা বা ব্রিটিশ মহিলা তাকে বিরোধ করে সে কে না নারী মানুষ যদি সব সুবিধা সুযোগ দিয়া হব তাকে পাঠ পড়াই তাকে যদি উৎসাহিত করা যাব এবং সেমানে পুরুষ মানি যদি সব যা যা সুযোগ করছেন তাকে দিয়া যাব তাহলে সে পুরুষ ভাই সব কাম করবে কোণী ঋণের সে উনা কেই হবে না কিন্তু তাকে সে সুযোগ আম সমাজ বি আমি দেউনা পরিবার বি দেউনা তেমন নারী মানে যে নিম্ন একথা কহবাটা মিছ। কিন্তু এই যে পরে জনে ফ্রেঞ্চ দার্শনিক লে দেকার্ত দেকার্তর জনে শিষ্যা লে ফ্রান্সিস পোলেন দ বেয়র সিয়ে ষোলশ তেস্তরি রোড আসি কহিলে যে আমি যে যে কথা গুড়ি নারী কু যে নারী নরকর দ্বারা যেমনি আমার কহিলে শঙ্করাচার্য সেমতি বিদেশের মধ্যে বিভিন্ন কথা নারী কুহা যায় যে ওমেন দ সে দায় দ ওমেন জেলসি না কোন এমনি সব কহতি তো এই যে প্রকার বিভিন্ন কথা গুড়া কুহা যায় নারী সম্পর্কে সে কেন যে এগুড়িক আম পূর্ব দার্শনিক মানে আমার মুনি ঋষি হুয়ন্তু কিংবা যে প্লুটো হুয়ন্তু বা অন্যান্য সব দার্শনিক মানে যে অ্যারিস্টটল হুয়ন্তু এমানে যে যে ভাবে নারী কু বর্ণনা করে আসছেন সেই দর্শনটা আজ পর্যন্ত রয়েছে সেই সেইটা কু আমি অন্ধ অনুসরণ করছু অন্ধ ভাবিছু বদলাইনু কি আমার ভিতরে নারী কু মানুষ ভাবে দেখিনু বলে এই প্রকার করছু বলে সে কহিলে তেমন কহিলে যে তাকে নারী কু মধ্যে সেইভাবে উপযুক্ত শিক্ষা সুযোগ দিয়া যাও সে নিশ্চিত রূপে পুরুষের সমকক্ষ হয়ে পড়ব। তেমন ফার্স্ট ওয়েভটা হচ্ছে নারী সশক্তিকরণর যুগ নারী কু সশক্ত করা কারণ সে সময় গোটে ধারণা লা যে ভিক্টোরিয়ান পিরিয়ডে যে যদি গোটে স্ত্রী লোক পাঠ পড়ব তাহলে তার জরায়ু নষ্ট হয়ে যাব তার প্রজনন শক্তি কমিযিব তার সেক্স কামনা মরিযিব এইভাবে গোটে ধারণা লা তেমন ভিক্টোরিয়ান পিরিয়ডে যে পাঠ পড়লে কিংবা আধুনিক হলে কিংবা বিজ্ঞানসম্মত কাম কলে নারীর জরায়ু নষ্ট হব যেমিতি রেবতী পাঠ পড়লা বলে তাঙ্ক বংশ মরিগলে সমস্তে সেইভাবে বিশ্বাস লা তো তাকে বিরোধ করে আমার জন বড় প্রথম ওয়েভর ফেমিনিষ্ট সে হচ্ছেন মেরি ওলস্টন হচ্ছেন ক্রাফ্ট মেরি ওলস্টন ক্রাফ্ট সে প্রথমে কি বিরোধ কলে সে কহিলে যে নাই সেভাবে কিছু হুয়ে নি ভিক্টোরিয়া যুগের যে ভিক্টোরিয়ান যুগের যে নারী মানুষের যে অবস্থা কু দেখি তেমন সে পাঠ পড়া সমস্ত আহ্বান দেলে এবং গোটে আন্দোলন বি চলাইলে এবং সেই সময় আমি দেখিবা যে ভোটর অধিকার আদৌ নথিলা নারী মানুষের। প্রথমে ১৮৯৩ রে
ନ୍ୟୁଜିଲାଣ୍ଡ ରେ ସ୍ତ୍ରୀ ଲୋକଙ୍କୁ ଭୋଟ ଦେବାର ଅଧିକାର ମିଳିଲା। ତାପରେ 1912 ରେ ଆମେରିକା ରେ ଗୋଟେ ନ୍ୟୁୟର୍କରେ ଗୋଟେ ହେଲା ସଫ୍ରେଜ ପ୍ୟାରେଡ ବୋଲି ଗୋଟେ ହେଲା, ଯୋଉଠି କି ସେମାନେ ଡିମାଣ୍ଡ କଲେ ଯେ ଆମ ମାନଙ୍କୁ ଅଧିକାର ଦିଆଯାଉ ଭୋଟ ଦେବାର। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଏଇ 2015ରେ ସାଉଦି ଆରବରେ ସ୍ତ୍ରୀ ଲୋକମାନେ ଭୋଟ ପାଇବାର ଅଧିକାର ପାଇଛନ୍ତି, ଭୋଟ ଦେବାର ଅଧିକାର। ତାପରେ 2015ରେ ଆମେ କୋଉଠି ଆସି ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ଲୋକ ରହିବା କଥା ଭାବିଲେଣି, କିନ୍ତୁ ସାଉଦି ଆରବରେ ଏବେ ସ୍ତ୍ରୀ ଲୋକମାନେ 2015ରେ ଭୋଟ ଦେବାର ଅଧିକାର ପାଇଲେ। ତେଣୁ କେତେ ବେଶୀ ଡିସ୍କ୍ରିମିନେସନ ପୁରୁଷ ନାରୀ ଭିତରେ ଥିଲା ଏଇଟା କଳ୍ପନା କରିବାର କଥା। ଏବଂ ଏଇ ଯୋଉ ସବୁ ସାମାଜିକ ଜୀବନ କଥା, ସାହିତ୍ୟରେ କେମିତି ନାରୀବାଦ ଆସିଲା, ବିଦେଶୀ ମାନେ କୁହନ୍ତି ବା ପଶ୍ଚିମୀ ଦେଶମାନେ କୁହନ୍ତି ଯେ ମିଲଟନଙ୍କ ପାରାଡାଇଜ୍ ଲଷ୍ଟ, ପାରାଡାଇଜ୍ ଲଷ୍ଟରେ ପ୍ରଥମେ ନାରୀବାଦର ସ୍ୱର ଆସିଲା। ସେଥିପାଇଁ ସାନ୍ଦ୍ରା ଆଲବର୍ଟ କିମ୍ବା ସୁସାନ ଗ୍ରୋଭର ଦି ଜଣ ଗୋଟେ ଲେଖିଲେ ବହି, ଦ ମ୍ୟାଡ୍ ଓମାନ୍ ଇନ୍ ଦ ଆର୍ଟିକ୍ ବୋଲି ଗୋଟେ ବହି ଲେଖିଲେ। ସେଇଠି ସେ ପ୍ରମାଣିତ କଲେ ଯେ ମିଲଟନଙ୍କ ପାରାଡାଇଜ୍ ଲଷ୍ଟରେ ପ୍ରଥମ ନାରୀବାଦ ଆସିଛି ବୋଲି। ଆମେ ଦେଖିବା ତାହେଲେ ପାରାଡାଇଜ୍ ଲଷ୍ଟ ଅଛି କଣ। ପାରାଡାଇଜ୍ ଲଷ୍ଟ ଗୋଟେ ଯୁଦ୍ଧ, ଓଡ଼ିଶୀ ଇଲିଆଡ୍ ଭଳି ଆଦୌ ଯୁଦ୍ଧ କାବ୍ୟ ନୁହଁ, କିନ୍ତୁ ତଥାପି ସେଥିରେ ଗୋଟେ ଯୁଦ୍ଧର ବର୍ଣ୍ଣନା ଅଛି। ଯୁଦ୍ଧ ବର୍ଣ୍ଣନା କଣ ହେଲା ଯେ ସେ ଯୋଉ ଭଗବାନ ଆଉ ସୈତାନଙ୍କ ଭିତରେ ସବୁବେଳେ ଅନବରତ ଯୁଦ୍ଧ ଚାଲିଲା। ଯେମିତି ଆମର ଅସୁର ଆଉ ଦେବତା ବୋଲି କହୁ, ସେମିତି ଭଗବାନ ଆଉ ସୈତାନ ଭିତରେ ସବୁବେଳେ ଯୁଦ୍ଧ ଚାଲିଲା। ତେଣୁ ଭଗବାନ କଣ କଲେ, ଆଦାମ ଇଭକୁ ତିଆରି କଲେ ଏବଂ କହିଲେ ଗୋଟେ ନିଷିଦ୍ଧ ଫଳ ଅଛି, ନିଷିଦ୍ଧ ଫଳଟା କେବେ ଖାଇବନି। କିନ୍ତୁ ସୈତାନ ସବୁବେଳେ ପ୍ରରୋଚିତ କଲା ଇଭକୁ ଯେ ତୁ ଆଦାମକୁ କହ ସେ ଫଳ ଆଣିଦେବ, ତୁ ଖାଇବୁ। ଏବଂ ସେ ଇଭ ଯାଇକିରି ଆଦାମକୁ କହିଲା ଏବଂ ସେ ଫଳଟି ଖାଇଲେ ଏବଂ ସେମାନେ ତାଙ୍କର ଯୌନ ମିଳନ ହେଲା। ଏବଂ ଏ ପରେ ଯେତେବେଳେ ସେମାନେ ସ୍ୱର୍ଗକୁ ଗଲେ ଏବଂ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଯେ ଆମେ ଭୁଲ କରିଛୁ ଆଉ ଏଭଳି କରିବୁ ନାହିଁ, ତଥାପି ତାଙ୍କୁ ନିକ୍ଷିପ୍ତ କରି ଦିଆଗଲା ପୃଥିବୀକୁ। ଏବଂ ଏଇ ଯୋଉ ହଉଛି ଏଟା ଗୋଟେ କାହାଣୀ ଏଇଟା। ଆଉ ଗୋଟେ ହଉଛି ତାର ତ ଭଗବାନଙ୍କ ଚ୍ୟାଲେଞ୍ଜ ଆଉ ସୈତାନର ଚ୍ୟାଲେଞ୍ଜ ଭିତରେ ଏଇ ଯୋଉ ଟସଲ ହେଲା ଗୋଟେ ଯୁଦ୍ଧ। ଏଠି ଏଇ ଯୋଉ ସୁଶାନ୍ତ ଭଗବାନଙ୍କର କହିବାର କଥା ଯେ ଏଇ ଯୋଉ ପ୍ରକାରେ ସ୍ତ୍ରୀ ଲୋକଟା ପ୍ରରୋଚିତ କଲା ଆଉ ମାଦାମ ଫଳ ଖାଇଲା, ଏଠି ସ୍ତ୍ରୀ ଲୋକର ଭୂମିକା ଟିକେ ପ୍ରଥମ କରି ଦିଆଗଲା। ଏବେ ଦେଖିବା ମିଲଟନ କେବେ ଜନ୍ମ ହେଇଥିଲେ, 1608ରେ। ଆମର ବଳରାମ ଦାସ କେବେ ଜନ୍ମ ହେଇଥିଲେ, 1472ରେ ଜନ୍ମ ହେଇଥିଲେ। କିଏ ତାହେଲେ ବଡ଼? ନିଶ୍ଚିତ ରୂପେ ଆମର ବଳରାମ ଦାସ ବଡ। ଏବଂ ବଳରାମ ଦାସ, ମୁଁ ଏଇଠି ମୋ ବହିରେ ସେନ୍ସିବିଲିଟି ଲେଖିଛି ଯେ ପାରାଡାଇଜ୍ ଲଷ୍ଟର ଯଥେଷ୍ଟ ଆଗରୁ ଲକ୍ଷ୍ମୀ ପୁରାଣ ଲେଖା ସରିଥିଲା। ଲକ୍ଷ୍ମୀ ପୁରାଣଟା କଣ କି, ଅନେକ କହନ୍ତି ବ୍ରତ କଥା, ହଁ ଯେ ମାର୍ଗଶୀର ମାସରେ ବ୍ରତରେ ପଢାଯାଏ, କିନ୍ତୁ ବ୍ରତରେ ତ ବହୁତ କଥା ପଢାଏ, ଯେମିତି ଜମିଦାର ଘର ଥିଲା କିମ୍ବା ରାଜା ଥିଲା, ସେ ପୂଜା କଲାନି, ସେ ସର୍ବସ୍ୱାନ୍ତ ହେଇଗଲା, ତା ଛୁଆ ମରିଗଲେ, ପୁଣି ସେମାନେ ଗଲେ ବ୍ରତ କଲା ରାଣୀ କୋଉଠି ଗୋଟେ, ତାପରେ ସବୁ ରାଜା ଫେରି ପାଇଲେ, କୁମାର ମାନଙ୍କୁ ଫେରି ପାଇଲେ, ସବୁ କିଛି ହେଇଗଲା। ଏଇଭଳି ଆମେ ପଢିଛେ ବ୍ରତ କଥାରେ, କିନ୍ତୁ ଆମେ ଦେଖିବା ଯୋଉ ଆମର ଏଇ ଲକ୍ଷ୍ମୀ ପୁରାଣ ବ୍ରତ କଥାରେ ସେଠି ଲକ୍ଷ୍ମୀ କହୁଛନ୍ତି ଯେ ମୁଁ ଟିକେ ଗଲି ଭାରି ଅସ୍ପୃଶ୍ୟ ଘରକୁ ବୋଲି ତମେ ମତେ କହୁଛ ଯେ ମୁଁ ମନ୍ଦିର ଭିତରେ ପ୍ରବେଶ କରିବି ନାହିଁ। ତମେ କହୁଛ ଯେ ତା ଅର୍ଥ ମୁଁ ମୋର ମୋର ସ୍ୱାଧୀନତା ନାହିଁ ମୋ ଭକ୍ତ ପାଖକୁ ଯିବାର, ଏବଂ ମୁଁ ଯଦି ଏବେ ବାପ ଘରକୁ ଯିବି ତମେ ଯାଇକିରି ମତେ ପୁଣି ନେଇ ଆସିବ, ମୋ ବାପାଙ୍କୁ କହିବ, ପୁଣି ସେ ମତେ ଛାଡ଼ିଦେବେ। ତେଣୁ ସେ କଣ କଲେ, ସେ କହିଲେ ମୁଁ ଗୋଟେ ନିଜେ ଘର ବନେଇବି, ଏବଂ ତମେ ଗହଣା ପତ୍ର ନିଅ, ତମେ ଆଉ ଯାହାକୁ ଭାବ ତାକୁ ଦେବ। ସେ କୋଉଠି ଲୋଭ କରିକି ନେଇ ଯାଇନାହାନ୍ତି ଗହଣା ପତ୍ର, ସେ କହିଛନ୍ତି ନା ମୁଁ ମୋର ସେପାରେଟ୍ ରହିବି, ଇଣ୍ଡିପେଣ୍ଡେଣ୍ଟ ରହିବି, ଏବଂ ରହିଛନ୍ତି ବି, ଏବଂ ନିଜ ସ୍ୱାମୀକୁ ଏବଂ ଦେଢ଼ଶୁରକୁ 12 ବର୍ଷ କାଳ କଷ୍ଟ ବି ସେମାନେ ପାଇଛନ୍ତି। ୟାଠୁ ବଢିଆ କାବ୍ୟ ବୋଧେ ଆଉ ପୃଥିବୀରେ କିଛି ନାହିଁ। ଆମେ ଯଦି ଦେଖିବା ପାରାଡାଇଜ୍ ଲଷ୍ଟ ଆଉ ଲକ୍ଷ୍ମୀ ପୁରାଣ, ତାହେଲେ ଲକ୍ଷ୍ମୀ ପୁରାଣରେ ଆମେ ନାରୀବାଦ ବା ଫେମିନିଷ୍ଟ ସ୍ୱରଟା ପ୍ରଥମେ ପାଇଲେ। ମୋର ସେଠି ଅବଶ୍ୟ କିଛି ଡୁ ଆଣ୍ଡ ଡୋଣ୍ଟସ୍ ଅଛି ଯେ ନାରୀ ତେଲ ଲଗେଇବନି, ନାରୀ ନଖରେ ଗାର ଟାଣିବନି, ନାରୀ ଅମୁକ କରିବନି, ନାରୀ ସମୁକ କରିବନି, ପୁରୁଷ ବି କରିବନି ଲେଖା ହେଇଛି। କିଛି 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 ଷ୍ଟାଞ୍ଜା ଅଛି ଯୋଉଟା କି ପୁରୁଷ ବି କରିବ ନାହିଁ, କିନ୍ତୁ ନାରୀ ପାଇଁ କିଛି କୁହାହେଇଛି। ତଥାପି ଏ କାବ୍ୟକୁ ଯଦି ଆମେ ସ୍ଥିର ପଢିବା, ତ ବଳରାମ ଦାସଙ୍କର ଏଇଟା ଗୋଟେ ଏମିତି କାବ୍ୟ ଯୋଉଠି କି
ଆମେ ଦେଖିବା ଯେ ଶୂଦ୍ର ମାନଙ୍କ ପ୍ରତି ବା ଅସ୍ପୃଶ୍ୟତା ପ୍ରତି ଏବଂ ନାରୀବାଦ ଯୋଡ଼େ ସ୍ୱର ସେ ଉତ୍ତୋଳନ କରିଛନ୍ତି। ଏବଂ ଏଇଠି ମୁଁ ମୋ ଜାଣିବାରେ ପାରାଡାଇଜ୍ ଲଷ୍ଟ ବହୁତ ଆଗରୁ ଲେଖା ହେଇଥିଲା, ତେଣୁ ଭାରତରେ ହିଁ ନାରୀବାଦର ଉନ୍ମେଷ ବୋଲି ମୁଁ ଭାବେ। ଏବେ ଆମେ ଯିବା ସେଇଠିକୁ ସେକେଣ୍ଡ ୱେ, ଯୋଉଟା ପ୍ରକୃତ ନାରୀବାଦ ବୋଲି ବିଶ୍ୱରେ ଜଣା, ବା ଆମେ ସମସ୍ତେ ଜାଣୁ ଯେ ବିଶ୍ୱରେ ସିମୋନ ଡି ବେଭରଙ୍କୁ ନାରୀବାଦୀ ଭାବରେ ସେ ଯେତିକି ଖ୍ୟାତି ପାଇଛନ୍ତି ବା ଯେତିକି ଭାବରେ ପ୍ରଭାବିତ କରି ରଖିଛନ୍ତି ସମଗ୍ର ବିଶ୍ୱକୁ, ସେତିକି ଆଉ କେହି କରିନାହାନ୍ତି। ସିମୋନ ଡି ବେଭର ଥିଲେ ସେକେଣ୍ଡ ୱେଭ ଫେମିନିଜିମର, ସେ ହେଉଛନ୍ତି ମୁଖ୍ୟ ପୁରୋଧା ବା ମୁଖ୍ୟ ମହିଳା। ତାଙ୍କର ଯୋଉ ବହିଟି ବାହାରିଥିଲା ଫ୍ରେଞ୍ଚରେ, ସେଠି 1942ରେ ବାହାରିଥିଲା, କିନ୍ତୁ ଯେତେବେଳେ ଆସୁଛି ଇଂରାଜୀ ହେଇକିରି ଆମେରିକାକୁ ସେତେବେଳକୁ 1953 ହେଇଯାଉଛି। ଅର୍ଥାତ୍ ଇଂରାଜୀରେ ଆସିଲା ବେଳକୁ ତାର ପାଖାପାଖି 10 ବର୍ଷ ପରେ ଇଂରାଜୀରେ ହଉଛି, ଏବଂ ଇଂରାଜୀରେ ହେଲା ପରେ ସମସ୍ତେ ତାକୁ ପଢିବାର ସୁଯୋଗ ପାଉଛନ୍ତି। ମୁଁ ମଧ୍ୟ ମାନେ ଯେ ସିମୋନ ଯେଭଳି ଭାବରେ ଏଇ ଯୋଉ ନାରୀବାଦର ବିକାଶ କରିଛନ୍ତି, ବୋଧେ ଆଉ କେହି ତା ପରବର୍ତ୍ତୀ କରିବି ନାହାନ୍ତି। ନାରୀକୁ ସେ ତାର ମନସ୍ତାତ୍ତ୍ୱିକ, ତାର ଶାରୀରିକ, ତାର ସାମାଜିକ ସବୁ ଗ୍ରାଉଣ୍ଡରୁ ଦେଖିଛନ୍ତି ସେ ନାରୀକୁ। ତା ମନସ୍ତାତ୍ତ୍ୱିକ କେମିତି, ଧର ପ୍ୟୁବର୍ଟି ପାଇଲା ବେଳେ ବା ଋତୁମତୀ ହେଲା ବେଳେ ପ୍ରଥମ କରି ତା ମାନସିକ କଣ ପରିବର୍ତ୍ତନ ହୁଏ, ମେନୋପଜ୍ ବେଳେ ତାର କଣ ପରିବର୍ତ୍ତନ ହୁଏ, ଗୋଟେ ଗର୍ଭବତୀ ନାରୀର କଣ ପରିବର୍ତ୍ତନ ହୁଏ, ନାରୀ ସବୁବେଳେ ନିଜକୁ କେମିତି ହ୍ୱାଇଟ୍ ୱାସ୍ କରେ ଯେ ମୁଁ ଗୋଟେ ଭଲ ଝିଅ, ଏଇଭଳି ନାରୀର ବିଭିନ୍ନ କଥାକୁ ତାର ଶାରୀରିକ ପରିବର୍ତ୍ତନ ସହିତ ତାର ମାନସିକ ପରିବର୍ତ୍ତନର କଥା ଏବଂ ସାମାଜିକ ସ୍ଥିତି କଥା କହିଛନ୍ତି। କିନ୍ତୁ ସେ ଆଉ ଗୋଟେ ବଡ କଥା କହିଛନ୍ତି, ସେ ହେଉଛି ଅଦର ଥିଓରି। ଅଦର ଥିଓରିଟି ହେଉଛି ଯେ ସିଏ ଥିଲେ, ସିଏ ଲିଭ୍ ଇନ୍ ରିଲେସନରେ ଥିଲେ ସାର୍ତ୍ରେଙ୍କୁ, ସେ ବାହା ହେଇନଥିଲେ କିନ୍ତୁ ସାର୍ତ୍ରେଙ୍କ ସହିତ ସେ ଏକାଠି ରହୁଥିଲେ। ଜ୍ୟାମ୍ପଲ ସାର୍ତ୍ରେ ସ୍ଥିତିବାଦୀ ଲେଖକ ଓ ଦାର୍ଶନିକ, ଏବଂ ସାର୍ତ୍ରେ ଥିଲେ କମ୍ୟୁନିଷ୍ଟ, ଏବଂ ହେଗେଲ ଏବଂ କାର୍ଲମାର୍କ୍ସଙ୍କ ଦ୍ୱାରା ବହୁତ, କାଣ୍ଟ ଏମାନଙ୍କ ଦ୍ୱାରା ବହୁତ ପ୍ରଭାବିତ। ତେଣୁ ତାଙ୍କ ଭିତରେ ଗୋଟେ ଯୋଉ, ଯେହେତୁ ଏତେ ଇଣ୍ଟେଲେକ୍ଚୁଆଲଙ୍କ ସହିତ ସିମୋନ ଡି ବେଭର୍ ରହିଲେ, ସିଏ ମଧ୍ୟ ହେଗେଲିଆନ ଥିଓରି ଦ୍ୱାରା ପ୍ରଭାବିତ ଥିଲେ। ଏବଂ ହେଗେଲ କହୁଥିଲେ ଯେ ଧନୀ ମାନେ ଗରିବ ମାନଙ୍କୁ ଅଦର କରି ରଖିଛନ୍ତି, ଯେତେ ଧନୀ ଗରିବ ମାନଙ୍କୁ ସେମାନେ ତାଙ୍କ ଭଳି ମଣିଷ ବୋଲି ଭାବନ୍ତି ନାହିଁ, ଦେ ଆର୍ ଅଦର, ସେମାନେ ଆମ ଭଳିଆ ନୁହନ୍ତି, ଏଇଭଳି ଭାବୁଥିଲେ। ସିମୋନ ଡି ବେଭର୍ କହିଲେ ଠିକ ସେଇଭଳି ପୁରୁଷ ମାନେ ସ୍ତ୍ରୀ ଲୋକଙ୍କୁ ଅଦର କରି ରଖିଛନ୍ତି, ସେମାନେ ତାଙ୍କ ଗ୍ରୁପରେ ଆମକୁ ସାମିଲ କରନ୍ତି ନାହିଁ। ଅର୍ଥାତ୍ ଯେମିତି ହେଗେଲ କହିଲେ ଧନୀ ମାନେ ଗରିବ ମାନଙ୍କୁ ଅଦର କରି ରଖିଛନ୍ତି, ମାନେ ସେମାନେ ଭାବନ୍ତିନି ଇଏ ଆମ ସାଙ୍ଗରେ ଏକାଠି ଚେୟାରରେ ବସିଲା ଭଳି ଲୋକ, ଆମ ସାଙ୍ଗରେ ବସିକି ବରାବରି କରିବା ଭଳିଆ ଲୋକ ଭାବନ୍ତି ନାହିଁ। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ସିମୋନ ଡି ବେଭର୍ କହିଲେ ଯେ ନାରୀମାନଙ୍କୁ ପୁରୁଷମାନେ ଅଦର କରି ରଖିଛନ୍ତି। ଏବଂ ତାପରେ ସେ ଆଉ ଗୋଟେ କଥା କହିଲେ, ଗୋଟେ ଆରୋପିତ ଆଦର୍ଶ ଆମକୁ ଦିଆହେଲା, ସେଟାକୁ ସେ କହିଛନ୍ତି ଦି ନାର୍ସିଷ୍ଟ, ଦି ଓମେନ୍ ଇନ୍ ଲଭ୍ ଏଣ୍ଡ ଦ ମିଷ୍ଟି, ଏଇ ତିନିଟା। ଯେ କୁମାରୀ ଝିଅଟା ସବୁବେଳେ ଚାହେଁ, ସେ ଯାହା କରୁନା କାହିଁକି ସେ ସବୁବେଳେ ଚାହେଁ ଯେ ସିଏ ଭଲ ଝିଅ ଦେଖେଇବାକୁ ଚାହିଁବ, ତେଣୁ ଯଦି କିଛି କାମ କରେ ମନଟାକୁ ହ୍ୱାଇଟ୍ ୱାସ୍ କରିଦିଏ, ଯେମିତି ଆମେ ଘରେ କିଛି ଦାଗ ଲାଗିଲେ ହ୍ୱାଇଟ୍ ୱାସ୍ କରିଦେଉ, ସେ ମନଟାକୁ ହ୍ୱାଇଟ୍ ୱାସ୍ କରିଦେଇଥାଏ। ତ ସିଏ ସେଇଟା ଏଇଠି କହିଲେ ଯେ ସ୍ତ୍ରୀ ଲୋକଟି, କୁମାରୀ ଝିଅଟି ସବୁବେଳେ ସ୍ୱପ୍ନ ଦେଖୁଥାଏ, ମୁଁ ଏମିତି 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 ଝିଅକୁ ବାହା ହେବି, ଇଏ କରିବି, ଏବଂ ତାକୁ ଘରେ ମଧ୍ୟ ସ୍ୱପ୍ନ ଦେଖାଯାଏ। ତାପରେ ଆମେ ଦେଖିବା ଯେ ସିଏ, ତାକୁ କୁହାଯାଏ ତୁ ଭଲ ମା, ଭଲ ଝିଅ ହ, ଭଲ ମା ହବୁ, ଏବଂ ତୋ ଦେଶ ପାଇଁ ତୋର, ତୁ ଭଲ ବୀର ସନ୍ତାନ ଜନ୍ମ ଦେଇ ଦେଶ ପାଇଁ ମଧ୍ୟ ତୋର ସେବା ଅଛି। ତେଣୁ ଏଇଟା ହଉଛି କୁମାରୀ ମାତୃତ୍ୱ ଆଉ ମାତୃଭୂମି ପ୍ରତି ଓବ୍ଲିଗେସନ। ତେଣୁ ଘରର ମୂଳ ସେ ହଉ, ତାକୁ ସୂତ୍ରଧର କୁହାଯାଏ, ସେ ଗୋଟେ ଫୁଲରେ ଗୁନ୍ଥି, ଫୁଲ ଯେମିତି ସୂତାରେ ଆମେ ଗୁନ୍ଥୁ, ସେ ପରିବାରକୁ ଗୁନ୍ଥିବ, ତେଣୁ ତା ଭିତରେ ପ୍ୟୁରିଟି ରହିବା ଉଚିତ, ତା ଭିତରେ କୌଣସି ନିଜସ୍ୱ ଇଚ୍ଛା ରହିବା କଥା ନୁହଁ, ତାକୁ ସହନଶୀଳ ହବା ଉଚିତ, ଇତ୍ୟାଦି ଇତ୍ୟାଦି ଆରୋପିତ ଆଦର୍ଶ। ମାନେ ସେ ମଣିଷ ନୁହଁ, ସେ ଆଦର ଯଦି କେହି କିଛି ସ୍ୱର ଉତ୍ତୋଳନ କଲା,
सी हम दानवी आहीगला सी हम देवी देवी आ दानवी आम कल्पना कले नारी को मानवी कड़े उभान हो गला अदृश्य हो गला यही प्रकार से कथा गुड़ा कहले श्रीमंद जो ये कथा से कहले से मध्य कहले बह गए बंधन बह कले आम को छुआटी हम छुआटर दायित्व नवाक पड़ो तेणु बह को से विरोध करते परिवार को विरोध करते परिवार को तो से प्रथम कही ना से कहते बह करवा उचित नुहे एवं सतान मातृत्व को से विरोध करते जोटे जिन से विरोध करते गोटे हूँ आ गोटे से कही बड़ कथा ये तो गला जे मातृत्व को विरोध करते बाहा को विरोध करते आ गोटे अदर थिरी कहले जो पुरुष मैंने नारी मान को अदर अन्न बोली भावुं आम भाया मनीष भावुना से कहले आ गोटे कहले गोटे आदर्श अच्छी जो आदर्श गुडाक मानने वर्ष वर्ष धरी नारी उपरे कहि नारी सर्वंश नारी कम खाइब नारी आडजस्ट करिब आम घर मानक कहुए तु शाशु घर को जीवु केमती कौन चलू एवं सीना आडजस्ट कर शिखले हम ये जो जिनस गुडा हूँ आदर्श मान पूरा चापी देला आदर्श से गुड़ा कथा से कही श्रीमंद देवर यो सब एत गुड कथा कहला पर आ गोटे कथा बड़ कथा कहते हैं इम्पोर्टाट लाइन से कही कही नारी ही जन्म निए समाज जन को नारी परिणत करे अर्थात छुआटे जन्म होगा बड़े से नारी है जन्म नौनी समाज ताकू नारी परिणत कर आम देखा गोटे लंगला पिला पुअटे जाऊे कई कह पैंटा पिंधि दे कि गोटे लंगला झीटे गला आमको उड़ा लगुच तेणु यो भितर तू ए संध्या पूर्व आसबू तु एक खाइबु तु एमती चलू एमती जस्टर देखेबू कि तोर कथा कह तोर चलवा तोर चलनी सबकि गोटे पर लोड़ा बोली मानते रेस्ट्रिक्शन कटक थाए स्त्री लोक जो से कहते जो कटक समाज दौर से नारी में परिणत कर जदि कटक न था पुरुष टे जमी बढ़ जो सी भी सेमती बढ़ी था तेल नारी हवा पुरुष हार प्रश्न भी आसी ना तेणु कहते स्त्री लोकटे स्त्री लोक ही जन्म हुए पुरुष मानक आम समाज नारी में परिणत कै अर्थात ए झी पाटा तू कौन सन्धार बाहर चु ए झी पाटा तत किए कहला बड़ बड़ पाटी कथ कह झी पाटा कहीं हे हे हसुचु झी पाटा तत घर कौन रही उचित यही जो समाज झी पाटा तू एमती करुचु कही कही झी पाटे परिणत कर सी जो कथाटा कहले परवर्ती समय आम नृतत्वविद मैने आमर जो एंथ्रोपोलोजिस्ट मैंने गोटे बेदर गार भाई रखिला आज पर्यंत से मैंने कहते कौटे स्त्री कहीं जन्म हुए पुह आ झीले आम समाज क्या पुह कही दौर क्या झील कही दौर मुझे अदर थिरी को मो बही अपोज करोध करोध करने मोर बही बहुत विख्यात है कहीं मुझे जे से जो मुझे विरोध कली अदर थिरी को सी मुझे लिखी थी जे गोटे स्त्री लोक मु कहीं लाजे जाऊँ मत किए कि कहने मुझे लाजे जाऊँ कि मत गोटे किए गोटे पछर आसुची कि मत धमधम शुभुची मत डर लगुच एटा मोर इनबर्न यहाँ मत कहनी लाजे जावा डर युवा मत कहनी इनबर्न हूँ जो बैश जोड़ा क्रोमोजोम पुरुष थाए स्त्री लोकर तेईस जोड़ा क्रोमोजोम अच्छी तेनाली जन्म रु से नारी नुह समाज क्या नारी करें समाज कह गोटा को माइचिया करदे पार्बानी जोटा को अंडरी चंडी करदे पार्बानी जदि एक्टिविटीज किसी नेणु यही जो कथा जो कहे समाज विरोध करी अदर थिरी को मो सेंसिबल सेंसुआलिटी प्रबंध भितर जहाँ कि बहुत वितर्क होता सेकेंड वेव रे फेमिनिस्ट सोनिया बोली मो सहित बहुत आर्गुमेंट करते से बही जी पढ़ से देख एनिवे एवं जीवा जे जो कथा आम श्रीमंद गोबर केतेटी कथा कहले जो चारोटी कथा कहले जे कई नारी हुई जन्म हुए समाज करे से कहले आरोपित आदर्श आम को दिखाई तापर कहले अदर थिरी तापर कहले मातृत्व आवाह कर कथा सब कहले एवं देखिए परवर्ती 1963 रे गोटे बही बाहर ता ना हूँ बेटी फ्रीडन राइटर हूँ अमेरिकन राइटर से जन दार्शनिक भी सी से कहले फेमिनाइन मिस्टिक बहटा ना हूँ फेमिनाइन मिस्टिक सी कहले नारी को परिवार को उल्लंघन करने पड़ो
ଯୋଉ ପରିବାର ପାଇଁ ନାରୀଟା ବନ୍ଦୀ ହେଇକି ରହୁଛି, ଦାସୀ ହେଇକି ରହୁଛି, ଘର କାମ କରୁଛି, ଛୁଆକୁ ଖାଇବାକୁ ଦଉଛି, ସ୍ୱାମୀର ସେବା କରୁଛି, ତେଣୁ ପରିବାର ଜିନିଷଟାକୁ ଉଲ୍ଲଙ୍ଘନ କରାଯାଉ, ପରିବାର ଇନଷ୍ଟିଚ୍ୟୁସନଟାକୁ ଉଠେଇ ଦିଆଯାଉ। ପରିବାରରେ କାହିଁକି ନାରୀଟା ସବୁବେଳେ କାମ କରିବ? ତେଣୁ ପରିବାର ଶବ୍ଦକୁ ବା ସଂସ୍ଥାକୁ ଉଠେଇ ଦିଆଯାଉ ବୋଲି କହିଲେ 1963ରେ। କିନ୍ତୁ ପୁଣି ସେ କହିଲେ ଯେ ଯେ ନାରୀକୁ ପଣ୍ୟ କରୁଛି, ବାହା କରେଇ ଦେଲାଠୁ ସେ ପଣ୍ୟ ହଉଛି, ଅର୍ଥାତ୍ ଜଣକୁ ବାହା କରେଇ ଦଉଛ, ତାକୁ ତୁ ଲାଇସେନ୍ସ ହୋଲ୍ଡର, ତା ସହିତ ତୁ ରହିବୁ, ଅର୍ଥାତ୍ ତୁ ତାର ସବୁ ସେବାଠୁ ତାର ସେକ୍ସର ଯାହା କାମନା ପରିପୂର୍ତ୍ତି ସବୁ ତୁ କରିବୁ, ତେଣୁ ସେ ପଣ୍ୟ ହେଇଯାଉଛି। ତେଣୁ ସେ ବେଟି ଫ୍ରିଡେନ୍ ତାଙ୍କ ଫେମିନାଇନ୍ ମିଷ୍ଟିକ୍ ବହିରେ ଏଇ ଦୁଇଟା କଥା କହିଲେ, ପରିବାରକୁ ଭାଙ୍ଗି ଦିଆଯାଉ। ପରିବାର ଥିବାଠୁ ସିନା ଝାଡୁ କରିବାକୁ ପଡିବ, ପରିବାର ଥିଲେ ସିନା ପୁଅକୁ ପ୍ୟାଣ୍ଟ ପିନ୍ଧେଇବାକୁ ପଡିବ, ପରିବାର ଥିଲେ ସିନା ସ୍କୁଲକୁ ପଠେଇବାକୁ ପଡିବ, ପରିବାର ଥିଲେ ସିନା ଗରମ ଗରମ ରୁଟି କରିବାକୁ ପଡିବ। ଯଦି ଆମେ ଏକାଠି ରହିବା ଆଉ ଆମର କିଛି ନାହିଁ, ମୁଁ ମୋର ତୁ ତୋର ଯେମିତି ଯେମିତି ରହୁଛେ ରହେ, ତାହେଲେ ପରେ ସେ କହିଲେ। କିନ୍ତୁ ପୁଣି ସେକେଣ୍ଡ ଷ୍ଟେଜ୍ ବୋଲି ଗୋଟେ ବହି ଲେଖିଲେ 1981ରେ ବେଟି ଫ୍ରିଡାନ, ସେ ହେଉଛନ୍ତି ଆମେରିକାନ ଥିଙ୍କର ବା ଫିଲୋସଫର। ସେ କହିଲେ ନାଇଁ ନାଇଁ ପାଠକ ମାନେ ମୋ କଥା ଭଲ କରି ବୁଝିପାରିନାହାନ୍ତି, ମୋ ରିଡର ମାନେ କିଛି ବୁଝିପାରିନାହାନ୍ତି, ମୋ ଫ୍ୟାମିଲି ଉଠେଇଦେବା କଥା କହିନି, ପରିବାରକୁ ଉଠେଇବା କଥା କହିନି, ପରିବାର ଗୋଟେ ପରିବାର ନ କରିକି ତାକୁ କୁହାଯାଉ ମାନବିକ ସଂସ୍ଥା। ପରିବାରଟା ଆଉ କଣ କି, ଗୋଟେ ତ ମାନବିକତା, ଭାଇ ଭଉଣୀ କି ବାପା ବା ଝିଅକୁ କି ପୁଅକୁ ଭଲ ପାଇବା ତ ଏଇଟା। କିନ୍ତୁ ସେ ସେଟାକୁ ପୁଣି ନିଜେ ହିଁ ମାନିଛନ୍ତି, 63ରେ କହିଲେ ଯେ ପରିବାର ଉଠେଇ ଦିଅ, 81ରେ କହୁଛନ୍ତି ନାଇଁ ପରିବାର ଉଠେଇ ଦିଆଯାଉ, ପାଠକୁ ମୋତେ ଭଲ କରି ବୁଝିନାହାନ୍ତି, ପରିବାର ଉଠେଇ ଦିଆଯାଉ, ଗୋଟେ କରି ଦିଆଯାଉ ଯେ ସେଇଟା ଗୋଟେ ମାନବିକ ସଂସ୍ଥା ତାକୁ କୁହାଯାଉ। ଅର୍ଥାତ୍ ମୁଁ ଗୋଟେ ଆମେ ମୁଁ ଆସିଲି ଅଫିସରୁ, ମୁଁ ଘରକୁ ଖାଇଦେଲି, ତାପରେ ହେଠୁ ମୁଁ ମୋର ଚାଲିଲି ଗୋଟେ ସଂସ୍ଥା ଆଉ, ତାପରେ ମୁଁ ମୋର ନେଇକିରି ଲ୍ୟାପଟପ୍ ଧରୁ କିମ୍ବା ମୋବାଇଲ ଧରି ଖେଳିଲି, ମୋ ସ୍ୱାମୀ ଆସିଲେ ସେ ଘରେ ବସି ଖାଇଦେଲେ, ତାପରେ ସେ ତାର ଗଲେ, ମୋ ପୁଅ ଆସିଲା ଖାଇଲା, ମୋ ଝିଅ ଆସିଲା ଖାଇଲା ଗଲା, ଏଭଳି କଣ କଣ ପରିବାରରେ ତାର ତ ଇମୋସନାଲ ବଣ୍ଡିଂଟା ନ ରହୁ ସେ କହିଲେ। ତାପରେ ଆଉ ଜଣେ ଆସିଲେ ଜର୍ମାନ ଗ୍ରିଡ୍ ବୋଲି, ଜର୍ମାନ ଗ୍ରିଡ୍ ର ଆଉ ଗୋଟେ କଥା କହିଲେ, ସେ କହିଲେ ଯେ ଏଇ ଯୋଉ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବହୁତ ବଡ କଥା କହିଲେ, କହିଲେ ସେ ଶକ୍ତ ଭାବରେ ଆଗେ ମାନେ ଇଏ କଲେ ଆନ୍ଦୋଳନ କରିକି ଯେ ନାଇଁ ନ ହଉ ମାନେ ଇଏ ବାହାଘର ନ ହଉ, ଝିଅ ମାନେ ବାହା ହେଇଗଲା ମାନେ ତାଙ୍କ ଜୀବନ ଗୋଟେ ଝିଅର ମୃତ୍ୟୁ ବୋଲି ଜାଣ, ସେ ପ୍ରକାର କଥା କହିଲେ। ଏବଂ ସେ କହିଲେ ଯେ ଯୋଉ ପ୍ରତିଯୋଗିତା ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଗୁଡା ହଉଛି, ଏଇଟା ହଉଛି ନାରୀକୁ ଏକ୍ସପ୍ଲୋଇଟେସନ ଶୋଷଣ। ଏବଂ ସେ କହିଲେ ଯେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଫଳରେ କଣ ହଉଛି, ନାରୀର ତାକୁ ସେ ସ୍ଲିମ୍ ହବାକୁ ପଡୁଛି, ତାକୁ ସେଥିପାଇଁ ବହୁତ ତା ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ ହେଇପଡୁଛି, ତେଣୁ ସେ ପୁରା ବିରୋଧ କଲେ ଆମର ସୌନ୍ଦର୍ଯ୍ୟ ପ୍ରତିଯୋଗିତାକୁ। ଏବଂ ବିବାହକୁ ମଧ୍ୟ କହିଲେ ନା, ନାରୀରେ ବିବାହ ମାନେ ତାର ମୃତ୍ୟୁ, ତାର ଆଉ କୌଣସି ୱିଲିଂ ୱିଲିଂ ମାନେ ଇଚ୍ଛା ଶକ୍ତି ରହିବନି, ୱିଲିଂ ଅନୱିଲିଂ ର ପ୍ରଶ୍ନ ରହିବନି, ତା ଇଚ୍ଛା ଶକ୍ତିକୁ କେହି ସମ୍ମାନ ଦେବେନି, ଇତ୍ୟାଦି ଇତ୍ୟାଦି କଥା ଜର୍ମାନ ଗ୍ରିଲ, ୟାଙ୍କ ନାଁ ହଉଛି ଜର୍ମାନ ଗ୍ରିଲ। ତାପରେ 1991ରେ ଜଣେ ଆସିଲେ, ସେ ହଉଛନ୍ତି ନାଓମି ଉଲ, ନାଓମି ଉଲ ସିଏ ତାଙ୍କର ଗୋଟେ ଥିଲା ବିୟୁଟି ମିଥ ବୋଲି ଗୋଟେ ବହି ଥିଲା, ଏବଂ ବିୟୁଟି ମିଥ ବହିରେ ସେ କହିଲେ ଯେତେ ସବୁ ବିଜ୍ଞାପନ ହଁ ଆମେ ଦେଖୁଛେ, ଆମେ ଯୋଉ ଯେତେକ ସବୁ ଦେଖୁଛେ, ଧର ବ୍ଲେଡ୍ ର ବିଜ୍ଞାପନଟା ମୁଁ ନଉଛି ଉଦାହରଣରେ, ଯେ ବ୍ଲେଡ୍ ରେ ଦାଢି କାଟିବ ପୁରୁଷଟା, ସ୍ତ୍ରୀ ଲୋକ କାଟେ କି ଦାଢି, କିନ୍ତୁ ଏଠି ଗାଲଟାକୁ ଆସିକି ଘଷିଦବ, ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟା ଆସି ଗାଲଟା ଘଷି ଦଉଛି, ତେଣୁ ତାକୁ ବିଜ୍ଞାପନରେ ୟୁଜ୍ କରାହଉଛି ସ୍ତ୍ରୀ ଲୋକକୁ। କିମ୍ବା ବିଭିନ୍ନ ଆମେ ଯେତେ ବିଜ୍ଞାପନ ହଉଛି ସ୍ତ୍ରୀ ଲୋକମାନଙ୍କୁ ବ୍ୟବହାର କରାଯାଏ, ସ୍ୱଳ୍ପ ବସ୍ତ୍ର କୋଉଠି ପିନ୍ଧା ହଉଛି, କୋଉଠି ଆଟ୍ରାକ୍ଟିଭ ବସ୍ତ୍ର ପିନ୍ଧା ହଉଛି, କିନ୍ତୁ ସ୍ତ୍ରୀ ଲୋକକୁ ବ୍ୟବହାର କରାହଉଛି। ସେ କହିଲେ ଏଟା ପୁଞ୍ଜିବାଦୀ ସଂସ୍କୃତିର ବା ପୁଞ୍ଜିବାଦୀ ଦୁନିଆର ଏଇଟା ଗୋଟେ ଚକ୍ରାନ୍ତ, ତେଣୁ ନାରୀକୁ ବିଜ୍ଞାପନରେ ଆସିବା ଉଚିତ ନୁହଁ, ଏବଂ ନାରୀ ଯୋଉ ଆସୁଛି ଏଟା ହଉଛି ପୁରୁଷ ତାନ୍ତ୍ରିକ ସମାଜର ଗୋଟେ ଚକ୍ରାନ୍ତ ବୋଲି କହିଲେ। ପୁରୁଷ ତାନ୍ତ୍ରିକ କଣ, ପୁରୁଷ ତାନ୍ତ୍ରିକ କହିଲେ ଖାଲି ପୁରୁଷ ନୁହଁ, ଆମର ସେଇଟା ଗୋଟେ ବି କନସେପ୍ଟ ବହୁତ ଭୁଲ ଥାଏ, ପୁରୁଷ ତାନ୍ତ୍ରିକ ସମାଜ କହିଲେ ଖାଲି ପୁରୁଷ ଆସନ୍ତିନି, ସୋ କଲ୍ଡ ସ୍ତ୍ରୀ ଲୋକ ବି ଅଛନ୍ତି, ଯୋଉମାନେ ବିଶ୍ୱାସ କରନ୍ତି ଯେ ଝିଅମାନେ କମ୍ ଖାଇବା ଉଚିତ, ଝିଅମାନେ କଷ୍ଟ ମଷ୍ଟ ଚଳିବା ଉଚିତ, ଝିଅମାନଙ୍କର ଇଚ୍ଛା ନ ରହିବା ଉଚିତ, ସେ ବହୁତ ସ୍ତ୍ରୀ ଲୋକ କରନ୍ତି, ଶାଶୁ ମାନେ ବହୁତ ବୋହୂକୁ ଏ ପ୍ରକାର କୁହନ୍ତି ଯେ ତୁ ଏମିତି ଚଳୁଛୁ, ସେମିତି ଖାଉଛୁ, ଏମିତି ପିନ୍ଧୁଛୁ, ଏମିତି କଥା କହୁଛୁ, ସେମାନେ ବି ପୁରୁଷତାନ୍ତ୍ରିକ ସମାଜ ଭିତରେ
ଆସନ୍ତି। ତେଣୁ ଏଇ ଯେ ପୁରୁଷତାନ୍ତ୍ରିକ ସମାଜ କହିଲେ କେବଳ ଆମେ ପୁରୁଷକୁ ବୁଝିବାନି, ପୁରୁଷ ସାଙ୍ଗେ ନାରୀକୁ ମଧ୍ୟ ବୁଝିବା, ଏବଂ ଯୋଉମାନେ ଏଇ ପ୍ରକାର ପାରମ୍ପରିକ ବା ପୁରୁଣା କାଳିଆ ମନୋବୃତ୍ତିକୁ ନେଇକି ରହୁଥାନ୍ତି ସେଇମାନଙ୍କ ସମ୍ପର୍କରେ ଏଇଟା ସେ କହିଛନ୍ତି। ତାପରେ ଆଉ ଜଣେ ଆସିଲେ, ତମର ତାଙ୍କ ନାଁ ହଉଛି ଏରିଏଲ ଲେଭି। ଏରିଏଲ ଲେଭିଙ୍କର ଗୋଟେ ଥିଲା ଫିମେଲ ସୁନିଷ୍ଟ ପିକ୍ ଓମେନ୍ ଆଣ୍ଡ ରନ୍ସ କଲଚର, ଏ ବହିଟା ଏଇଟା ଲମ୍ବା ନାଁ, ଏରିଏଲ ଲିଭ୍ଙ୍କର ସେ ବହି। ସେଟା କହୁଛନ୍ତି ଫିମେଲ ଫିମେଲ ଚୋବନିଷ୍ଟ ପିକ୍ ଓମେନ୍ ଆଣ୍ଡ ରନ୍ସ କଲଚର 2005ରେ ଏଇ ବହିଟି ସେ ପ୍ରକାଶ କରେଇଲେ। ଏବଂ ସେ କହିଲେ ଦି ଧରଣର ନାରୀବାଦୀ ଅଛନ୍ତି ଆମ ପୃଥିବୀରେ, ଗୋଟେ ହଉଛନ୍ତି ଲିପଷ୍ଟିକ୍ ନାରୀବାଦୀ, ଆଉ ଗୋଟେ ହଉଛନ୍ତି ଲୁଫଲ ନାରୀବାଦୀ। ଲିପଷ୍ଟିକ୍ ନାରୀବାଦୀ ମାନେ ସବୁବେଳେ କୁହନ୍ତି ଯେ ଦେହକୁ ଶୋ କରିକିରି ବା ନଗ୍ନତା ବା ନିଜର ଉଲଗ୍ନପଣକୁ ଦେଖେଇକିରି ପୁରୁଷକୁ ପୁରୁଷ ଉପରେ ପ୍ରଭାବ ବିସ୍ତାର କରିହେବ, ଅର୍ଥାତ୍ ଆମେ ପୁରୁଷକୁ ମାୟାରେ ଆମ ମାୟାରେ ଛନ୍ଦି ନବା, ଆମ ରୂପର ମାୟାରେ ଛନ୍ଦି ନବା। ତେଣୁ ସେମାନେ ଲିପଷ୍ଟିକ୍ ଧାରୀଙ୍କର ଥିଲା, ସେ ବିଶ୍ୱାସ କରୁଥିଲେ ଯେ ନାଇଁ ଏଇ ଯୋଉ ଏଭଳି ନୁହଁ ନାରୀବାଦ। ତ ସେମାନେ ତାପରେ ସେମାନେ ଆଉ ଗୋଟେ କଥା କହିଲେ ଯେ ଆମେ ଯେତେ କଳା ଛଳା ଢଙ୍ଗରେ କହିବୁ, ଯେତେ ଯୋଉ ପ୍ରକାର ପୋଷାକ ପିନ୍ଧି ପାରିବୁ, ଆମକୁ ସବୁ ସ୍ଵାଧୀନତା ମିଳିଛି ଏବଂ ଆମେ ସବୁ ଯୋଉ ଭଳି ଭାବରେ ଜିଇଁପାରିବୁ, ଏଇ ଯୋଉ ପ୍ରକାର କହିଲେ ଯୋଉ ନାରୀବାଦୀ ମାନେ। ତାଙ୍କୁ ଏଇ ଯୋଉ ବିୟୁଟି ମିଥ୍ ଲେଖିଥିଲେ ଆମର ତାଙ୍କ ନାଁଟା ହଉଛି ନାଓମି ଉଲ, ସେ ଭୀଷଣ ଗାଳି ଦେଲେ, କହିଲେ ତୁମେ ମାନେ ଉଲଗ୍ନ ହେଇକିରି ପୁରୁଷକୁ କବଳିତ କରିବ, ତୁମେ ମାନେ ନିଜକୁ ନିର୍ବସ୍ତ୍ର ହେଇକିରି ପୁରୁଷକୁ କବଳିତ କରିବ, ତୁମେ ନିଜକୁ ଲିପଷ୍ଟିକ୍ ଲଗେଇ ଆଟ୍ରାକ୍ଟିଭ ବା ଆକର୍ଷଣୀୟ କରି ପୁରୁଷକୁ କବଳିତ କରିବ, ତୁମେ ମାନେ ନାରୀବାଦକୁ ଧ୍ୱଂସ କରିଦେବ, ଏଇ ପ୍ରକାର କହିଲେ। ଏଇ ଯେତେବେଳେ କହିଲେ ଏଇ ପ୍ରକାର କଥା, ସେତେବେଳେ ଆମେ ଦେଖିବା ଯେ ନାରୀବାଦରେ ଆଉ ଗୋଟେ ସ୍ୱର ଆସିଗଲା, ଅର୍ଥାତ ଦଳେ କହିଲେ ଯେ ନାରୀ କିଛି କମ ପାୱାରଫୁଲ, ତାକୁ କଣ ଦରକାର ଏତେ ସବୁ ଲଢେଇ କରିବା ପୁରୁଷ ସହିତ, ଯଦି ସେ ନିଜକୁ ସୁସଜ୍ଜିତ କରି ରଖୁଛି ତାହେଲେ ତ ହେଲା। ତେବେ ଦେଖିବା ସେକେଣ୍ଡ ୱେଭ୍ ଫେମିନିଜମରେ ଭଲ କଣ ମନ୍ଦ କଣ, ସେକେଣ୍ଡ ୱେଭ୍ ଫେମିନିଜମରେ ଭଲ ଥିଲା ଯେ ନାରୀ ଅସ୍ମିତାର କଥା କୁହାହେଲା ପ୍ରଥମ କରି, ସେ ଶ୍ରୀମନ୍ଦ ବେବ ପ୍ରଥମ କରି ନାରୀ ଅସ୍ମିତାର କଥା କହିଲେ। ଦ୍ୱିତୀୟରେ ତାର ଖରାପ ଜିନିଷ କଣ ଥିଲା, ସେ ବିବାହକୁ ବିରୋଧ କରୁଥିଲେ, ପୁରୁଷଙ୍କୁ କହୁଥିଲେ ଶତ୍ରୁ ପକ୍ଷ ବୋଲି କହୁଥିଲେ, ତେଣୁ ତାଙ୍କର ସମଲିଙ୍ଗୀ ସମ୍ପର୍କକୁ ସେମାନେ ବିଶ୍ୱାସ ରଖୁଥିଲେ, ତେଣୁ ସେ ସମୟରେ ସମଲିଙ୍ଗୀ ସମ୍ପର୍କ ଗୁଡା ବହୁତ ବଢିଗଲା ସେକେଣ୍ଡ ୱେଭ୍ ଫେମିନିଜମରେ। ତ ଯୋଉ ସମଲିଙ୍ଗୀ ବା ଲେସବିଆନିଜମ ଯୋଉ ବଢିଲା, ଫଳରେ ପରିବାରର ସମାଜ କାହାରି ତ ଏଇଟା ଲାଭ ହବାର ଜିନିଷ ନଥିଲା, ତେଣୁ ତାକୁ ଅନେକ ବିରୋଧ ମଧ୍ୟ ହେଲା। ଏବଂ ସେମାନେ ଯେହେତୁ ବାହାଘରକୁ କହୁଥିଲେ ବାହାଘର କରିବା ଉଚିତ ନୁହଁ, ପୁରୁଷକୁ ଶତ୍ରୁ ବୋଲି ମାନୁଥିଲେ, ତେଣୁ ତାଙ୍କ ଭିତରେ ଯୋଉ ଆମେ ସମ୍ପର୍କ ଦେଖିଲୁ, ଇଭିନ୍ ଶ୍ରୀମନ୍ଦ ବେବ ନିଜେ ବି ଥିଲେ ଲେସବିଆନ, ଯଦିଓ ସେ ସାର୍ତେଙ୍କ ସହିତ ରହୁଥିଲେ ତଥାପି ସେ ଥିଲେ ଲେସବିଆନ, ଏବଂ ଏହାଦ୍ୱାରା ସମାଜର ସୃଷ୍ଟିର କୌଣସି ଉପକାର ହବାର ନଥିଲା। ଏବଂ ସବୁଠୁ ବଡ କଥା ଥିଲା ଯେତେବେଳେ ବେଟି ଫ୍ରେଡନ୍ ହେରିକା କିମ୍ବା ନାଓମି ଉଲ୍ଫ ହେରିକା କହିଲେ ଯେ ସ୍ତ୍ରୀ ଲୋକଟେ ସୁନ୍ଦର ହବା ଉଚିତ ନୁହଁ, ଏଭଳି କଥା କହିଲେ ସେତେବେଳେ ମନେ ହେଲା ପୁରୁଷ ତ ସେଇଟା କରୁଛି ଯେ ତୁ ଘର କୋଣର ବସ, ତୁ କାହିଁକି ଯିବୁ ବାହାରକୁ, ତୁ ଏତେ ସଜେଇ ଗଜେଇ ହଉଛୁ, କାହାକୁ ଅନେଇଛୁ କି, ତା ସ୍ତ୍ରୀକୁ କହୁଛି ଏକ୍ଜାକ୍ଟ, କିମ୍ବା ଭାଇଟା ତା ଭଉଣୀକି କହୁଛି ଏକ୍ଜାକ୍ଟଲି। ତ ସେମାନେ ପୁରୁଷଙ୍କ ଭଳିଆ କହିଲେ ଯେ ତମେ କାହିଁ ସଜେଇ ହଉଛ, ତମେ କାହିଁକି ଏତେ ଆଟ୍ରାକ୍ଟିଭ ହେଇକି ରହିଛ, ତୁମେ କାହିଁକି ନିଜେ ଏଭଳି ପୋଷାକ ପିନ୍ଧିଛ, ସେ ସମାନ କଥା ହେଲା। ତେଣୁ ପୁରୁଷ ନାରୀ ଯୋଉ ପୁରୁଷର ନାରୀ ବା ପୁରୁଷ ଯୋଉ କଣ୍ଟ୍ରୋଲ କରୁଥିଲା ନାରୀକୁ, ଏ ନାରୀମାନେ ମଧ୍ୟ କଣ୍ଟ୍ରୋଲ କରେ ନାରୀକୁ। ତେଣୁ ସେକେଣ୍ଡ ୱେଭ୍ ଫେମିନିଜମ ଆମେ ଦେଖିଲୁ ଯେ ଲେସବିଆନିଜମ ଯୋଉ ଜିନିଷଟି ବଢିଲା ବା ସମଲିଙ୍ଗୀ ସମ୍ପର୍କ ବଢିଲା, ଏବଂ ପୁରୁଷ ଯେମିତି ନାରୀ ଉପରେ କଟକଣା କଲା, ନାରୀମାନେ ମଧ୍ୟ ନାରୀ ଉପରେ କଟକଣା ଲାଗୁ କଲେ। ଏବଂ ସେଇ ସମୟରେ ଗୋଟେ ଇଏ ହେଇଥିଲା ବ୍ରା ବର୍ଣ୍ଣର ବୋଲି ଗୋଟେ ଇଏ ହେଇଥିଲା, ଅର୍ଥାତ ସବୁ ରାଗିକିରି ଏଇ ଯୋଉ ବେଟି ଫ୍ରିଡନ୍ ମାନେ ଅନ୍ତର୍ବାସ ଗୁଡାକ ସବୁ ଫୋପାଡ଼ିଥିଲେ, ଏଇଭଳି ଗୋଟେ କଥା ଶୁଣାଯାଏ ଆମେରିକାରେ। ଏଇ ଯୋଉ ସେକେଣ୍ଡ ୱେଭ୍ ପରେ ଆସିଲା ଥାର୍ଡ ୱେଭ୍ ଫେମିନିଜିମ। ଏଇ ଥାର୍ଡ ୱେଭ୍ ଫେମିନିଜିମରେ ଯୋଉମାନେ ଆସିଲେ, ତ
ସେମାନଙ୍କର କଣ ଥିଲା ଥାର୍ଡ ୱେଭ୍ ଫେମିନିଜିମରେ ସେ ଗୋଟେ ଆସିଲା, ହଁ ଗୋଟେ ବଢିଆ କଥା ହେଇଥିଲା ଥାର୍ଡ ୱେଭ୍ ଫେମିନିଜିମ, ଗୋଟେ ମଦର ଡକ୍ଟର କନଫ୍ଲିକ୍ଟ ବୋଲି ଗୋଟେ ଶୁଣାଗଲା। ଅର୍ଥାତ୍ ମଦର ଡକ୍ଟର କନଫ୍ଲିକ୍ଟ କଣ, ମା ଝିଅ ଦ୍ୱନ୍ଦ। ଏଲିସ୍ ବେକର ବୋଲି ଜଣେ ଥିଲେ ଆମେରିକାନ ଲେଖିକା, ସେ ଥିଲେ ସେକେଣ୍ଡ ୱେଭ୍ ଫେମିନିଜିମର ସପୋର୍ଟର ବା ସପୋର୍ଟ କରୁଥିଲେ। ସିଏ କହିଲେ ଯେ ତାଙ୍କ ଝିଅ ରେବେକା, ସିଏ କହିଲେ ଯେ ରେବେକା ବେକର ଯେତେବେଳେ ବାହାହେବାକୁ ଚାହିଁଲା ତା ବୟଫ୍ରେଣ୍ଡକୁ, ତାଙ୍କ ଝିଅ ରେବେକା ବେକର, ସେତେବେଳେ ସେ ତାକୁ ବିରୋଧ କଲେ। ରେବେକା ଥିଲେ ଲେସବିଆନ, ପୁଣି ରେବେକା ଅପୋଜିଟ ଲିଙ୍ଗ ବା ପୁରୁଷକୁ ମଧ୍ୟ ଭଲ ପାଉଥିଲେ, ଗୋଟେ ପିଲାକୁ ମଧ୍ୟ ଭଲ ପାଉଥିଲେ। ତ ତାଙ୍କ ମା ଏଲିସ ବେକର ତାଙ୍କ ଲେସବିଆନ ସମ୍ପର୍କକୁ ବିରୋଧ କଲେନି, କିନ୍ତୁ ପୁରୁଷକୁ ଯୋଉ ବାହାହେବା କଥା କହିଲେ ସେ ବିରୋଧ କଲେ, ଯେହେତୁ ସେ ସେକେଣ୍ଡ ୱେଭ୍ ଥିଲେ ଏଲିସ ବେକର। ରେବେକା କହିଲେ ନା, ମୁଁ ବାହା ହେବି, ମୁଁ ପରିବାର କରିବି, ମୁଁ ଛୁଆ ଜନ୍ମ କରିବି, ମୁଁ ଜୀବନ ଜିଇଁବି। ତେଣୁ ମା ଝିଅଙ୍କ ଭିତରେ ଗୋଟେ ଝଗଡା ହେଲା, ସେଟାକୁ ଫେମିନିଜିମରେ କୁହାଯାଏ ମଦର ଡଟର କନଫ୍ଲିକ୍ଟ, ମା ଝିଅଙ୍କର ଦ୍ୱନ୍ଦ। ଯେ ମା ମା କହୁଛି ଯେ ତୁ ଝିଅକୁ ତୁ ବାହା ହନା, ପରିବାର କରନା, କାରଣ ସେ ହଉଛି ସେକେଣ୍ଡ ୱେଭର ସପୋର୍ଟର ଏଲିସ ୱାକର, ଆଉ ରେବେକା ହଉଛନ୍ତି ଥାର୍ଡ ୱେଭର ଫେମିନିଷ୍ଟ, ସେ କହୁଛନ୍ତି ନା ନା ମୁଁ ବାହାହେବି, ମୁଁ ଜାଣିଛି ତମେ ମତେ ତମ ମୋ ଭିତରେ କେତେ ଦୂରତା, ତୁମେ ଯେହେତୁ ସେକେଣ୍ଡ ୱେଭ୍ ତମେ ମତେ ଧ୍ୟାନ ଦେଇନ, ମୋ କଥା ବୁଝିନ, ମୋ ଜୀବନ କେମିତି ବଢିଛି ମୁଁ ଜାଣିଛି, ତେଣୁ ମୁଁ ବାହା ହେବି, ଛୁଆ ଜନ୍ମ କରିବି, ଏବଂ ନାରୀର ମାତୃତ୍ୱ ଭଳି ଗୋଟେ ସୁନ୍ଦର ଅନୁଭବ ତାକୁ ମୁଁ ନିଜେ ଅନୁଭବ କରିବି, ମା ହେଇଗଲେ ଯୋଉ ଅନୁଭବଟା ମୁଁ ତାକୁ ଅନୁଭବ କରିବି, ସେ କହିଲେ। ଏବଂ ଯେତେବେଳେ କହିଲେ ସେଟା ମଦର ଡଟର କନଫ୍ଲିକ୍ଟରେ ଗଲା। ଏବଂ ତାପରେ ନାଓମି ଉଲ୍ଫ ଯେତେବେଳେ କହିଲେ ଯେ ତମେ ଲିପଷ୍ଟିକ୍ ଲଗାନି, ତମେ ବିୟୁଟି କଣ୍ଟେଷ୍ଟରେ ଯାଅନି, ତମେ ଫେସନ୍ କରନି, ଯୋଉ କହିଥିଲେ ସେକେଣ୍ଡ ୱେଭର ଯୋଉ ଫେମିନିଷ୍ଟ, ତାକୁ ବିରୋଧ କରିକିରି ଲ୍ୟାସ୍ ବ୍ୟାନର ତାଙ୍କର ଲେଖିଲେ ଆମେରିକା ବିୟୁଟି ବୋଲି ଗୋଟେ ବହି ଲେଖିଲେ। ତାପରେ ରିଟା ଫ୍ରେଡମାନ ସିଏ ଗୋଟେ ଲେଖିଲେ ବିୟୁଟି ବାଉଣ୍ଡ ବୋଲି ଗୋଟେ ବହି ଲେଖିଲେ। ତାପରେ ଭ୍ୟାଲେରୀ ହିଲେ ସିଏ ଗୋଟେ ବହି ଲେଖିଲେ ଯେ ଫ୍ୟାସନ୍ ଆଣ୍ଡ ଇରୋଟିଜିମ, ଏ ତିନିଟା ବହି ବାହାରିଲା। ଏ ତିନିଟା ବହିରେ ସେମାନେ କଣ କଲେ, ସେକେଣ୍ଡ ୱେଭ୍ ଫେମିନିଷ୍ଟ ମାନଙ୍କୁ ପୁରା ଡିନାଏ କରିଦେଲେ, ପୁରା ବହିଷ୍କାର କରିଦେଲେ, ପୁରା ତାଙ୍କ କଥାକୁ ଅସ୍ୱୀକାର କରିଦେଲେ। ଏବଂ ଅସ୍ୱୀକାର କରିକିରି ସେ କହିଲେ ଯେ ନା, ଆମ ଦେହ ଉପରେ ଆମର ଅଧିକାର ଅଛି, ଯୋଉଟାକୁ ମୁଁ ମଧ୍ୟ ବିଶ୍ୱାସ କରେ, ଓମେନ୍ ବଡି ଓମେନ୍ ରାଇଟ, ମୋ ଦେହ ଉପରେ ମୋର ଅଧିକାର ଅଛି, ମୁଁ କଣ ଖାଇବି, ମୁଁ କଣ ପିନ୍ଧିବି, ମୁଁ କେମିତି ଜିଇଁବି, ସେଟା ମୋର ଅଧିକାର, ମୋର ତେଣୁ ଓମେନ୍ ବଡି, ମୁଁ କଣ ଖାଇବି, ମୁଁ କଣ ପିନ୍ଧିବି, ମତେ ଆଉ ଜଣେ ଲୋକ ନ କହୁ ଯେ ତୁ ଏଇଟା ଖା, ତୁ ଏଇଟା ପିନ୍ଧି, ତୁ ଏମିତି ଜୀବନ ଜିଇଁ ବୋଲି ମତେ ନ କହୁ। ତେଣୁ ସେମାନେ ଓମେନ୍ ବଡି, ମୁଁ ଓମେନ୍ ବଡି ଓମେନ୍ ରାଇଟ ବିଷୟରେ ଭାରତୀୟ ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ କହିବି, କିନ୍ତୁ ବର୍ତ୍ତମାନ ସେମାନେ କହିଲେ ଯେ ଓମେନ୍ ବଡି ଓମେନ୍ ରାଇଟର କଥା କହିଲେ। ଆମେ ଦେଖିବା ଯେ ଫେସନ୍ ବିଷୟରେ ଯେତେବେଳେ ଆଗେ ସ୍ତ୍ରୀ ଲୋକମାନେ, ବିଦେଶୀ ସ୍ତ୍ରୀ ଲୋକମାନେ ସ୍କର୍ଟ ପିନ୍ଧୁଥିଲେ, ଯେତେବେଳେ କିଛି ସ୍ତ୍ରୀ ଲୋକ କଣ କଲେ ଟ୍ରାଉଜର୍ସ ପିନ୍ଧିଲେ ପୁଅମାନଙ୍କ ପାଇଁ, ସେତେବେଳେ ନ୍ୟୁୟର୍କ ଟାଇମ୍ରେ ବାହାରିଲା କୌତୁହଳୀ ପୋଷାକ, ଅର୍ଥାତ୍ ସେ ପୋଷାକ ଗୁଡା ଦେଖିକି ସମସ୍ତଙ୍କୁ ମଜା ଲାଗିଲା। କିନ୍ତୁ ଆମେ ଦେଖିବା ଯେ ସରୋଜିନୀ ଅପା, ହ୍ୟାଲୋ, ସରୋଜିନୀ ଅପା, ହଁ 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 ସରୋଜିନୀ ଅପା, ହ୍ୟାଲୋ ପିଲାମାନଙ୍କୁ ହ୍ୟାଲୋ, ହଁ କୁହ, ହଁ କୁହ, ବହି ଗୁଡାକର ନାଁ, ସେ ବହି ଗୁଡିକର ନାଁ ଟିକେ ଆଉ ଥରେ ଧୀରେ କହିଦିଅନ୍ତୁ, ପିଲାମାନେ ଲେଖିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଥାର୍ଡ ୱେଭ୍ର ସବୁ ବହିର? ନାଇଁ, ସେକେଣ୍ଡ ୱେଭ୍ର ଆଉ ଥାର୍ଡ ୱେଭ୍ର। ଆଚ୍ଛା, ତ ମୁଁ ଲାଷ୍ଟରେ କହିଦେବି ମୋ ବହି କିଣ ସବୁ ସେଥିରେ ଲେଖା ହେଇଛି ବୋଲି, କାରଣ ଏହାପରେ ସେ ବହିଟି ଓଡ଼ିଆରେ ବାହାରିଛି, ମୁଁ କହିଦଉଛି ତଥାପି ହେଲା, ମୁଁ ସେକେଣ୍ଡ ୱେଭ୍ର ବହି ଗୁଡିକ କହିଦଉଛି। ପ୍ରଥମେ ଲେଖି ନିଅନ୍ତୁ ଯେ ସେକେଣ୍ଡ ସେକ୍ସ ବହି, ସେଟା 1942ରେ ଫ୍ରାନ୍ସରେ ବାହାରିଥିଲା, ଫ୍ରେଞ୍ଚ ଭାଷାରେ, ଫରାସୀ ଭାଷାରେ ପ୍ରଥମେ ବାହାରିଥିଲା ସେକେଣ୍ଡ ସେକ୍ସ ବହିଟି 1942 ମସିହାରେ। ତାପରେ ଇଂରାଜୀରେ ଅନୁବାଦ ହେଇକିରି ଆମେରିକାକୁ ଆସିଲା 1953ରେ।
ତାପରେ ଆସିଲା ବେଟି ଫ୍ରିଡାନ ବୋଲି ଜଣେ, ବେଟି ଫ୍ରିଡାନ ବେଟି ଫ୍ରିଡାନ ହଉଛି ସେ 1963ରେ ଗୋଟେ ବହି ଲେଖିଲେ, 1963ରେ, ସେ ତା ବହିଟା ନାଁ ହଉଛି ଫେମିନାଇନ୍ ମିଷ୍ଟିକ୍, ଫେମିନାଇନ୍ ମିଷ୍ଟିକ୍। ଯେଉଁଥିରେ ସେ କହିଲେ ପରିବାର ଉଲ୍ଲଙ୍ଘନ କରିବା ଉଚିତ, ପରିବାର କରିବା ଉଚିତ ନୁହଁ ବୋଲି ଏଇ ବହିରେ ଲେଖିଥିଲେ। ତାପରେ 1981ରେ ଗୋଟେ ବହି ଲେଖିଲେ ସେକେଣ୍ଡ ଷ୍ଟେଜ, ସେକେଣ୍ଡ ଷ୍ଟେଜ, ଏଇଥିରେ ସେ ତାଙ୍କ ମତ ବଦଳେଇ ଦେଇ କହିଲେ ଯେ ମୋ ପାଠକମାନେ ମୋତେ ବୁଝିପାରିନାହାନ୍ତି, ତେଣୁ ପରିବାର ନ ରଖିକିରି ଗୋଟେ ମାନବିକ ସଂସ୍ଥା କୁହାଯାଉ, ପରିବାରକୁ ମାନବିକ ସଂସ୍ଥା ବୋଲି କୁହାଯାଉ କହିଲେ। ତାପରେ ଆସିଲେ 1970ରେ ଆସିଲେ ତମର ଜର୍ମାଇନ୍ ଗ୍ରୀର, ଜର୍ମାଇନ୍ ଗ୍ରୀର, ତାଙ୍କ ବହି ନାଁ ହଉଛି ଫିମେଲ ଅଞ୍ଚ, ଫିମେଲ ଅଞ୍ଚ, AUNCH, ଫିମେଲ ଅଞ୍ଚ। ସେ କହିଲେ ଝିଅମାନଙ୍କର ବାହା ବାହା କଥା ନୁହଁ, ଆଉ ଯୋଉ ପୁଞ୍ଜିବାଦୀ ସଭ୍ୟତା ସଂସ୍କୃତି ଯୋଉ ଝିଅମାନଙ୍କୁ ଫିମେଲ ଅଞ୍ଚ। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ ମ୍ୟାମ, ଟିକେ ମସଲାଟା ଆଉ ଥରେ କହିବେ ମ୍ୟାମ, ମସଲାଟା ଟିକେ ଆଉ ମ୍ୟୁଟ୍ କରନ୍ତୁ, କହିବେ। ମ୍ୟୁଟ୍ କରନ୍ତୁ। ହଁ, କୋଉଟା କହିବି ମାନେ ତମେ ତମେ ମ୍ୟାମ ସରୋଜିନୀ ଅପା, ହଁ, ପିଲାଙ୍କ କଥାକୁ ଶୁଣନ୍ତୁ, ପ୍ଲିଜ ମ୍ୟୁଟ ୟୋର ସେଲ୍ଫ। ଆଚ୍ଛା ଠିକ ଅଛି, ସମସ୍ତେ କହିଲେ ଆମେ ପାଠ ଆଗେଇ ପାରିବୁ। ଆଚ୍ଛା ଠିକ ଅଛି, ମୋର ତ ଥାର୍ଡ ୱେଭ ସରିଲା, ମୁଁ ମାନେ ଥାର୍ଡ ୱେଭ ମୁଁ ଫୋର୍ଥ ୱେଭ ଟା କହିଦେବି। ଆଚ୍ଛା ବହି ଗୁଡା ଖାଲି ଆଉ ଡାକିଦେ, ନାଓମି ଉଲ୍ଫଙ୍କର ବହି, ନାଓମି ଉଲ୍ଫ ବିୟୁଟି ମିଥ, ତାପରେ ଏରିଏଲ ଲେଭି, ଏରିଏଲ ଲେଭିଙ୍କ ବହି ହେଉଛି ଫିମେଲ ଚୁଭେନିଷ୍ଟ ପିକ୍, ଓମେନ୍ ଆଣ୍ଡ ରଞ୍ଚ କଲଚର। ତାପରେ ରେବେକ, ଥାର୍ଡ ୱେଭର, ଥାର୍ଡ ୱେଭରେ ରେବେକା ବେକରଙ୍କର ବେବି ଲଭ ବହି, ଏଲିସ ବେକର ଓ ରେବେକା ବେକର, ଯୋଉ ବେକର ଥିଲେ ତାଙ୍କ ୱାକର, ଆକ୍ଚୁଆଲି ବେକର ନୁ ୱାକର, ଏଲିସ ୱାକର ଆଉ ରେବେକା ୱାକର, ତାଙ୍କର ଯୋଉ ବହି, ରେବେକାଙ୍କ ବହିର ନାଁ ହଉଛି ବେବି ଲଭ। ସେଠି ସେ କହିଲେ ମୁଁ ବାହା ହେବି, ମା ହେବି, ଏବଂ ମୋର ନାରୀତ୍ୱକୁ ପୂର୍ଣ୍ଣତା ପ୍ରାପ୍ତି ଦେବି, ଯେ ତାଙ୍କ ମାଆକୁ ବିରୋଧ କରୁଥିଲେ, ମା ଥିଲେ ସେକେଣ୍ଡ ୱେଭର, ଝିଅ ହେଲା ରେବେକା ଥାର୍ଡ ୱେଭର। ତାପରେ ଆସିଲା ସେଟାକୁ ମଦର ଡଟର କନଫ୍ଲିକ୍ଟ ବୋଲି କୁହାଯାଏ। ଏଇ ଥାର୍ଡ ୱେଭରେ ଆସିଲେ ଲସ୍ ବ୍ୟାନର, ତାଙ୍କ ବହି ନାଁ ହଉଛି ଆମେରିକା ବିୟୁଟି, ଲସ୍ ବ୍ୟାନରଙ୍କ ଆମେରିକା ବିୟୁଟି। ତାପରେ ଆସିଲେ ରିଟା ଫ୍ରିଡମ୍ୟାନ ବିୟୁଟି ବାଉଣ୍ଡ, ତାପରେ ଭ୍ୟାଲେରି ଷ୍ଟିଲେଙ୍କର ବହି ନାଁ ହଉଛି ଫ୍ୟାସନ ଆଣ୍ଡ ଇରୋଟିଜିମ। ତ ଏଇ ଯୋଉ ତିନି ଜଣ ଆସିଲେ ଥାର୍ଡ ୱେଭର, ଏମାନେ ସେକେଣ୍ଡ ୱେଭ ଫେମିନିଷ୍ଟ ମାନଙ୍କୁ ବିରୋଧ କଲେ, ଏମାନେ କହିଲେ ଯେ ଓମେନ୍ ବଡି ଓମେନ୍ ରାଇଟ, ଏବଂ ସେ ବିଷୟରେ କହିଲେ। ତ ଆମେ ଦେଖିବା ଫୋର୍ଥ ୱେଭରେ, ଏଇ ଏବେ ଏବେ ଆରମ୍ଭ ହେଇଛି 2013ରେ, ଏବଂ ସେଠି କୁହାହଉଛି ଯେ ଇକ୍ୱାଲ ୱାର୍କ ପାଇଁ ଇକ୍ୱାଲ ପେମେଣ୍ଟ। ଆମେ ଦେଖୁ ଯେ ସ୍ତ୍ରୀ ଲୋକଙ୍କୁ କମ୍ ମଜୁରୀ ଦିଆଯାଏ, ପୁରୁଷ ୱାର୍କରକୁ ବେଶୀ ଦିଆଯାଏ, ଏବଂ ତାପରେ ଆମେ ଦେଖୁ ଯେ କାମ ସବୁ ଜିନିଷରେ ଇନ୍ଇକ୍ୱାଲିଟି ଅଛି। ସବୁଠୁ ବଡ କଥା ହେଲା 2012ରେ ଯୋଉ ଆମର ଡିସେମ୍ବରରେ ଯୋଉ ହେଲା ରେପ୍ କେସ୍ଟି, ସେ ନିର୍ଭୟା ଗଣଧର୍ଷଣର କଥା,
ସେଇଠୁ ହିଁ ଫୋର୍ଥ ୱେଭଟା ଷ୍ଟାର୍ଟ ହେଇଛି। ସେଗୁଡ଼ା ଯେ ଗୋଟେ ସ୍ତ୍ରୀ ଲୋକକୁ କେହି ଟିଚ୍ କରିପାରିବନି, ଗୋଟେ ସ୍ତ୍ରୀ ଲୋକକୁ କେହି କମେଣ୍ଟ ମନ୍ତବ୍ୟ ଦେଇପାରିବେନି, ଗୋଟେ ସ୍ତ୍ରୀ ଲୋକକୁ କେହି ଧର୍ଷଣ କରିପାରିବେନି। ଫୋର୍ଥ ୱେଭଟା ମୁଖ୍ୟ ରହିଲା, ତା ସହିତ ରହିଲା ଇକ୍ୱାଲ ପେ ଏବଂ କର୍ମ ଜାଗାରେ ସ୍ଥାନରେ ଯେ ତାଙ୍କୁ ସମସ୍ତେ ବସ୍ ହଉ କିମ୍ବା ତା ସହକର୍ମୀ ହଉ ତାଙ୍କୁ ପ୍ରତି କୌଣସି ପ୍ରକାର ଏକ୍ସପ୍ଲୋଇଟେସନ୍ ନ କରନ୍ତୁ। ସେଇଠୁ ଆସିଲା ଯେ ମି ଠୁ ହେଲା, ମି ଠୁ ସମସ୍ତେ ପିଲାମାନେ ଜାଣିଥିଲେ କିଛି ବର୍ଷେ ଆଗରୁ ଚାଲିଥିଲା ଖୁବ ଜୋରେ, ଫିଲ୍ମ ଷ୍ଟାର ଓ ଅନ୍ୟାନ୍ୟ ମାନେ ସବୁ କହୁଥିଲେ ମି ଠୁ ମାନେ ମୋତେ ମଧ୍ୟ ଏଇଭଳି ଭାବେ ଶୋଷଣ କରାହେଇଥିଲା ସେକ୍ସୁଆଲି, ଏବଂ ମୁଁ ଆଜି ସୁଦ୍ଧା କହିପାରୁନଥିଲି, ବର୍ତ୍ତମାନ କହୁଛି। କିନ୍ତୁ ଏଇଟାକୁ ଯୋଉ ହେଲା, ତାପରେ ଗୋଟେ ଆସିଲା ଅମ୍ବ୍ରେଲା, ନାରୀବାଦକୁ ବର୍ତ୍ତମାନ କୁହାଯାଉଛି ଅମ୍ବ୍ରେଲା ଟର୍ମ, ଅର୍ଥାତ ଗୋଟେ ଛତା ତା ତଳେ ଯିଏ ଯାହା ଲେଖିଦେଲା ନାରୀ ବିଷୟରେ ସେ ତା ଭିତରେ ଆଶ୍ରୟ ନେଲେ। ସେ ଯୋଉ ଅମ୍ବ୍ରେଲା ଟର୍ମ କୁହାଗଲା ନାରୀବାଦକୁ, ଏଠି କୋଉ କୋଉ ମାନେ ଆସିଲେ, ସେକ୍ସ ପଜିଟିଭ, ସେକ୍ସ ନେଗେଟିଭ, ସବଲ ଟର୍ମ, ଇକୋ ଫେମିନିଜିମ, ସମସ୍ତେ ଆସିଲେ ଗୋଟେ ଛତା ତଳେ ରହିଲେ, ତେଣୁ ଆଶ୍ରୟ ନେଲେ। ତେଣୁ ଏଇ ଫୋର୍ଥ ୱେଭରେ କୁହାଯାଏ ଯେ ନାରୀବାଦ ଗୋଟେ ଅମ୍ବ୍ରେଲା ଟର୍ମରେ ପରିଣତ ହେଇଯାଇଛି। ଏଠି ହେଲା ଆମର ବିଦେଶୀ ନାରୀବାଦର କଥା। ଏବେ ମୁଁ ଭାରତୀୟ ଭାରତରେ ନାରୀବାଦ କଥା କହିବି, ଯେ ବିଦେଶରେ ଯୋଉ ଆମେ ଏବେ ପ୍ରଥମ ୱେଭରେ ପହଞ୍ଚିଛୁ, ଆମେ ଆଦୌ ସେକେଣ୍ଡ ୱେଭ ଥାର୍ଡ ୱେଭକୁ ଯାଇନାହୁଁ। ଆମର ନାରୀବାଦରେ ଯେ ନାରୀ ସଶକ୍ତିକରଣର କଥା ସବୁବେଳେ ବୋର୍ଡ ଲଗା ହଉଛି, ବିଭିନ୍ନ ଜାଗାରେ କୁହା ହଉଛି, ବିଭିନ୍ନ ମିଟିଂ ଆମେ କରୁଛୁ, ସଭା ସମିତି କରୁଛୁ ନାରୀକୁ ସଶକ୍ତିକରଣ କରିବା ପାଇଁ। ଯଦିଓ ସ୍ଵାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରେ ସାରଳା ଦେବୀ ହେରିକା ଇତ୍ୟାଦି କେତେ, ରେବା ରାୟ ଇତ୍ୟାଦି ବହୁତ ନାରୀ ଆମର ଓଡ଼ିଶାରୁ ବାହାରିଥିଲେ, କିମ୍ବା ଆମେ ଦେଖିବା ଭାରତ ସର୍ବଭାରତ ସ୍ତରରେ ଅନେକ ନାରୀଙ୍କର ଯୋଗଦାନ ଥିଲା, କିନ୍ତୁ ସେଟା ଥିଲା ଗୋଟେ ସ୍ଵାଧୀନତା ସଂଗ୍ରାମର ସ୍ରୋତରେ ଥିଲା। କିନ୍ତୁ ଏବେ ବି ଆମେ ଦେଖୁଛୁ ଯେ ଭୋଟ ମାନେ ଯୋଉ ଗୋଟେ ଗୋଟେ କୋଟା ରହୁଛି 33% ସ୍ତ୍ରୀ ଲୋକକୁ ଆଗୁଆ କରିବା ପାଇଁ, ଆମେ ଦେଖୁନୁ ଯେ ଚାଲ ଆମେ ଯଦି 50-50 ତାହେଲେ ସମସ୍ତେ ଆମେ ଲଢିକି ନବା, ଏଇ କଥାଟା ଆମେ ପର୍ଯ୍ୟନ୍ତ ହେଇନି ଆମ ଭାରତରେ। ଆମର ବାହାଘରଟେ କରିଲା ବେଳେ ଯେ ଝିଅଟିକୁ ଯୌତୁକ ଦେବାର ପ୍ରଶ୍ନ ଆସୁଛି, ଏବେ ଯୌତୁକ ମୁହଁ ଖୋଲି କେହି କହୁନି, କିନ୍ତୁ ଯଦି ଯୌତୁକଟେ ଭଲକି ଆଣିନି ତାହେଲେ ତାକୁ କଷ୍ଟ ଦେବାର ପରମ୍ପରା ଏବେ ବି ଚାଲିଛି ଆମର। ଆମର ଆମେ କହୁଛୁ ଆମ ଝିଅ ଯାଇକିରି ସଫ୍ଟୱେୟାର କମ୍ପାନୀ କାମ କରୁଛି ବାଙ୍ଗଲୋରରେ କିମ୍ବା ହାଇଦ୍ରାବାଦରେ, କିନ୍ତୁ ସେ ଘରକୁ ଫେରିଲେ ଓଢ଼ଣା ଦେଇକି ଶାଶୁ ପାଇଁ ଆଗେ ଚକୁଳି ପିଠା କରିକି ଦବାର ଅଛି, କେବେ ତା ସ୍ୱାମୀ ତା ପରିବାର ଭାବୁନି ଯେ ପୁଅଟା ତ ଆସିଲା ଅଫିସରୁ ତାକୁ ତ କଷ୍ଟ ହଉଛି, ତେଣୁ ଏଇ ଝିଅଟା ବି ତ ଆସିଛି ଅଫିସରୁ ତାକୁ ବି ତ କଷ୍ଟ ହଉଥିବ, ଆଜି ତାକୁ କପେ ଚା ଦିଆଯାଉ। ସ୍ୱାମୀ କେବେ ଯାଇକିରି କେବେ କିଚେନରେ ଚା କରିକିରି ଦେଇନି ଭାରତୀୟ ସମାଜରେ, ସବୁବେଳେ ସ୍ତ୍ରୀ ଲୋକ ଯେତେ କଷ୍ଟ ପାଉଥାଉ, ଯେତେ ମୁଣ୍ଡ ବିନ୍ଧୁଥାଉ, ଯେତେ ବସ୍ ଗାଳି ଶୁଣିଥାଉ, ସେ ଯାଇକି ନିଜେ ଆଣିକି ସ୍ୱାମୀକି ସ୍ୱାମୀ ଟିଭି ଦେଖୁ ତ ତାକୁ ଚା ପରଶିବା। ତେଣୁ ଆମ ନାରୀବାଦ, ଆମ ଦେଶରେ ନାରୀବାଦ ସେଇ ପର୍ଯ୍ୟନ୍ତ ପହଞ୍ଚିନି। ଏବେ ମୁଁ କହିବି ଭାରତୀୟ ପରମ୍ପରାରେ ଓମେନ୍ ବଡି ଆଉ ଓମେନ୍ ରାଇଟ୍, ମୁଁ ଯୋଉଟା ବିଶ୍ୱାସ ରଖେ ଯେ ଆମେ ଦେଖିବା ସ୍ତ୍ରୀ ଲୋକକୁ ଆମକୁ ଖାଇବାକୁ ବହୁତ କମ୍ ଦିଆଯାଏ, ସବୁବେଳେ ମା କହେ ତୁ ଏବେ କମ୍ ଖାଇଥିବୁ ନା ନହେଲେ ଶାଶୁ ଘରେ କେମିତି ଖାଇବୁ, ପୋଡ଼ା ପୋଡ଼ି କି ଆଚାର ଦେଇ ଖାଇବୁ, ତେଣୁ ଏବେଠୁ ପ୍ରାକ୍ଟିସ କରିବା କଥା, ପୁଅଟିକୁ ଭଲ ଜିନିଷ ଦେଲାକୁ ଝିଅଟି କମ୍। ବିଧବା ହେଲେ ଆମର ଡ୍ରେସ୍ କୋଡ୍ ଅଛି, ଆମ ପାଖରେ ଚରିତ୍ର ଆଉ ସତୀତ୍ୱ ଏଇଭଳି କେତେ ଗୁଡ଼େ ଶବ୍ଦ ରହିଛି। ଦେଖିବା ଆମେ ଦେଖିବା ଗୋଟେ ବିଧବାକୁ ଆଜିକାଲି ତ କମ୍, ତଥାପି ଗୋଟେ ବିଧବା ଯେମିତି ଆମେ ହ୍ୱାଇଟ୍ ସାଇଡ୍ରେ ଯେମିତି ଗୋଟେ ଡ୍ରେସ୍ କୋଡ୍ ଦେଇଛୁ, ଆମେ ଦେଇଛୁ କି ପୁରୁଷକୁ ସେମିତି ଗୋଟେ ଡ୍ରେସ୍ କୋଡ୍, କେମିତି ଜାଣିବ ଗୋଟେ ସେ ବିଧବା ସେ ତା ସ୍ତ୍ରୀ ମରିଯାଇଛି ବୋଲି, ଆମର ଶବ୍ଦ ବି ନାହିଁ, କିମ୍ବା ସତୀତ୍ୱର ପର୍ଯ୍ୟାୟବାଚୀ ଶବ୍ଦଟି ଅଛି, ଆମେ ସତୀତ୍ୱ ପରୀକ୍ଷା କଲା ବେଳକୁ ସ୍ତ୍ରୀ ଲୋକ କଣୁ, କେବେ ପୁରୁଷକୁ ସତୀତ୍ୱ ପରୀକ୍ଷାର ପ୍ରଶ୍ନ ଆସିନି ଆମ ଭାରତୀୟ ପରମ୍ପରାରେ, ତେଣୁ ସତୀତ୍ୱର ପୁରୁଷବାଚୀ ଶବ୍ଦ ବି ନାହିଁ, ଆମର ପୁଲିଙ୍ଗବାଚୀ ଶବ୍ଦ ବି ନାହିଁ। ତେଣୁ ଏସବୁ ଅନେକ ଜିନିଷ ଦେଖିବାକୁ ଗଲେ ଆମ ଭାରତରେ ଓମେନ୍ ବଡି, ଆହୁରି ଯଦି ଗୋଟେ ଯଦି ଅଲଟ୍ରାସାଉଣ୍ଡ କରି କିମ୍ବା ସୋନୋଗ୍ରାଫି କରି ଜାଣିଦେଉଛନ୍ତି ଗୋଟେ ଝିଅ ଅଛି ତାହେଲେ ତାକୁ ଗର୍ଭ ନଷ୍ଟ କରି ଦିଆହଉଛି, ଫିମେଲ ଫିଟସ୍ ତାକୁ ନଷ୍ଟ କରି ଦିଆହଉଛି, ଏଇଟା କଣ ଗୋଟେ ସ୍ତ୍ରୀ ଲୋକର ଦେହ ଉପରେ ତାର ମନ ଉପରେ ଅତ୍ୟାଚାର ହଉନି କି? ତାକୁ କଣ ପଚରା ଯାଇଥିଲା କି ଯେ ତୁ ଏଇ ପିଲାଟିକୁ ରଖିବୁ ବା ମାରିଦବୁ, ଏଇ କନ୍ୟାସନ ତାକୁ ରଖିବୁ ବା ମାରିଦବୁ? ତେଣୁ ଆମ ଦେଶର ଓମେନ୍ ବଡି ଓମେନ୍ ରାଇଟ୍ଟା ଅଲଗା, ତାଙ୍କ ଦେଶରେ ଓମେନ୍ ବଡି ଓମେନ୍ ରାଇଟ୍ଟା ଅଲଗା, କାରଣ ସେମାନେ ଆମଠୁ ଯଥେଷ୍ଟ ଆଡଭାନ୍ସ ହେଇଯାଇଛନ୍ତି, ସେମାନେ
କଣ ପିନ୍ଧିବେ କଣ ଖାଇବେ ସେ ବିଷୟରେ ଭାବନ୍ତି। ଆମେ ଭାବୁ ଯେ ଯେତେବେଳେ ପୋଡ଼ି ଦିଆ ହଉଛି ଯୌତୁକ ପାଇଁ ଗୋଟେ ଝିଅକୁ, ତା ବଡିକୁ ମଧ୍ୟ ନଷ୍ଟ କରି ଦିଆ ହଉଛି, ତା ଇଚ୍ଛାରେ କେହି କରୁନି, ତାକୁ ଜବରଦସ୍ତି ଜାଳି ଦିଆ ହଉଛି, ତେଣୁ ତାର ନିଜ ଦେହ ଉପରେ ତାର ଅଧିକାର ନାହିଁ। ତେଣୁ ଓମେନ୍ ବଡି ଓମେନ୍ ରାଇଟ୍ ଭାରତରେ ଅଲଗା ଏବଂ ବିଦେଶରେ ଅଲଗା। ଏଇଠି ହେଲା ଆମର ଭାରତୀୟ ନାରୀବାଦର କଥା। ଏବେ ଓଡ଼ିଆ ସାହିତ୍ୟରେ ଟିକେ ଟିକେ ମୁଁ ଟିକେ ଟିକେ କହିବି, ସମୟ ବହୁତ କମ୍ ଅଛି। ତ ଓଡ଼ିଆ ସାହିତ୍ୟରେ ମୁଁ ଦୁଇଟି ଗପ ନେବି, ଫକୀର ମୋହନଙ୍କର, ଗୋଟେ ହଉଛି ରେବତୀ ଆଉ ଗୋଟେ ହଉଛି ପେଣ୍ଟେଡ୍ ମେଡିସିନ। ରେବତୀରେ ରେବତୀ ପାଠ ପଢିଲା ବୋଲି ହୁଏତ ତା ବାପା ମରିଗଲା, ତା ମା ମରିଗଲା, ତାପରେ ବାସୁ ମାଷ୍ଟର ମରିଗଲା, ଏଇଭଳି ଗୋଟେ କାହାଣୀରେ ଆମକୁ ଆସିଲା ମେସେଜ। ଯଦିଓ ଫକୀର ମୋହନ ଏଟା ଚାହିଁନଥିଲେ କରିବା, କାରଣ ସେ ହିଁ ପ୍ରଥମେ ଗାର୍ଲସ ସ୍କୁଲ କରିକିରି ସମସ୍ତଙ୍କୁ ଡାକୁଥିଲେ ଆସ ପାଠ ପଢିବ, ଅଥଚ ଆମେ ଦେଖୁଛୁ ଯେ ରେବତୀ ଗଳ୍ପରେ ଦେଖା ହଉଛି ଯେ ସମସ୍ତେ ମରିଯାଉଛନ୍ତି, ଇଭିନ୍ ଜେଜେମା ଦୁଲଦାଲକି ପଡୁଛି। ତ ଏଠି କିନ୍ତୁ ଆମେ ଦେଖିବା ପେଣ୍ଟେଡ୍ ମେଡିସିନ ପୁରା ଅପୋଜିଟ୍। ପେଣ୍ଟେଡ୍ ମେଡିସିନରେ କାହିଁ ସ୍ୱାମୀ ମଦ ପିଇଲା ବୋଲି ଝାଡୁ ପାହାର ଖାଉଛି ସ୍ୱାମୀ, ତେଣୁ ନାରୀବାଦର ସ୍ୱର ଯଦି ଆମେ ଦେଖିବା ଫକୀର ମୋହନଙ୍କ ପେଣ୍ଟେଡ୍ ମେଡିସିନରେ, କିନ୍ତୁ ଫକୀର ମୋହନଙ୍କର ରେବତୀ ଉପରେ ଆମେ ସେଟା ଦେଖୁନି। ସେମିତି ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ, ସେ ଯେତେବେଳେ ବାହା ହେଇଯାଉଛି କାନ୍ଦୁନି, ସେ କନ୍ୟା ସୁନାର ବିରୋଧ କରିଛି ତାଙ୍କର ସେଇଭଳି ଆମେ। କିନ୍ତୁ ମଝିରେ କିଛି ଆମେ ଦେଖିବା ଚନ୍ଦ୍ରଶେଖର ନନ୍ଦ ହୁଅନ୍ତୁ କିମ୍ବା ଦିବସିଂ, ଯୋଉ ଆମର ସେ ମହାନ୍ତି ମନେ ପଡ଼ୁନି, ସେ ତାଙ୍କର ଗପରେ ମଝିରେ କିଛି ଗପ ଲେଖା ହଉଥିଲା, ମୋର ନାଁଟା ତ ମନେ ପଡ଼ୁନି ଏଇ ମୋମେଣ୍ଟରେ। ସେ ହଉଛି ହଁ ଦୟାନିଧି ମିଶ୍ର ଆଉ ଆମର ଚିନ୍ତାମଣି ମହାନ୍ତି, ଏମାନଙ୍କର କେତେ ଗୁଡେ ଗପ ଥିଲା, ଚନ୍ଦ୍ରଶେଖର ନନ୍ଦ, ଏମାନେ ସବୁ କହୁଥିଲେ ଯେ ନାରୀ ଏତେ ଅସହାୟ ଯେ ସବୁ କଥାରେ ସୁଇସାଇଡ୍ କରିଦଉଥିଲେ, ଆତ୍ମହତ୍ୟା କରୁଥିଲା। ଯେମିତି ଦେଖିବା ସୌଦାମିନୀ ଗପରେ ଯେ ସ୍ୱାମୀ ମଦ୍ୟପ ଆଉ ପୁଅ ମରିଯିବାରୁ ସୌଦାମିନୀ ଆତ୍ମହତ୍ୟା କଲା। ଆମେ ଦେଖିବା ବାସିକ୍ଷୀରି ପିଠାରେ ଯୋଉ ଦେଖି ସେ ଗପରେ ସେ କଣ ହଉଛି ଯେ ଝିଅଟା କାଇଁ ଗରିବ ଘରେ ବାହା ହଉଛି ବୋଲି ମା ଆତ୍ମହତ୍ୟା କରିଦଉଛି। ଆମେ ଦେଖିବା ଯେ ପ୍ରଦୀପ ନିର୍ମାଣ ଗଳ୍ପରେ କଳା ପାହାଡ କାଳେ ଆସିକିରି ଧର୍ଷଣ କରିବ, ଏଥିପାଇଁ ରାଣୀ ଆତ୍ମହତ୍ୟା କରୁଛନ୍ତି। ଗୋଟେ ସମୟରେ ରହିଲା ଯେ ନାରୀର କୌଣସି ରାସ୍ତା ନାହିଁ, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ। କିନ୍ତୁ ଆମେ ପୁଣି ଦେଖିବା ସୁରେନ୍ଦ୍ର ଯୋଉ ତା ପରବର୍ତ୍ତୀ ସାହିତ୍ୟିକ ଗୋଦାବରୀ ମହାପାତ୍ରଙ୍କ ନୀଳମାଷ୍ଟ୍ରାଣୀ, ଗୋଟେ ୱଣ୍ଡରଫୁଲ ଷ୍ଟୋରି। ସେ ବିରୋଧ କରିକି ଆସିଛି, ସେ କହିଛି ମୁଁ ମୋ ଇଚ୍ଛାରେ ବାହା ହେବି, ସେ ଧୋବା ପିଲାଟାକୁ ବାହା ହେଇଛି ରହିଛି, ମଧ୍ୟ ଦୁଃଖ ହେଇଛି ତାର ସବୁ, କିନ୍ତୁ ତା ନିଜ ଇଚ୍ଛାରେ ଯାଇଛି। ସେଇଭଳି ଆମେ ଦେଖିବା ଯେ ମାଟିର ତାଜ ଗପ ହଉ କିମ୍ବା ନୀଳିମା କବର ହଉ, ଏ ଗପ ଗୁଡିକରେ ସେ ସୁନ୍ଦର ଭାବରେ, କିମ୍ବା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗପ ଗୁଡିକ, ତା ଭିତରେ ନାରୀ ଅସ୍ମିତାର କଥା ରହିଛି, ନାରୀର ଇଚ୍ଛା ଅନିଚ୍ଛାର କଥା ରହିଛି। ଆଉ ଆମେ ତା ପରବର୍ତ୍ତୀ ସାହିତ୍ୟକୁ ଆସିବା ଗଳ୍ପରେ, ସୁରେନ୍ଦ୍ର ମହାନ୍ତି, କିଶୋରୀ ଦାସ, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଏଇମାନେ ଯୋଉମାନେ ଆସିଲେ, ଏଇ ଯୋଉ ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, କିଶୋରୀ ଦାସ ହୁଅନ୍ତୁ, କିମ୍ବା ମନୋଜ ଦାସ, ଏମାନଙ୍କ ଉପରେ ନାରୀ ନଥିଲା ପ୍ରାୟକ। କିଶୋରୀ ଦାସଙ୍କ ଉପରେ ନାରୀ ଅଛି, କିନ୍ତୁ ସେ ଯୌନତାର ପ୍ରତୀକ। କିନ୍ତୁ ମହାପାତ୍ର ନୀଳମଣି ସାହୁଙ୍କ ଯୋଉ ଗଳ୍ପ ଗୁଡିକରେ ଯୋଉ ନାରୀ ଅଛି, ସେ ସାଧାରଣତଃ ବାହା ହେଇପାରୁନି, ଯୋଉ କୃଷି କଣ ତ ସୁମିତ୍ରାର ହସ ଆଉ ରାନୁଆ ପାଠୁ କୃଷି ପର୍ଯ୍ୟନ୍ତ ଏଇ ଯୋଉ ଗପ ଗୁଡିକ ଅଛି ସବୁ, ଏଇ ଗଳ୍ପ ଗୁଡିକରେ ଆମେ ଦେଖିବା ଯେ ଗୋଟେ ଝିଅ ବାହା ହେଇପାରୁନି, ତାର ଅସହାୟତା ଅଛି, ଏଇ ସବୁ ପ୍ରକାର ଗପ ନେଇ ଲେଖିଲେ ତାଙ୍କ ଉପରେ ସବୁ। ଆମେ ଦେଖିବା ନାରୀର ଅସହାୟତା, ବାହା ହେଇ ନପାରିବାର, ଚାକିରି କରୁଥିବାର ତଥାପି ହସୁଥିବାର, ଏଇଭଳି ଭାବରେ ସେ ଲେଖିଛନ୍ତି। କିନ୍ତୁ ତାଙ୍କ ସମସାମୟିକ କୌଣସି ଗାଳ୍ପିକ କଥା ଲେଖି ନାହାନ୍ତି, ତାଙ୍କ ସମସାମୟିକ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ନାହିଁ, କିଶୋରୀ ଦାସଙ୍କ ଗପରେ ପ୍ରତୀକ ଭାବରେ ଆସିଲା ଯୌନତାର ପ୍ରତୀକ ଭାବରେ, ମନୋଜ ଦାସ ଗପରେ ମଧ୍ୟ ଇନଭିଜିବୁଲ ହଉଛି ନାରୀ, ବେଶୀ ନାରୀକୁ ମହତ୍ଵ ସେ ଦେଇନାହାନ୍ତି। ତେଣୁ ମହାପାତ୍ର ଯଦି ଗୋଟେ ନାରୀ ହେଇକି ନାରୀ କିଏ ପ୍ରଥମ କହିଲା, ସେ ହଉଛନ୍ତି ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କର ପ୍ରଥମ ପ୍ରଥମ ଗପ ଗୁଡିକରେ ନାରୀ ଆସୁଥିଲେ, କିନ୍ତୁ ମନେ ହଉଥିଲା ଯେ ସେ ଗୋଟେ ପୁରୁଷ ଲେଖିଛି ନାରୀ ବିଷୟରେ, କିନ୍ତୁ ଯେତେବେଳେ ପାଠ ଦେଇ ଲେଖିଲେ ଇଟ୍ସ ଏ ୱଣ୍ଡରଫୁଲ ଷ୍ଟୋରି, ଆଉଟଷ୍ଟାଣ୍ଡିଂ ଷ୍ଟୋରି। ସେ ତା ସେ ଗପ ଭିତରେ ସେ ବହୁତ ଚମତ୍କାର ନୂଆ କଥା କହିଲେ, ଗୋଟେ ନାରୀର ଅନୁଭୂତି ବହୁତ ଚମତ୍କାର ଭାବେ ସେଠି ଦେଇଛନ୍ତି। ତାପରେ ସେଇ ସବୁ 70 ଦଶକ ଆଡକୁ ଆସିଲା, 80 ଦଶକ ଆଡକୁ, ସୁଚରିତା ବୋଲି ଗୋଟେ ପତ୍ରିକା ବାହାରିଲା ଓଡ଼ିଆ ସାହିତ୍ୟରେ,
ଅନେକ ଲେଖକ ଲେଖିକା ତିଆରି କଲା। ସେଠି ଆମେ ଦେଖିଲୁ ଯେ ବୀଣାପାଣି ମହାନ୍ତି ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ଯଶୋଧା ମିଶ୍ର ହୁଅନ୍ତୁ, ସରୋଜିନୀ ସାହୁ ହୁଅନ୍ତୁ, ଆଉ ଆଉ ଯେତେ ଚିରଶ୍ରୀ ଇନ୍ଦ୍ର ସିଂ ହୁଅନ୍ତୁ, ଅଧିକାଂଶ ଲେଖିକା ସେଇଠୁ ବାହାରିଲେ ଏବଂ ସେମାନେ ନାରୀ ହେଇକିରି ନାରୀର କଥା କହିବା ଆରମ୍ଭ କଲେ। ତେଣୁ ଯୋଉ ପୁରୁଷ ମାନେ ନାରୀକୁ ଲେଖୁଥିଲେ ଆଉ ନାରୀଟା ନାରୀର କଥା ଲେଖିଲା, ତା ଭିତରେ ବହୁତ ଡିଫରେନ୍ସେସ ଆସିଲା। ତା ଭିତରେ ଡିଫରେନ୍ସ କଣ, ନାରୀଟେ ଗୋଟେ ଗର୍ଭସ୍ଥ ସନ୍ତାନ। ମୁଁ ମୋର ଅଧିକାଂଶ ଗପରେ ରହିଛି, ମୋର ଗୋଟେ ଅଛି ଅମୃତ ପ୍ରତୀକ୍ଷାରେ ଗପ, ଯେ ଗୋଟେ ଗର୍ଭସ୍ଥ ସନ୍ତାନ ଯେତେବେଳେ ଗୋଟେ ଗୋଇଠା ମାରୁଛି ମା ଗର୍ଭ ଭିତରେ, ସେଟା ମା କେବଳ ଅନୁଭବ କରିପାରିବ, ପୁରୁଷ କରିପାରିବନି। ଯଦି ସେ ଲେଖିକା ହେଇଥିବ ସେ ସୁନ୍ଦର ଭାବେ ଲେଖିଦେବ, ପୁରୁଷଟା ଖାଲି କଳ୍ପନା କରିପାରେ କିନ୍ତୁ ଅନୁଭବଟା କେବଳ ନାରୀର। ତେଣୁ ନାରୀଟେ ଯଦି ନାରୀ କଥା ଲେଖୁଛି ତାହେଲେ ସେ ଭଲ ଭାବରେ ଲେଖିପାରିବ ବୋଲି ମୋର ଧାରଣା। ଏବେ ଯିବା ଟିକେ ଟିକେ ଆମେ ଉପନ୍ୟାସ ଆଡକୁ, ଟିକେ ଟିକେ ମୁଁ କହିଦଉଛି। ଉପନ୍ୟାସରେ ଦେଖିବା ଫକୀର ମୋହନ ଲେଖିଲେ ଯୋଉ ଉପନ୍ୟାସ ଗୁଡିକ ଚାରୋଟି ଉପନ୍ୟାସ, ସେଥିରେ ଚମ୍ପା ଆଉ ଚିତ୍ରକଳା, ବିଶାଖା ଆଉ ସେ ଯୋଉ ସାନ୍ତାଣୀ, ଏଇଭଳି ଚିତ୍ର ବିଶାଖା ଦେଖିଲା, ବିଶାଖା ଏଇ ଯୋଉ ସବୁ ଥିଲେ ସେ କରିଛନ୍ତି। ଏଇ ଦେବୀ ଆଉ ଦାନବୀ, ଆମେ କେବେ ଦେଖୁ କି ଗୋଟେ ସ୍ତ୍ରୀ ଲୋକ କି ଆମ କୌଣସି ବ୍ୟକ୍ତି ପାଖରେ ଖାଲି ଖରାପ ଗୁଣ ଆଉ ଗୋଟେ ଲୋକ ପାଖରେ ଖାଲି ଭଲ ଗୁଣ ଅଛି, ସେ ଦି ଟାଇପ୍ କଳ୍ପନା କଲେ। ସାନ୍ତାଣୀ ଯଦି ଦେବୀ ତୁଲ୍ୟା ତାହେଲେ ଚମ୍ପା ହଉଛି ସେ ପୁରା ଦାନବୀ ଭଳି, ତାର ଭିତରେ କୌଣସି ଭଲ ଗୁଣ ନାହିଁ, ସେ ଖାଲି କଳାମୟୀ ଛଳାମୟୀ ଏଇଭଳି। ତ ତାଙ୍କର ଯୋଉ ଉପନ୍ୟାସ, ତାପରେ ଆମେ ଦେଖା ନନ୍ଦକିଶୋର ବଳଙ୍କର କନକଲତା, ତାଠୁ ଆହୁରି ବେଟର ଉପନ୍ୟାସ। କାରଣ କନକଲତାରେ ଯଦିଓ କନକଲତା ନା ଉପନ୍ୟାସ ନାଁ ଦେଇଛନ୍ତି, କନକଲତାର ରୋଲ ବହୁତ କମ୍, ସେଠି ରାଜେନ୍ଦ୍ର ଯିଏ ଉପନ୍ୟାସ ନାହିଁ ତାର ବହୁତ ଭୂମିକା ଅଛି। ତଥାପି ସେଥିରେ ବହୁତ ଜିନିଷକୁ ବିରୋଧ କରାହେଇଛି, ଜାତିଆଣ, ତାପରେ ଯୋଉ ପୂଜା ପାଠ, ଏଇସବୁ ଅନେକ ଜିନିଷକୁ ସେଥିରେ ବିରୋଧ କରାହେଇଛି। କଲଚରାଲ ଇଏ ଜିନିଷ ଗୁଡା ଯୋଉଗୁଡାକ ଆମ ଅନ୍ଧବିଶ୍ୱାସ, ତାକୁ ମଧ୍ୟ ବହୁତ ବିରୋଧ କରାହେଇଛି। ତାପରେ ଆମେ ଆସିବା ଉପନ୍ୟାସରେ ଗୋପୀ ମହାନ୍ତି, କାହ୍ନୁ ମହାନ୍ତି, ଚନ୍ଦ୍ରଶେଖର ରଥ, କୃଷ୍ଣପ୍ରସାଦ ମିଶ୍ର, ଶାନ୍ତନୁ ଆଚାର୍ଯ୍ୟ, ଏ ଭିତରେ କେବଳ ଜଣେ ଦରଦୀ ଉପନ୍ୟାସିକ ଥିଲେ, ସେ ହେଉଛନ୍ତି କାହ୍ନୁ ମହାନ୍ତି, ଯିଏ ନାରୀକୁ ବହୁତ ଦରଦର ସହିତ, ବହୁତ ସ୍ନେହର ସହିତ ବର୍ଣ୍ଣନା କରିଛନ୍ତି। ତାଙ୍କ ନାରୀ ଭିତରେ ବି ତା ଭିତରେ ବି ତା ଅବଚେତନରେ ଆଉ ଗୋଟେ ପୁରୁଷ ଥାଇପାରେ, ତା ଅବଚେତନରେ ଆଉ କିଛି ଥାଇପାରେ, କିନ୍ତୁ ସେ ଅତି ସୂକ୍ଷ୍ମ ଭାବରେ ନାରୀକୁ ଦେଖିଛନ୍ତି, ଯୋଉଟା କି ଅନ୍ୟ କୌଣସି ଉପନ୍ୟାସିକ ସେ ସମୟରେ ଦେଖିନାହାନ୍ତି। ମୁଁ ଗୋଟେ ଉପନ୍ୟାସ ଭୁଲିଗଲି, ସେଟା ହଉଛି ମାଟିର ମଣିଷ। ମାଟିର ମଣିଷରେ କାଳିନ୍ଦୀ ପାଣିଗ୍ରାହୀ କଣ କରିଛନ୍ତି, ଖାରା ବୋହୂକୁ କରିଛନ୍ତି, ନେତ୍ରମଣିକୁ ରଖିଛନ୍ତି। ନେତ୍ରମଣି ସବୁବେଳେ କଳି ଝଗଡା ଆଉ ଭାଇ ଭାଗ ଚାହୁଁଛି, ଖାରା ବୋହୂ କିନ୍ତୁ ସବୁ ଚାହୁଁନି। ତ ଏଇ ଯୋଉ ପ୍ରକାର ଯୋଉ ଦି ପ୍ରକାର ନାରୀ ଦେଖେଇଲେ, ଏକ୍ଜାକ୍ଟଲି ବସନ୍ତ କୁମାରୀ ପଟ୍ଟନାୟକ ଅମଡା ବାଟ ଲେଖିଲେ ସେଇଭଳି, ମାୟା ଆଉ କାବେରୀ। ମାୟା ଅତି ଭଲ, ମଧନିଘର ଝିଅ ହେଲେ ବି ସବୁ କରୁଛି, ସବୁ ସହୁଛି, ସବୁ ମାନୁଛି, କିନ୍ତୁ କାବେରୀ ମାନୁନି। ତ ଏଇ ଯୋଉ ପ୍ରକାରେ ଆମେ ଦେଖିଲୁ ଯେ ଏଇଟା ହଉଛି ଆରୋପିତ ଆଦର୍ଶର କଥା କୁହାଗଲା ଉପନ୍ୟାସ ଗୁଡିକରେ। ହଇରାଜ ଆମେ ଦେଖିବା କାହ୍ନୁ ମହାନ୍ତିଙ୍କ ଉପନ୍ୟାସରେ ଆରୋପିତ ଆଦର୍ଶର କଥା ନାହିଁ, ଗୋଟେ ନାରୀକୁ ନିଦା, ନାରୀକୁ କିଛିଟା ଇମୋସନାଲ ସେ କରିଛନ୍ତି, କିଛିଟା ଭାବରେ ତାଙ୍କର ଲେଖାରେ ରହିଛି, ଯୋଉଟା କି ବେଳେ ବେଳେ ମନେ ହବ ଯେ ନାଇଁ ହେଇନଥାଇ ପାରେ ବା ଇଏ ଟିକେ ବର୍ଣ୍ଣନା ବେଶୀ ଅଧିକ କରିଦେଇଛନ୍ତି ବୋଲି, କିନ୍ତୁ ତଥାପି ଆମେ ଦେଖିବା ଯେ ଅମଡା ବାଟ ଠୁ ଏଇଟା ମତେ ମନେ ହୁଏ ଯେ କାହ୍ନୁ ମହାନ୍ତିଙ୍କ ଉପନ୍ୟାସ ଗୁଡିକ ବେଶୀ ଜୋରଦାର, ତାର ତାର ଗୁରୁତ୍ୱକୁ ମୁଁ ମାନେ। ଏବଂ ହଁ, ମୁଁ ଗୋଟେ ଉପନ୍ୟାସ ଭୁଲିଗଲି, ସେଟା ହଉଛି ଆମର କୁନ୍ତଳା ଯୋଉ ଇଏ ତାଙ୍କ ନାଁଟା ସେ ଯୋଉ ରଘୁ ଅରକ୍ଷିତ ଲେଖିଥିଲେ ଆମର କୁନ୍ତଳା କୁମାରୀ ସାବତ, ତାଙ୍କର କାଳୀ ବୋହୁ, କାଳୀ କାଳୀ ବୋହୁ, ହଁ ନା କାଳୀ ବୋହୁରେ, କେବଳ କାଳୀ ବୋହୁରେ ସେଠି ଆମେ ଦେଖିବା ଯେ ସେ ଯେତେବେଳେ ବିଧବା ହେଇଯାଇଛି, ତାପରେ ଦେଖୁଛି ଯେ ତାକୁ ବିଧବା ପାଇଁ ଯେତେ ନିୟମ କାନୁନ କରୁଛନ୍ତି କିନ୍ତୁ ତାଙ୍କ ଘର ଲୋକ ତା ପ୍ରତି କୁଦୃଷ୍ଟି ପକଉଛନ୍ତି। ସେ ପଳେଇଛି ବୃନ୍ଦାବନ, ଦେଖିଛି ବାବାଜୀ ସନ୍ନ୍ୟାସୀ ମାନେ ମଧ୍ୟ କୁଦୃଷ୍ଟି ପକଉଛନ୍ତି, ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଯମୁନା ନଈରେ ଡେଇଁ ପଡିଛି, କିନ୍ତୁ ତାକୁ ସେଠି ସଦାନନ୍ଦ ଉଦ୍ଧାର କରିଛି ଏବଂ ତାକୁ ନେଇଛି ଯେ ତୁ ସମାଜ ସେବା କର ବୋଲି କହିଛି। ତ ଏଇଭଳି ଯଦିଓ କାହାଣୀ ଦୃଷ୍ଟିରୁ ଗୋଟେ ଆଦର୍ଶ ସ୍ଥାନୀୟ ମନେ ହେଲେ ମଧ୍ୟ, ଗୋଟେ ନାରୀ ଯେ ନିଜକୁ ବଞ୍ଚେଇବା ପାଇଁ ଯୋଉ ଯୋଉ ଷ୍ଟେପ ଦେଇକି ଯାଇଛି,
ସେଟା ସେଇ ସମୟକୁ ଦେଖିଲେ ବହୁତ ଆଧୁନିକ ମନେ ହବ ବା ବହୁତ ଭାବରେ ନାରୀ ଅସ୍ମିତାର କଥା କୁହାହଉଛି ବା ନାରୀ ନିଜ ପାଇଁ ସଶକ୍ତ ବୋଲି ଏଠି କୁହାଯାଉଛି ବୋଲି ମତେ ମନେ ହେଉଛି। ତ ଏଇ ଯୋଉ ଆମେ ଦେଖିବା ଟିକେ ଟିକେ ଏବେ କବିତା ଆଡକୁ ଆସିବା, କବିତାରେ ପ୍ରକୃତରେ ନାରୀର କଥା, ନାରୀକୁ ବହୁତ ଗ୍ଲାମରାଇଜ କରିକି ବହୁତ ଲେଖା ହଉଥିଲା। ଗୋଟେ ସମୟରେ ବିଦ୍ୟୁତ ପ୍ରଭା ଦେବୀ କିଛି ଲେଖିଛନ୍ତି ଯୋଉଠି କହୁଛନ୍ତି ମୋର ରୋଷେଇ ବାସରେ ତ ଗଲା ସମୟ, ମୁଁ କେତେବେଳେ କବିତା ଲେଖିବାକୁ ନାହିଁ ଜୀବନ, ଏଇଭଳି ଲେଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ଗୁଡ଼େ କବି ଆସିଲେ ସେମାନଙ୍କ ଭିତରେ ଇଭିନ୍ କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତଙ୍କ ଜୀବନରେ କୁନ୍ତଳା କୁମାରୀ ଯୋଉ ତାଙ୍କ ଜୀବନୀ ଯିଏ ପଢିଛି ତାଙ୍କ ଜୀବନ କଥା ତାଙ୍କ ଉପନ୍ୟାସରେ ନାହିଁ। ତାଙ୍କ ଭଳି ମଡର୍ଣ୍ଣ ଯୋଉ ଭଳି ଆଧୁନିକ ଜୀବନ ଯେଉଁଥିଲେ ତାଙ୍କ ଉପନ୍ୟାସରେ ନାହିଁ। ଏବଂ ତାପରେ ଦେଖିବା ଯେ କୁନ୍ତଳା କୁମାରୀ ସାବତଙ୍କ ପରେ ତାଙ୍କ କବିତା ଗୁଡା ସେ କହିଲେ ମିଷ୍ଟିକ କବିତା ବା ରହସ୍ୟବାଦୀ କବିତା ଲେଖିଲେ, ତାଙ୍କ ପ୍ରେମିକକୁ ଲେଖିଲେ ମଧ୍ୟ ସେ କହିଲେ ମୁଁ ସବୁ ସେଇ ଭଗବାନଙ୍କ ନାଁରେ ଲେଖୁଛି ବୋଲି କହିଲେ ରହସ୍ୟବାଦୀ କବିତା ଲେଖିକିରି ତାଙ୍କ ସବୁ କବିତା। ତେଣୁ ସେଇ ଯୋଉ ଧାରାଟା ସେ ଦେଲେ ଅଧିକାଂଶ ନାରୀ କବି ସେଇ ଧାରାରେ ପ୍ରାୟ ଚାଲିଲେ। କିନ୍ତୁ ଆମେ ଦେଖିବା ଯଦି କିଏ ଖୋଲାଖୋଲି ଭାବରେ କହିଲା ପ୍ରତିଭା ଶତପଥି, ଅପର୍ଣ୍ଣା ମହାନ୍ତି ଏବଂ ଆଜିର କିଛି କବି ଗାୟତ୍ରୀ ବାଳା ପଣ୍ଡା ହୁଅନ୍ତୁ କିମ୍ବା ଆଉ ଅନ୍ୟାନ୍ୟ ବହୁତ ସବୁ କବୟିତ୍ରୀ ମାନେ ଅଛନ୍ତି ଯେଉଁମାନେ କି ଏସବୁକୁ ନେଇକି ବହୁତ ଚମତ୍କାର ଭାବେ କବିତା ଲେଖୁଛନ୍ତି, ଯେ ଯେ ଝିଅର କାନ୍ଦଣା ଗୀତ କିମ୍ବା ଆଉ ଯୋଉ ନଷ୍ଟ ନାରୀ ଅପର୍ଣ୍ଣା ମହାନ୍ତି ଏଗୁଡା ଯଦି ପଢିବ ମନେ ହବ ନାରୀଟିଏକୁ ଦେଖା ହଉଛି, ମଣିଷଟିଏକୁ ଦେଖା ହଉଛି। ଏଠି ଛଦ୍ମତା ନାହିଁ, ଏଠି କିଛି ପୋଷାକ ନାହିଁ, ନିର୍ଭେଜାଲ ନାରୀଟିକୁ ଆମେ ପାଉଛୁ ବୋଲି ଆମକୁ ମନେ ହବ। ତ ମୁଁ ଆଉ ଯଦି କାହାର କିଛି ପ୍ରଶ୍ନ ଥାଏ ମତେ ପଚାରିଲେ ମୁଁ ଏହା କ୍ଲିୟର କରିବି। ଧନ୍ୟବାଦ ମ୍ୟାଡମ, ଆପଣ ବହୁତ ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝେଇଛନ୍ତି, ପିଲାମାନେ ମେସେଜ ବକ୍ସରେ ବି ଲେଖୁଛନ୍ତି ଯେ ମ୍ୟାଡମ ବହୁତ ବଢିଆ ଲାଗିଲା, ଆମେ ବହୁତ ବଢିଆ ଭାବରେ ବୁଝିଛୁ, ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଆପଣ ବହୁତ ସରଳ ଭାବରେ ନାରୀମାନଙ୍କର ଯୋଉ କହିବା କଥା ଏଇଟା ଯେ ନାରୀବାଦ ଏତେ କମ୍ପ୍ଲିକେଟେଡ, ଏତେ କମ୍ପ୍ଲିକେଟେଡ ସବଜେକ୍ଟ, ତାକୁ ଏତେ ମାନେ କୋଉଆଡୁ ଧରିକିରି ତାକୁ ଏକାଠି ଗୋଟେ ବାନ୍ଧିକି କରିଦେବାଟା, କାରଣ ଯଦି ଅମ୍ବ୍ରେଲା ଟର୍ମ କୁହାଉଛି ଯିଏ ଯାହା କହୁଛି ସେ ନାରୀବାଦ ଛତା ତଳେ, ତେଣୁ ତାକୁ କହିବାଟା ଟିକେ କଷ୍ଟକର। ତଥାପି ମୁଁ ସବୁ ଆଡକୁ ମିଶେଇକିରି ପିଲାମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆଉ ଯେତେବେଳେ ନାଇଁ ମ୍ୟାଡମ ବହୁତ ବଢିଆ ଭାବରେ ବୁଝିଛନ୍ତି, ବିଦ୍ୟାର୍ଥୀ ମାନେ ବି ସେସବୁ ବହୁତ ଭଲ ଭାବରେ ବୁଝିଛନ୍ତି, ତେଣୁକରି ସେମାନେ ବହୁତ ଗୁଡାଏ ପ୍ରଶ୍ନ ବି ପଚାରିଛନ୍ତି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ମ୍ୟାଡମ, ଆପଣ ଯୋଉ କହୁଥିଲେ ବିଧବା ଗୋଟେ ବିଧବା ପାଇଁ ଡ୍ରେସ୍ କୋଡ୍ ଅଛି, ଆଉ ଶୁଭୁନି ଗୋଟେ ଜିନିଷ ବି ଅଛି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ମରିଯାଉଛି ସେଇ ସମୟରେ କେହି ବି ଆମର ସମାଜରେ ଚିନ୍ତା କରିନାହାନ୍ତି ଯେ ତା ଛୋଟ ଛୋଟ ପିଲା ଅଛି ସେ ସ୍ତ୍ରୀ ଲୋକଟି କେମିତି ଚଳିବ, କିନ୍ତୁ ଗୋଟେ ପୁରୁଷ ପିଲାର ଯେତେବେଳେ ତା ସ୍ତ୍ରୀଟା ମୃତ୍ୟୁବରଣ କରୁଛି ସାଙ୍ଗେ ସାଙ୍ଗେ 12 ଦିନ ଭିତରେ ହିଁ ଆଲୋଚନା ହେଇଯାଉଛି ଯେ ସେ ପୁରୁଷ ଲୋକଟି କାହାକୁ ବାହା ହବ, ତା ବାଳିକୁ ବାହା ହବ, ତା ମାମୁ ଝିଅକୁ ବାହା ହବ, କାହାକୁ ବାହା ହବ ସେ କଥା ଆଲୋଚନା କରାହଉଛି। କିନ୍ତୁ ଯେତେବେଳେ ଗୋଟେ ନାରୀଟିଏ ବିଧବା ହେଇଯାଉଛି କେହି ବି ଆଲୋଚନା ବି କରୁନାହାନ୍ତି ଯେ ସେଟାକୁ ଆଉ ଗୋଟେ ପୁରୁଷ ଦରକାର, ଅନ୍ୟ ସଂସ୍ଥାର କଥା ବି ଭାବୁନାହାନ୍ତି, ସେ କଣ ଖାଇବ କେମିତି ଜୀବିବ କେହି ଭାବୁନାହାନ୍ତି। କିନ୍ତୁ ଗୋଟେ ଧର୍ଷଣ ଯେତେବେଳେ ହଉଛି ଗୋଟେ ଝିଅଟେ ସେତେବେଳେ ଧର୍ଷିତା ଝିଅ ପାଇଁ କେହି ବାହାରୁନି, କହୁଛନ୍ତି ସେ ଝିଅଟା କାହିଁ ଯାଇଥିଲା କି, ସେ କେମିତି ଏମିତି ପୋଷାକ ପିନ୍ଧିଥିଲା କି, 5 ବର୍ଷର ଛୁଆ କହୁଛନ୍ତି ଯେ ସେ ଛୋଟ ଉଲୁଗା ପିନ୍ଧିଥିଲା। ହଁ, ତ ଏଇ ପ୍ରକାର କୁହାହଉଛି। ତେଣୁ ଏଇ ଯୋଉ ଗୁଡା ଏଠି ଯେ ପୁରୁଷତାନ୍ତ୍ରିକ ସମାଜ, ମୁଁ ବାରମ୍ବାର କହୁଛି କେବଳ ପୁରୁଷ ନୁହନ୍ତି ତା ସାଙ୍ଗେ ନାରୀମାନେ ଅଛନ୍ତି, ମାନେ ଯୋଉ ସମାଜ ଗଢା ହେଇଛି ତାକୁ ଆମେ କହୁଛୁ ପୁରୁଷତାନ୍ତ୍ରିକ ସମାଜ, କିନ୍ତୁ ସେ ସମାଜ ଭିତରେ ନାରୀ ପୁରୁଷ ଉଭୟ ଅଛନ୍ତି, ଜଣେ ଏଇଟାକୁ ଭାବୁନାହାନ୍ତି ଚିନ୍ତା କରୁନାହାନ୍ତି। ବହୁତ ବହୁତ ବଢିଆ ଭାବରେ ଆପଣ ବୁଝେଇଲେ ମ୍ୟାଡମ। ଆମର ବିଦ୍ୟାର୍ଥୀ ମାନଙ୍କର ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କର କିଛି ବହି ନାରୀବାଦ ଉପରେ ଅଛି, ସେଇ ସମ୍ପର୍କରେ ଟିକେ ଆଲୋଚନା କର। ସାର ଏଇ ବହିଟା ମୁଁ ଦେଖେଇଲେ ଦିଶିବ କି ନାହିଁ, ଏଇଠି ଏବେ ଓଡିଆରେ ହେଇଛି, ଏଇ ବହିଟି ଓଡିଆରେ ଅନୁବାଦ ହେଇଛି ମୋର ଇଂରାଜୀ ବହି ସେନ୍ସିବୁଲ ସେନ୍ସୁଆଲିଟିର, ନାରୀ ନିର୍ଯାତନା ମୁଁ ଗୋଟେ ଦେଇଛି, ନାରୀ ଯୌନତା ଏକ ମୁକ୍ତ ବିମର୍ଶ, ଏଇଥିରେ ସବୁ ବାଦ ସବୁ କଥା ରହିଛି, ଇଭିନ୍ ମୋ ଗପ ଗୁଡାକର ବି ଠାଇ ଠାଇ କୋଉଠି ଦେଖାଯାଇଛି ସେଗୁଡା ମୁଁ ଲେଖିଛି, ମୋ ଗପ କଥା ନୁହଁ ପୁରା ବିଶ୍ୱର ନାରୀବାଦ ଏଇ ବହିରେ ମିଳିବ। ଏଇଗୁଡିକ ମୁଁ କେମିତି ଲେଖିଲି ତା ମଧ୍ୟ ଟିକେ କହିଦିଏ, ମୁଁ କହିଦିଏ ଯେ ମୁଁ ଗୋଟେ ବ୍ଲଗ ଲେଖିଥିଲି ବାଇସାଇକେଲ ମି, ମୋ ସମୟରେ ସବୁ ମାନେ ଇଏ ମାନେ ଥିଲେ, ମୋ ଭାଇ ମାନେ ଥିଲେ କଜିନ୍ ବ୍ରଦର୍ସ, ତାଙ୍କ ସାଙ୍ଗରେ ମୁଁ ବଢୁଥିଲି,
ସାଇକେଲ ଧରି ବୁଲୁଥିଲି, ଖଣ୍ଡା ଯୁଦ୍ଧ କରୁଥିଲି। ମତେ ଗୋଟେ ସାଙ୍ଗ ମାଗିଲା ଯେ ମୁଁ ଗୋଟେ ଜଣେ ଲେଖକ କମଳାକାନ୍ତ ମହାପାତ୍ର ବୋଲି ମାଗିଲେ ଯେ ଗୋଟେ ତମର ସାଇକେଲକୁ ନେଇ କିଛି ଅନୁଭୂତି ଅଛି ଦିଅ। ମୁଁ ସେତେବେଳେ ଲେଖିଲି ଯେ ହଁ, ମୁଁ ସାଇକେଲ ଛୁଆବେଳେ ଚଲଉଥିଲି ହାଫ୍ ପ୍ୟାଡେଲରେ, ଆଉ ମୋ ଭାଇମାନଙ୍କ ସାଙ୍ଗେ ବଢିଥିଲି, ଗିଲି ଡଣ୍ଡା ଖେଳୁଥିଲି, ଆଉ ଖଣ୍ଡା ଯୁଦ୍ଧ ଖେଳୁଥିଲି। ଏଇ ପ୍ରକାର ମୁଁ ଝିଅ ଭଳିଆ ବଢୁନଥିଲି, ମୋ ବାଳକୁ ପୁଅ ଭଳିଆ କଟା ହେଇଥିଲା, ଏବଂ ମୁଁ ପୁଅ ପୋଷାକ ବି ପିନ୍ଧିଛି ଛୁଆବେଳେ। ତ ଏଇ ଯୋଉ ମୋତେ ଗୋଟେ ପୁଅ ନାଁ ବି ଦିଆ ହେଇଛି। ତେଣୁ ମୋ ଭିତରେ ଆସିଲା ଯେ ମୁଁ ଯେତେବେଳେ 3 ନମ୍ବର ଝିଅ ହେଇକି ଜନ୍ମ ହେଲି, ସେତେବେଳେ ମୋ ମା ଡରିଲା ଯେ 3ଟା ଝିଅ ହେଲେଣି କେମିତି କହିବ ଯେ ଆଉ ଗୋଟେ ଝିଅ ହେଲା ବୋଲି। ରାତି ସାରା ମୋ ଲୁଗା ଖୋଲିକି କପଡା ଖୋଲିକି ଦେଖିଲା, ପୁଅ ହେଲା କି ନାହିଁ। ଭଗବାନ ଡାକୁଥାଏ ପୁଅ ହେଇଯାଉ, ପୁଅ ହେଲିନି। ତ ସେଇ ଯୋଉ ଜିନିଷଟି ମୁଁ ଜାଣିଲା ପରେ ବହୁତ ନାରୀବାଦ ଆଡକୁ ଆକୃଷ୍ଟ ହେଇଥିଲି, ଏବଂ ମତେ ମନେ ହେଲା ଯେ ଝିଅ ହେଇକି ମଧ୍ୟ ଆମେ ରୋଜଗାର କରିପାରିବା, ପୁଅ ହେଇକି ମଧ୍ୟ କରିପାରିବା, ଝିଅ ହେଇକି ମଧ୍ୟ ଆମେ ସବୁ କାମ କରିବା ଯାହା ପୁଅଟି କରୁଛି। ତ ସେଇ ତେଣୁ ଏ ବହିଟି ସେଇଟା ଲେଖିଥିଲି। ସେଇଟା ପରେ ପରେ ମୋର ସବୁ ବ୍ଲଗ ଗୁଡାକ ଥିଲା, ଗୋଟେ ଗୋଟେ ବ୍ଲଗ ଥିଲା, ଯଦି ନେଟ୍ରେ କେହି ବ୍ରାଉଜ କରିବ, ସେନ୍ସ ଆଣ୍ଡ ସେନ୍ସୁଆଲିଟି, ସେ ବ୍ଲଗର ନାଁ ହଉଛି ସେନ୍ସ ଆଣ୍ଡ ସେନ୍ସୁଆଲିଟି ସରୋଜିନୀ ସାହୁ କହିଲେ ସେଟା ଆସିଯିବ। ଏଇ ଯୋଉ ବହିରେ ଅଛି ସେଇ ବହିଟାରେ ସବୁ ସେଗୁଡାକ ରହିଛି, ନେଟ୍ରେ ବ୍ରାଉଜ କଲେ। ଆଉ ନହେଲେ ଏଇଟା ଓଡ଼ିଆରେ ଟାଇମ୍ ପାସ୍ ବାହାର କରିଛି, ଟାଇମ୍ ପାସ୍ ଭୁବନେଶ୍ୱର ବାହାର କରିଛନ୍ତି ବହିଟାକୁ, ଓଡ଼ିଆ ଅନୁବାଦ ବହିଟାକୁ ସେ ବହିର। ତେଣୁ ଏଇଟା ପଢିଲେ ସବୁ ନାରୀବାଦ ବିଷୟରେ ଡିଟେଲ୍ସ ପାଇଯିବେ। ଧନ୍ୟବାଦ ମ୍ୟାଡମ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଆମର ଜଣେ ଛାତ୍ରୀ ସ୍ୱାତି ସୁମନ ମହାପାତ୍ର, ସେ ବି ଗୋଟେ ବଢିଆ ପ୍ରଶ୍ନ ଟିଏ ପଚାରିଛନ୍ତି। ଅପ୍ରାପ୍ତିର ଭିତରେ ହିଁ ମଣିଷ ଜୀବନ ଜିଇଁପାରେ, ଯେମିତି ହେମ ବେହେରା ଏମିତି ପାଖ ବେଡ୍ରେ ଥିବା ପୂର୍ବର ବୁଢା ବୁଢୀ ଯେମିତି ଜୟନ୍ତୀ, ଯେଉଁ ସ୍ନେହ ପ୍ରେମ ମମତା ଏସବୁ ପାଇଁ ଝୁରି ହେଉଛନ୍ତି ଲୋକମାନେ, ସେସବୁ କେତେ ମୂଲ୍ୟହୀନ। ଗଳ୍ପ ଅମୃତ ପ୍ରତୀକ୍ଷାରେ ଗର୍ଭବତୀ ନାରୀ, ମୋ ଗପ ବିଷୟରେ ହଁ, ଆପଣଙ୍କର ଗଳ୍ପଟିରେ ସନ୍ତାନର ମୋହ ଯେ କେତେ ମୂଲ୍ୟହୀନ ଓସାର, ତାକୁ ବିଭିନ୍ନ ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ମାଧ୍ୟମରେ ଦର୍ଶାଇବା ଶୈଳୀ ଅତ୍ୟନ୍ତ ମର୍ମସ୍ପର୍ଶୀ, ସେ ବିଷୟରେ କିଛି କୁହନ୍ତୁ। ଆକ୍ଚୁଆଲି ମୁଁ ଯେତେବେଳେ ମୋ ପୁଅ ଜନ୍ମ ପୂର୍ବରୁ ମୁଁ ଯାଇକିରି ଗୋଟେ ହସ୍ପିଟାଲ ନର୍ସିଂ ହୋମରେ ମାସେ ସପ୍ତାହେ ରହିଥିଲି, 10 ଦିନ ଖଣ୍ଡେ ରହିଥିଲି। ସେ ଯୋଉ ରହିବା ଭିତରେ ବିଭିନ୍ନ ପେସେଣ୍ଟ ଆସୁଥିଲେ, ମୁଁ ତାଙ୍କୁ ଅବଜର୍ଭ କରୁଥିଲି। ଆମେ ଭାବୁଛେ ଯେ ଇଏ ପୁଅ, ଇଏ ସ୍ୱାମୀ, ଇଏ ଆମର, ଇଏ ଇଏ ସବୁ ଭାବୁଛେ, କିନ୍ତୁ ଯେତେବେଳେ ହସ୍ପିଟାଲରେ ଅସଲ ପରିସର ଗୁଡା ମିଳିଯାଏ, ମାନେ ଲୋକ କେମିତି ଭାବରେ ଅତିଷ୍ଠ ହେଇପଡ଼ନ୍ତି ଏବଂ କେମିତି ବିରକ୍ତ ହେଇଯାନ୍ତି, ସେଇଟା ମୁଁ ସେତେବେଳେ ଦେଖିଥିଲି। ଏବଂ ଯୋଉ ଗୋଟେ ଜୟନ୍ତୀ ଆସିଥିଲା, ତାର ଛୁଆ ପିଲା ହଉନଥିଲା ବୋଲି ଅପରେସନ ସରାଇଥିଲା। ମୁଁ ଯେତେବେଳେ ଆମକୁ ଗୋଟେ ଜିନିଷ ଥିଲା ମିଳୁନି ନା, ଆମକୁ ସବୁବେଳେ ସେଟା ମୂଲ୍ୟବାନ ମନେ ହୁଏ, ଯେତେବେଳେ ଆମେ ସେଟା ପାଇଯାଉ ସେଟା ଆମ ପାଇଁ ବସ୍ତୁଟା ମରିଯାଏ। ଦିନ କେତେ ସାଇତିକି ରଖିବୁ, ତାପରେ ଫୋପଡ଼ା ହବ, ବର୍ଷକ ପରେ ଦେଖିବାକୁ ଏଠି ସେଠି ପଡିଥିବ। ପ୍ରଥମେ ଆଲମାରିରେ ରଖିବୁ, ପୋଛି ଦଉଥିବୁ ଦିନ ରାତି, ଜୋତାଟେ ହେଲେ ମଧ୍ୟ ତାକୁ 20 ଥର ଆମେ ପୋଛୁଥିବୁ, କିନ୍ତୁ ମାସେ ପରେ ସେ ଜୋତାଟାକୁ ଆମେ ପୋଛୁଛୁ କି ଆଉ, ସେଇଭଳି ତାକୁ ପିନ୍ଧୁଛୁ। ଏକ୍ଜାକ୍ଟଲି ସେମିତି ଥିଲା ଯେ ଗର୍ଭବତୀ ଯୋଉ ଇଏ ଛୁଆଟି ଚାହୁଁଥିଲା, ଛୁଆଟି ଯେତେବେଳେ ପାଇଗଲା ତାକୁ ମନେ ହେଲା ଏଇ ଟିକେ ପ୍ରାପ୍ତି, ଏଇ ଟିକେ ପ୍ରାପ୍ତି ପାଇଁ ମୋ ଜୀବନଟା ହାହାକାର କରୁଥିଲା, ଏଇ ଟିକେ ପ୍ରାପ୍ତି ପାଇଁ ଜୟନ୍ତୀ ଏତେ କାନ୍ଦୁଛି। ତେଣୁ ପାଇଯିବା ମାନେ ମରିଯିବା ଭଳି, ଏଇ ଯୋଉ ଗୋଟେ ମେସେଜ ମୁଁ ଦେବାକୁ ଚାହିଁଥିଲି। ଧନ୍ୟବାଦ ମ୍ୟାଡମ। ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ଆସିଛି, ଦାନା ପାଣି ଉପନ୍ୟାସରେ ବଳିଦତ୍ତ ତା ସ୍ତ୍ରୀ ସରୋଜିନୀର ଅଧିକାରକୁ କ୍ଷୁର୍ଣ୍ଣ କରିଥିଲା କି? ତାକୁ ୟୁଟିଲାଇଜ କରାହେଇଥିଲା, ତାକୁ ବିନିଯୋଗ କରାହେଇଥିଲା, ତାକୁ ବିନିଯୋଗ କରା, ପ୍ରଥମେ ସେ ତାକୁ ବିନିଯୋଗ କରିଥିଲା, କ୍ରମଶଃ ସେ ତାକୁ ଗୋଟେ ନିଶାରେ ପରିଣତ ହେଇଗଲା। କାରଣ ବଳିଦତ୍ତ ପ୍ରଥମେ ତ ସରୋଜିନୀ ଯାଇନି, ସେଇ ଦୁନିଆକୁ ଯାଇନଥିଲା ନା, ତାକୁ ବଳିଦତ୍ତ ତାର ପ୍ରମୋସନ ପାଇଁ, ତାର ନିଜର ବସ୍ତୁବାଦୀ ଦୁନିଆର ଉନ୍ନତି ପାଇଁ ସେ ତାକୁ ଇଏ କରିଥିଲା, ୟୁଜ କରିଥିଲା। ତାପରେ ସେଠୁ ସେ ବାଧ୍ୟ ହେଇକି ତା ପାଦ ଅଲଗା ଆଡକୁ ଚାଲିଗଲା। ଧନ୍ୟବାଦ ମ୍ୟାଡମ। ମ୍ୟାଡମ ଆପଣଙ୍କ ଅସୁଖ ଆଗ୍ନେୟଗିରି ଦୁଇଟି ଗଳ୍ପରେ ନାରୀର ପ୍ରବୃତ୍ତିକୁ ନେଇ ଲେଖିବା ସମୟରେ ନାରୀ ମରର ଈର୍ଷାଦ୍ୱେଷର କାରଣ ଆପଣ ସମାଜକୁ ହିଁ ଦାୟୀ କରିଛନ୍ତି କି ସେ ବିଷୟରେ? ନା, ମୁଁ ସମାଜକୁ କରେନି। ଆକ୍ଚୁଆଲି ଆମେ ଦେଖିବା ମଧୁବାବୁ ହଉ ଆଉ ରାଧାନାଥ ରାୟଙ୍କୁ ନବା, କିମ୍ବା ମେହେର ଆଉ ରାଧାନାଥ ରାୟଙ୍କୁ ନବା, ଜଣେ ବିଷାଦବାଦୀ କବି ଜଣେ ଆନନ୍ଦବାଦୀ, ତେଣୁ ଉଭୟଙ୍କ ଭିତରେ ଗୋଟେ ବ୍ୟକ୍ତି କେମିତି ହବ,
ଗୋଟେ ବ୍ୟକ୍ତି ହୁଏତ ଗୋଟେ ଆମେ ଘରେ ପାଞ୍ଚ ଭାଇ ଭଉଣୀ ହେଇଥାଉ କି ସାତ ଭାଇ ଭଉଣୀ ହେଇଥାଏ, ଦି ଭାଇ ଭଉଣୀ ହେଇଥାଉ, ଜଣେ ଜୀବନକୁ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି ଆଉ ଜଣେ ସେଇ ଦୃଷ୍ଟିଭଙ୍ଗୀ ଦେଖିବନି। ଜଣେ ମାନୁଛି ବାପା ମା ସ୍ୱାମୀ ପରିବାରର ସମସ୍ତଙ୍କ କଥା ମାନୁଛି, ତାପରେ ସମସ୍ତେ ପ୍ରେସର ଦଉଛନ୍ତି। ସେ ନାରୀଟି ହଉଛି ଆମ ପ୍ରାଚୀନ ନାରୀକୁ ଆମେ ନବା, ଏବଂ ଆଉ ଯୋଉ ନାରୀଟି ସେ କହୁଛି ବିରୋଧ କରୁଛି ସେ ଆଗେଇ ଯାଉଛି, ସେ ହଉଛି ଏ ଯୋଉ ନାରୀବାଦୀ ନାରୀ ଯେ ମୁଁ ମୋ ପାଇଁ ଯିବି। ସେଇଠି ଦିଆ ହେଇଛି ଆଗ୍ନେୟଗିରି ଗପରେ, ଆଗ୍ନେୟଗିରି ଗପରେ ଦିଆ ହେଇଛି ଗୋଟେ ଯେ ସମସ୍ତଙ୍କ କଥା ମାନିବି, ମୁଁ ଭଲ ଝିଅ ହେବି। ଯୋଉ ହ୍ୱାଇଟ୍ ୱାଶ୍ କଥା କହିଲେ ଆମର ଶ୍ରୀମନ୍ଦ ବେବର, ଯେ ଭଲ ଝିଅ ହବାକୁ ଚାହେଁ ନାରୀ, ତେଣୁ କୋଉଠି କିଛି ଆଞ୍ଚ ଆସିଲେ ସେ କହିବେ ନା ଆ ମୁଁ ଏମିତି କରିନି, ମୁଁ ଏମିତି କରିନି, ଏଇଟା କରେ ସେଇଭଳି ମନରେ ଭାବିନି। ସେଇଟା ହଉଛି ସେଇଭଳି ଯୋଉ ଟ୍ରାଡିସନାଲ ନାରୀ। ଧନ୍ୟବାଦ ମ୍ୟାଡମ, ବହୁତ ବଢିଆ ଭାବରେ ଆପଣ ବୁଝେଇଲେ। ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ହଉଛି, ଶ୍ରମିକ ପରି ନାରୀ ଯଦି ପ୍ରଚଳିତ ସାମାଜିକ ବ୍ୟବସ୍ଥାରେ ଶୋଷଣ ପ୍ରକ୍ରିୟା ଓ ବିଚ୍ଛିନ୍ନତା ବୋଧକୁ ବୁଝେ, ତେବେ ନାରୀ କିପରି ଭାବେ ଏହି ଶୋଷଣ ପ୍ରକ୍ରିୟାର ମୁକାବିଲା କରିପାରିବ? ଶୋଷଣ ପ୍ରକ୍ରିୟାରେ ଏବେ ବି ଅଛି, ଏବେ ବି ଆମେ ଦେଖିବା ଯେ ମୁଁ ମୁଁ ଯେତେବେଳେ ମୁଁ ଗୋଟେ ଯୋଉଠି ଚାକିରି କରୁଥିଲି ବେଲପାଟ କଲେଜରେ, ମୁଁ ଆମେ ମାନେ ଯେତେବେଳେ ବହୁତ ମ୍ୟାଡମ ଆଉ ବହୁତ ସାର୍, ସାର୍ ମାନେ ଆସିଲେ ପିଅନ୍ଟି ୱିଶ୍ କରିବ ଗୁଡ୍ ମର୍ଣ୍ଣିଂ, କିନ୍ତୁ ଗୋଟେ ମ୍ୟାଡାମ ଆସିଲେ ସେ କେବେ ଗୁଡ୍ ମର୍ଣ୍ଣିଂ କହିବନି। ଦିନେ ମୁଁ ତାକୁ ଠିଆ କଲେ ସେ ମାଷ୍ଟରଟା କେତେ ପାଠ ପଢିଛି କିଲେ, ମୁଁ କହିଲି ସାର୍ କେତେ ପଢିଛନ୍ତି, କହିଲା ଏମ୍ଏ, ମୁଁ କହିଲି ମୁଁ କେତେ ପଢିଛି ଆଉ ଏମ୍ଏ, ତାହେଲେ ମୁଁ କୋଉ ଗୁଣରେ କମ୍ ହେଲି କି? ତ ତାକୁ ୱିଶ୍ କଲୁ ମତେ କାହିଁ କଲୁନି, ସେ ମ୍ୟାଡାମଙ୍କୁ କାହିଁ କଲୁନି ଯେ ମୁଁ ସ୍ତ୍ରୀ ଲୋକ ବୋଲି? ତେଣୁ ଆମେ ଦେଖିବା ଅଫିସରେ ବି ଯେ ଏଇ ଭଲ ଡ୍ରାଫ୍ଟ କରିପାରିବନି, ଏଇ ସ୍ତ୍ରୀ ଲୋକଟା ଭଲ ଡ୍ରାଫ୍ଟ କରିପାରିବନି। ପୁରୁଷମାନେ ଭାବନ୍ତି ସେମାନେ ଭଲ ଚିଠି ଡ୍ରାଫ୍ଟ କରିପାରିବେ, ସବୁ କାମରେ ସେ ଏକ୍ସପର୍ଟ ହେବେ, ସ୍ତ୍ରୀ ଲୋକଟା ହେଇପାରେନି। ତ ଏଇ ଯୋଉ ପ୍ରକାର ଯୋଉ ଆମର ଗୋଟେ ଧାରଣା ଅଛି, ଏଇ ଧାରଣାକୁ ଆମେ କିଏ ଭାଙ୍ଗିଛି? ଯେମିତି ଆମର ଦେଖିବା ଯୋଉ କଳ୍ପନା ଚାୱଲା, ସେ ଭାଙ୍ଗିଲେ ସେ ମହାକାଶକୁ ଗଲେ, ଏଇଭଳି ମହାକାଶରୁ ଯିବା ଭଳି ମନକୁ ସେଇଭଳି ପ୍ରସ୍ତୁତ କରିବାକୁ ପଡିବ, ସେଇଭଳି ଭାବରେ ଯେ ନା ମତେ କରିବାକୁ ପଡିବ। ଆଉ ଆପଣ ଯୋଉ ଟିକେ ପୂର୍ବରୁ ମୋର ଇଣ୍ଟ୍ରୋଡକ୍ସନ ଦେଲାବେଳେ କହିଲେ, ମୋ ମା କହିଲା ଯେ ଆଖିକି ଚାହ, ମୁଁ ଏଇଟା ପ୍ରଥମ ଶୁଣି ଭାରି ଖୁସି ହେଲି, ମୁଁ ଆଖିକି ଯିଏ ତ ଆଖିକି ଚାହିଁବୁ ତା ଆଖିରୁ ବୁଝିଯିବୁ ତାର ସେ ଚାହୁଁଛି କଣ। ଯେତେବେଳେ ଯାଏ ନାରୀ ଗୋଟେ ଲୋକ ଅନ୍ୟ ଅପରଟିର ଆଖିକି ଅନେଇକି ସିଧାସଳଖ ନ ଚାହିଁଛି, ସେ ଉପରକୁ ଉଠିପାରିବନି। ତେଣୁ ଆଲିଏନେସନ କେବଳ ନାରୀର ଅଛି ବୋଲି ନୁହଁ, ପୁରୁଷର ବି ଆଲିଏନେସନ ଅଛି, ବା ଯୋଉଟା କୁହାଯାଏ ଆଲିଏନେସନ, କଣ କହିଲେ ଆପଣ ବୁଝିଲେ କି? ଆଉ ବୁଝେଇବି। ଆଜ୍ଞା ଆଜ୍ଞା, ବୁଝିପାରିଲୁ ସାର। ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ଆସିଛି, କେବଳ ଜଣେ ନାରୀ ସଫଳ ନାରୀବାଦୀ ସ୍ରଷ୍ଟା ହୋଇପାରେ କି? ସେଇଟା କହିବା କଥା, ମୁଁ ସେଇଟା ବି କହିଲି ଗଳ୍ପ ବିଷୟରେ କହିଲା ବେଳେ, ଯେ ମହାପାତ୍ର ନୀଳମଣି ସାହୁ ସ୍ତ୍ରୀ ଲୋକଙ୍କୁ ନେଇକି ବହୁତ ଗପ ଲେଖିଛନ୍ତି, ରାନୁଆପାଠୁ କୁଶି ପର୍ଯ୍ୟନ୍ତ ହଉ କି ସୁମିତ୍ରାର ହସ ହଉ, କିନ୍ତୁ ବୀଣା ପାଣି ଲେଖି ମହାନ୍ତି ବି ଲେଖିଛନ୍ତି, କିମ୍ବା ଯଶୋଧାରା ମିଶ୍ର, କିମ୍ବା ସରୋଜିନୀ ସାହୁ, କିମ୍ବା ପାରମିତା ଶତପଥୀ, କିମ୍ବା ଆଉ ଯୋଉମାନେ ଗାଳ୍ପିକ ଆଜିର ପିଲାମାନେ ପଢୁଛନ୍ତି ଯୋଉମାନଙ୍କୁ, ସେମାନେ ବି ଲେଖୁଛନ୍ତି। ତ ୟା ଭିତରେ ତଫାତ ନାହିଁ। ଗୋଟେ ଗୋଟେ ଟିକେ ପୂର୍ବରୁ କହିଲି ଯେ ପ୍ରଥମ ମୋର ଗୋଟେ ଗପ ଅଛି ଉଡ଼ିବାର ବେଳ, ଫାଷ୍ଟ ଯେତେବେଳେ ଋତୁମତି ଗୋଟେ ଝିଅ ହଉଛି ତାକୁ ଆଣିକିରି ଆଗ ସମୟରେ, ଏବେ ସମୟରେ ନାହିଁ ଆମ ବେଳେ ହଉଥିଲା, କବାଟ ଯାଇ ବନ୍ଦ କରିଦିଆ ହେଲା। ମୁଁ ଭାବିଲି ସେ ଘରେ ମୋ ଭାଇ ମାନେ ପ୍ୟାରେଣ୍ଟ ପଡୁଛନ୍ତି, ମତେ କାହିଁକି ଗୋଟେ ଅନ୍ଧାରେ ବନ୍ଦ କରିଦିଆ ହେଇଛି, ମତେ କାହିଁକି ତାପରେ ରେଷ୍ଟ୍ରିକ୍ସନ କରାହେଲା ଯେ ତୁ ରାସ୍ତାକୁ ଯିବୁନୁ, ତୁ ଏକୁଟିଆ ବାହାରକୁ ଯିବୁନୁ। ତ ଏଇ ଯୋଉ ପ୍ରକାରେ ରେଷ୍ଟ୍ରିକ୍ସନ ଆମକୁ ଦିଆଗଲା, ଯୋଉ କିମ୍ବା ତୁ ଏଇ କାମ କରିବୁନି ସେଇ କାମ କରିବୁ, ଏଇ ଗୁଡାକ ହିଁ ମଣିଷକୁ ମାନେ ଗୋଟେ ପୁରୁଷ ଠୁ ଅଲଗା ଭଳି, କଣ କ୍ୱେଶ୍ଚିନ ଥିଲା ଭୁଲିଗଲି ଭିତରେ, କଣ ପଚାରିଥିଲେ ମୁଁ କଣ ପଚାରିଥିଲା ଆଉଥରେ କୁହନ୍ତୁ। ହଁ ମ୍ୟାଡମ, ଯେ କେବଳ ଜଣେ ନାରୀ ହିଁ ସଫଳ ନାରୀବାଦୀ ସ୍ରଷ୍ଟା ହେଇପାରିବ, ସେଇ ତାପରେ ମୁଁ ଗପ ଲେଖିଛି ଉଡିବାର ବେଳ, ମୁଁ ସେ ଅନୁଭୂତିକି ଦେଲି, ଯୋଉ ଶାରୀରିକ କଷ୍ଟ ଆଉ ଯୋଉ ମାନସିକ କଷ୍ଟ ଗୋଟେ ପୁରୁଷ ଲେଖିପାରିବନି। ପୁରୁଷଟା ଲେଖିବ କଥା ତା ଆଡୋଲେସେନ୍ସ ଏଜ୍ରେ, ଯେତେବେଳେ ନିଶ ଟିକେ ଟିକେ ଉଠୁଥିବ, ତାଙ୍କ ଭଏସ୍ ଚେଞ୍ଜ ହଉଥିବ, ତା କଥା ସେ ଯେତେ ଭଲ ଲେଖିପାରିବ ମୁଁ ଲେଖିପାରିବିନି। ଆମେ ପରସ୍ପର ଯୋଉ ଯିଏ ଯୋଉ ଗୋଟେ ଦେଖିବା ଆଦିବାସୀଟି ଯଦି ଗପ ଲେଖି ବସିଲା, ସେ ତା ଜୀବନକୁ ଯେତେ ସମୟ ଗୋପୀ ମହାନ୍ତି ବି ଲେଖିପାରିବେନି,
ବୁଝି ପାରୁଛନ୍ତି? କାରଣ ଆମେ ଦେଖିବା ଯେ ଆମେ ଯିଏ ଯୋଉଠୁ ବିଲଂ କରୁଛି ଯଦି ସେଇ ଜିନିଷକୁ ଲେଖିବ ସେ ସବୁଠୁ ଭଲ ସାହିତ୍ୟ କରିବ। ଅନ୍ୟ ଜଣେ କଳ୍ପନା କରିବ ଦେଖିବ ଝରକା ବାହାରେ କେମିତି ଜୀବନ, କିନ୍ତୁ ମୁଁ ଆଉ ଝରକା ବାହାରକୁ ଦେଖିବିନି, ମୁଁ ମୋ ଭିତରକୁ ଦେଖିବି, ତେଣୁ ତଫାତ ରହିବ। ଧନ୍ୟବାଦ ମ୍ୟାଡମ, ବଢିଆ ଭାବରେ ଆପଣ ବୁଝେଇଲେ। ଆଉ ଗୋଟେ ଆସିଛି ମ୍ୟାଡମ, ବାସ୍ତବରେ ନାରୀର ପୂର୍ଣ୍ଣ ସ୍ୱାଧୀନତାରେ ସମାଜର ସାମୂହିକ ପ୍ରଗତି ସମ୍ଭବ କି? ସମ୍ଭବ କଣ ଅସୁବିଧା? ମାନେ ମାନେ ମୋ କହିବା କଥା ଯେ ଯଦି ସେ ଉନ୍ନତି କରୁଛି, ଆମ ସମୟ ଏବେ ସମୟ ଦେଖିବା, ମୁଁ ଯେତେବେଳେ ପାଠ ପଢୁଥିଲି କୌଣସି ଝିଅ ଇଞ୍ଜିନିୟରିଂ ପଢୁନଥିଲେ, ମେଡିକାଲ ପଢୁଥିଲେ, ନର୍ସ ହଉଥିଲେ, ଟିଚର ହଉଥିଲେ, ଲେକ୍ଚର ହଉଥିଲେ, ଇଞ୍ଜିନିୟରିଂ କୁ ଯାଉନଥିଲେ। ଆଜିକାଲି ପ୍ରାୟ ଝିଅ ପ୍ରତି ଘରେ ଯଦି ଝିଅ ଯୋଡ଼େ ଅଛନ୍ତି, ଦିଟାକୁ ଇଞ୍ଜିନିୟର ଅଛନ୍ତି କି ନାହିଁ? ସମୟ ବଦଳୁଛି କି ନାହିଁ? ସେମାନେ ଯେତେବେଳେ ଟଙ୍କା ଆଣୁଛନ୍ତି ତାଙ୍କର ଆର୍ଥିକ ସ୍ଥିତି ବଦଳୁଛି କି ନାହିଁ? ତେଣୁ ଯଦି ଉନ୍ନତି କରୁଛି ବୈଜ୍ଞାନିକ ଠାରେ ଆମେ ଦେଖୁଛେ ସ୍ତ୍ରୀ ଲୋକ ହେଇପାରୁଛି, ତେଣୁ ସବୁ କାମ ଯଦି ସ୍ତ୍ରୀ ଲୋକ ଇକ୍ୱାଲି କରିପାରୁଛି ତ ସମାଜର ଉନ୍ନତି ହବ, ସମସ୍ତଙ୍କର ତ ଉନ୍ନତି ହବ। କ୍ଷୀରୋଦ କଣ ପଚାରିବାର ଅଛି କି? ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ଅଛି, ନାରୀବାଦର ସୀମା କେଉଁଠି, ପୁରୁଷ ଏଥିପାଇଁ କେତେ ସଚେତନ? ସୀମା କାହିଁକି ନାରୀବାଦର ସୀମା ଫିମା କିଛି ନାହିଁ। ଏବେ ତ ମୁଁ ଜାଣିନଥିଲି, ଫୋର୍ଥ ୱେଭ୍ ଆସିଗଲାଣି, ଥାର୍ଡ ୱେଭ୍ ପର୍ଯ୍ୟନ୍ତ ମତେ କହିଥିଲେ କ୍ଷୀରୋଦ କହିଥିଲେ ମତେ ଥାର୍ଡ ୱେଭ୍ ପର୍ଯ୍ୟନ୍ତ ପିଲାଙ୍କୁ ବୁଝେଇ ଦେବେ, କିନ୍ତୁ ମୁଁ ଦେଖିଲି ଫୋର୍ଥ ୱେଭ୍ ହେଉଛି 2013ରୁ, ଏବଂ ଫୋର୍ଥ ୱେଭ୍ ହଉଛି ଯେ ସେ ଆସିକି ନିଟ୍ରେ ପହଞ୍ଚିଲା, ଯେ କୋଉଠୁ ଆରମ୍ଭ ହେଲା, ଯୋଉଠୁ ଧର୍ଷଣ କରାହେଲା ସେ ଯୋଉ ନିର୍ଭୟା ଧର୍ଷଣ କାଣ୍ଡରୁ, ଏବଂ ସେଇଠୁ ପୁଣି ଆସିଲା ଯେ ଇକ୍ୱାଲିଟିର କଥା ଆସିଲା, ନାରୀ ଦେହ ଉପରେ କେହି ଅତ୍ୟାଚାର କରିପାରିବ ନାହିଁ କଥା ଆସିଲା, ଏଗୁଡିକ କୌଣସି ଲୋକ କହିନଥିଲେ ଥାର୍ଡ ୱେଭ୍ ପର୍ଯ୍ୟନ୍ତ କେହି କହିନି ଯେ ନାରୀ ଧର୍ଷଣ କିମ୍ବା ନାରୀକୁ ଅପମାନ କରିବା କଥା କେହି କହିନଥିଲେ, ଯୋଉଟା କି ଫୋର୍ଥ ୱେଭ୍ରେ କୁହାଲା। ତେଣୁ ଆହୁରି କିଏ ଫିଫ୍ଥ ୱେଭ୍ ହବ, ସିକ୍ସଥ ୱେଭ୍ ହବ, ହବ ଏମିତି ଚାଲିଥିବ, ଯେତିକି ସମସ୍ୟା ସେତିକି ସମାଧାନ। ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ଆସିଛି, ନାରୀର ପ୍ରକୃତ ଶତ୍ରୁ ପୁରୁଷ ନା ନାରୀ? ପୁରା କହିଲି ପୁରୁଷ ନୁହଁ କି ନାରୀ ନୁହଁ, ମୁଁ ମୁଁ ଆଦୌ ଉଗ୍ର ନାରୀବାଦୀ ନୁହଁ, ମୁଁ ସେକେଣ୍ଡ ୱେଭ୍ ର ଘୋର ବିରୋଧୀ। ତେଣୁ କଥା ହଉଛି ପୁରୁଷ ନୁହଁ ନାରୀ, ପୁରୁଷତାନ୍ତ୍ରିକ ସମାଜ, ପୁରୁଷତାନ୍ତ୍ରିକ ସମାଜ କହିଲେ ଗୋଟେ ପୁରୁଷ ଆଉ ନାରୀ ମିଶିକିରି, ଯେମିତି ଗୋଟେ ଶାଶୁ ଶ୍ୱଶୁର କେବେ ଗାଳି ଦିଏନି ବୋହୂକୁ, ଶାଶୁ ଗାଳି ଦିଏ, ସେ ଶାଶୁଟା ହଉଛି ଏଠି ପୁରୁଷତାନ୍ତ୍ରିକ ସମାଜର ଗୋଟେ ଅଂଶ, ସେଟା ପୁରୁଷତାନ୍ତ୍ରିକ ସମାଜର ଗୋଟେ ଅଂଶ, ବୁଝିପାରୁଛ କି ନାହିଁ? ତେଣୁ ମ୍ୟାଡମ ଆମ ସମାଜରେ ଆଉ ଗୋଟେ ପ୍ରଥା ଅଛି, ସବୁ ଉପବାସ ନାରୀ କରିବ, ସେ କରିବ ସାବିତ୍ରୀ ଅମାବାସ୍ୟା କଲେ ତା ସ୍ୱାମୀର ଆୟୁଷ ବଢିବ, ପୁଅ କଲେ ପୁଅର ଆୟୁଷ ବଢିବ। ଭଲ କଥା, ଆଉ ମୁଁ କହିଦଉଛି ସେଇଟା, ମୁଁ ବି ସବୁବେଳେ କହେ ଯେ କିଏ କଡୁଆ ଚୌଥ କରୁଛି, କିଏ ସାବିତ୍ରୀ କରୁଛି, ପୁଅ ପାଇଁ ଭାଇ ଜୁଆନ୍ତିଆ, ସେଠୁ ଜୁଆନ୍ତିଆ କଣ କଣ ସବୁ ଅଛି, କିନ୍ତୁ ସ୍ତ୍ରୀ ପାଇଁ କଣ ପୂଜାଟେ ଅଛି, କୋଉ ଲୋକ କରେ, ମା ପାଇଁ କଣ ପୂଜା ଅଛି, ଭଉଣୀ ପାଇଁ କଣ ପୂଜା ଅଛି, କିଛି ନାହିଁ, କିଛି ପୂଜା ନାହିଁ। ଧନ୍ୟବାଦ ମ୍ୟାଡମ, ଆପଣ ବହୁତ ବଢିଆ ଭାବରେ ଆମର ବିଦ୍ୟାର୍ଥୀ ମାନଙ୍କୁ ତାଙ୍କର ଶଙ୍କା ଗୁଡିକ ସମାଧାନ କରିଛନ୍ତି। ମୁଁ ବର୍ତ୍ତମାନ ଆମର ସ୍ନାତକୋତ୍ତର ସଂଯୋଜକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ କହିବି, ସେଇ ଉପଲକ୍ଷେ କିଛି କହିବେ। ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ, ଆଉ ଅନ୍ୟ ମାନଙ୍କ ପାଇଁ ଆମେ ସକାଳେ ସନ୍ଧ୍ୟାବେଳେ ଧୂପ ଦେଇକି ପ୍ରଣାମ କରୁଛୁ, ପ୍ରାର୍ଥନା କରୁଛୁ। ପୁରୁଷ ମାନେ କରୁଛନ୍ତି କ୍ୟାଲେଣ୍ଡରରେ ନାରୀକୁ ଦୁର୍ଗା କରିକିରି, କ୍ୟାଲେଣ୍ଡରରେ ନାରୀକୁ ଲକ୍ଷ୍ମୀ କରିକିରି, କ୍ୟାଲେଣ୍ଡରରେ ନାରୀକୁ ସରସ୍ୱତୀ ପୂଜା କରିବେ, ଘରେ ଆସିକିରି କାହିଁକି ତୁରି ଖିରି ହେଇନି ବୋଲି ଟାଙ୍କେ ଛେଚିବେ, ଏଇଟା ହଉଛି କି ନାହିଁ? ହଉଛି ନାଇଁ? ଆମେ ଭାଉଜ ମାନଙ୍କ ଠୁ ଆରମ୍ଭ କରି ଆଇ ଜେଜେ ନା ନାନା ଏବଂ ମା ପର୍ଯ୍ୟନ୍ତ ପାଦ ଛୁଁଛୁ। ସେଇଟା ମୁଁ ଆକ୍ଚୁଆଲି ଘୋର ବିରୋଧୀ ନୁହେଁ, ମୁଁ ତ କହିଲି ପୁରୁଷତାନ୍ତ୍ରିକ ସମାଜ, ଯୋଉଟା କି ପୁରୁଷତାନ୍ତ୍ରିକ ସମାଜରେ ଆମେ କଣ ଦେଖୁ କି ବହୁତ ରେଷ୍ଟ୍ରିକ୍ସନ ଥାଏ, ସ୍ତ୍ରୀ ଲୋକ ବଢିବାକୁ ଦିଆଯାଏନି, ସେଇଟା ମୁଁ କହୁଛି।
ନା ନା ଠିକ ମାନେ ଠିକ କଥା, ବହୁତ ଭଲ କଥା ଆଲୋଚନା ହେଲା। ମୁଁ ମାନେ ଗୋଟେ ଗମ୍ଭୀର ବିଷୟକୁ ଟିକେ ହାଲୁକା କରିବା ପାଇଁ ଏ ପ୍ରସଙ୍ଗ ଉପସ୍ଥାପନ କଲି। ପ୍ରକୃତରେ ଏହା ବହୁତ ଜଟିଳ ତତ୍ତ୍ୱ। ଆମେ ନାରୀବାଦ କହିଲେ ଯେମିତି ଯେ ଖାଲି ନାରୀର ସ୍ୱାଧୀନତା ଆସୁଛି ବା ନାରୀର ସାମାଜିକ ଅଧିକତା ଅଧିକ ଅଧିକାର କଥା ଆସୁଛି, ପ୍ରକୃତରେ ତାଠୁ ଏହା ଆହୁରି ଗଭୀର କଥା ଆସୁଛି। ସଂସ୍କାର ଗୋଟେ ସମାଜର ସଂସ୍କାର କଥା ଆସୁଛି, ପରିବାର କଥା ଆସୁଛି, ବହୁ କଥା ଆସୁଛି। ତେଣୁ ବହୁ ବିରୋଧୀ ତତ୍ତ୍ୱ ଏ ସମ୍ପର୍କରେ ରହିଛି। ବର୍ତ୍ତମାନ ତ ବୋଧେ ଗତ ବର୍ଷ ୟୁନାଇଟେଡ୍ ନେସନ ଇକ୍ୱାଲ ର ମନ୍ତ୍ର ଦେଇଥିଲା ଓମେନ୍ସ ଓମେନ୍ସ ଡେରେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଇକ୍ୱାଲ କଥା କୁହାଯାଉଥିଲା, ସମାନର ସମାନତାର କଥା କୁହାଯାଉଥିଲା। ଏବଂ ଏପରିକି ଯୋଉଟା ଆମେ ମାଇ ବଡି ମାଇ ରାଇଟ୍, ସେଇଟା ବର୍ତ୍ତମାନ ସବୁଠୁ ଅଧିକ ଭାବରେ ସମଗ୍ର ବିଶ୍ୱରେ ଚାଲିଛି। ଏବଂ ସର୍ବସଦ୍ୟତମ କଥାଟି ହେଉଛି ମି ଠୁ। ମି ଠୁ ଏକ ସାମାଜିକ ବିପ୍ଳବ ସୃଷ୍ଟି କରିଛି ସବୁ ସମାଜରେ। ଲେଡି ଲେଡି ମାନଙ୍କୁ କେମିତି କାଉଚ କାଉଚ ୱାର୍ଡଟା ବ୍ୟବହାର ହେଇଛି, କାଉଚ ଭାବରେ ବ୍ୟବହାର କରୁଛନ୍ତି। ଏବଂ ବହୁ ପ୍ରକାର ଶୋଷଣ ବିଭିନ୍ନ ସ୍ତରରେ କେମିତି ରହିଛି ସେ ସମ୍ପର୍କରେ ବିଭିନ୍ନ ସ୍ୱର ଏବଂ ବିଭିନ୍ନ ଅଶୁଣା କଥା ମଧ୍ୟ ସାହିତ୍ୟକୁ ସଂସ୍କୃତିକୁ ଆସୁଛି। ମୁଁ ଡକ୍ଟର ସରୋଜିନୀ ସାହୁ ଅପାଙ୍କୁ, ତାଙ୍କୁ ତ ମୁଁ ବହୁତ ଦିନ ଅପା ଡାକେ, ବହୁତ ଦିନରୁ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ମାନେ 80s ରୁ କୁହାଯିବ। ଜଗଦୀଶ ଭାଇଙ୍କ ସହିତ, ସରୋଜିନୀ ଅପାଙ୍କ ସହିତ ମୁଁ ବି ତାଙ୍କର ଜଣେ ବହୁ ପ୍ରଶଂସକ ତାଙ୍କ ରଚନାର। ତେଣୁ ମୁଁ ଚାହୁଁଥିଲି ଯେ ସରୋଜିନୀ ଅପା ଆଜିର ଆଲୋଚନା କରନ୍ତୁ ନାରୀବାଦ ଉପରେ। ଏବଂ ଏଇ ନାରୀବାଦ ଆଲୋଚନା କେବଳ ଆମର ବିଦ୍ୟାର୍ଥୀ ମାନେ ନୁହନ୍ତି, ବହୁ ଲେଖକ ମଧ୍ୟ ଏହାକୁ ଶୁଣୁଛନ୍ତି ଏବଂ ବହୁତ ଆନନ୍ଦ ପ୍ରକାଶ କରିଛନ୍ତି ଯେ ଧାରାବାହିକ ଭାବରେ ସବୁ ଦିଗ ଗୁଡିକୁ ସ୍ପର୍ଶ କରି ଆଜିର ନାରୀବାଦ ବକ୍ତବ୍ୟଟି ଉପସ୍ଥାପନ କରିଛନ୍ତି ଡକ୍ଟର ସରୋଜିନୀ ସାହୁ। ଡକ୍ଟର ସରୋଜିନୀ ସାହୁ ଆମ ସମୟର ଏହି ସମୟର ଜଣେ ଅତି ପ୍ରତିଭାବାନ କଥାକାର ଏବଂ ଚିନ୍ତକ। ତେଣୁ ତାଙ୍କର ବ୍ଲଗ କୁ ଆପଣ ମାନେ ଯିବେ, ବ୍ଲଗ ବ୍ଲଗ BLOGG ସେନ୍ସ ଏଣ୍ଡ ସେନ୍ସୁଆଲିଟି, ବା ଆପଣ ମାନେ କେବଳ ସରୋଜିନୀ ସାହୁ ବି ଯଦି ଗୁଗୁଲରେ ଲେଖିଦେବେ ତାହେଲେ ତାଙ୍କର ପ୍ରୋଫାଇଲ ଦେଖିପାରିବେ। ମୁଁ ଚାହେଁ ବିଦ୍ୟାର୍ଥୀ ମାନେ ଗୁଗୁଲରେ ସରୋଜିନୀ ସାହୁ ଟାଇପ କରନ୍ତୁ, ଦେଖିବେ ଏସିଆନ କଣ୍ଟ୍ରିରେ, ସମଗ୍ର ଏସୀୟ ମହାଦେଶରେ ଏସୀୟ ନାରୀ ଭାବରେ ସରୋଜିନୀ ସାହୁଙ୍କର ପ୍ରତିଷ୍ଠା ରହିଛି। ସେ ହେଉଛନ୍ତି ଏସୀୟ ମହିଳାମାନଙ୍କର ମୂର୍ତ୍ତିମନ୍ତ ଚେତନାର ପ୍ରତୀକ। ଯେମିତି ଆମେ ୟୁରୋପୀୟର ସମାଜ, ଆମେରିକୀୟ ସମାଜ ଏବଂ ଏସୀୟ ସମାଜ ଏବଂ ଆଫ୍ରିକୀୟ ସମାଜ, ଏ ସମାଜ ଗୁଡିକ ବିଭିନ୍ନ ଢାଞ୍ଚାରେ ପ୍ରସ୍ତୁତ ହେଇଛି, ବିଭିନ୍ନ ଢାଞ୍ଚାରେ ପ୍ରସ୍ତୁତ ହେଇଛି। ତେଣୁ ୟୁରୋପୀୟ ସମାଜରେ ନାରୀବାଦର ସମସ୍ୟା ଭିନ୍ନ, ନାରୀବାଦ କହିଲେ ସେଠି ଭିନ୍ନ ବୁଝନ୍ତି, ଆମେରିକୀୟରେ ନାରୀବାଦ କହିଲେ ଭିନ୍ନ ବୁଝନ୍ତି, ଏବଂ ସେଠି ନାରୀବାଦ ସହିତ ବ୍ଲାକ୍ ଡିସ୍କୋର୍ସଟାକୁ ମିଶେଇ ଦିଆଯାଏ, ବିଚାରଧାରାଟାକୁ ମିଶେଇ ଦିଆଯାଏ। ଟନି ମରିସନ୍ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ଉପନ୍ୟାସିକା ଯିଏ ନୋବେଲ ପୁରସ୍କାର ପାଇଛନ୍ତି। ଠିକ ସେହିପରି ଆଫ୍ରିକାରେ ମଧ୍ୟ ନାରୀବାଦ ସହିତ ଅନ୍ୟ ଗୁଡ଼ାଏ ଜଟିଳ ସମସ୍ୟା ସମ୍ପୃକ୍ତ ହୁଏ, ଏବଂ ଏସିଆ ମହାଦେଶରେ ମଧ୍ୟ ଆମର ଯେହେତୁ ପରିବାର ରହିଛି, ଯେହେତୁ ଆମର ଗୋଟେ ସାମାଜିକ ପରିବେଶଟା ବହୁ ଉନ୍ନତ ଧରଣର, ତେଣୁ ସେଇଠି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଅନେକ ସଂଘର୍ଷମୟ ବିଚାରଧାରା ପରସ୍ପର ଭିତରେ ରହିଛି। ଏସବୁର ସିନ୍ଥେସିସ ବା ସଂଶ୍ଳେଷଣ କରନ୍ତି ଡକ୍ଟର ସରୋଜିନୀ ସାହୁ, ତାଙ୍କର ବ୍ଲଗ ମାଧ୍ୟମରେ ଇଣ୍ଟରାକ୍ଟିଭ କରନ୍ତି ଏବଂ ସମଗ୍ର ବିଶ୍ୱ ସହିତ ତାଙ୍କର ଭାବଧାରା ବିନିମୟ ହୁଏ, ତାହା ବିତର୍କ ସୃଷ୍ଟି କରେ, କିନ୍ତୁ ଗୋଟେ ବିଚାରଧାରାକୁ ପ୍ରତିଷ୍ଠା କରିବା ନିମିତ୍ତ ସଶକ୍ତ ଯୁକ୍ତି ଉପସ୍ଥାପନ କରନ୍ତି ଡକ୍ଟର ସରୋଜିନୀ ସାହୁ। ତେଣୁ ମୁଁ ଆଜି ଯୋଉ ସେ ବିଚାରଧାରା ରଖିଲେ, ଏ ବିଚାରଧାରା ନିଶ୍ଚିତ ଭାବରେ ସମଗ୍ର ଶ୍ରୋତା ମଣ୍ଡଳୀ, ଏଠି ମୁଁ ବିଦ୍ୟାର୍ଥୀ କହିବି ନାହିଁ, ବହୁ ବିଭିନ୍ନ ବ୍ୟକ୍ତିମାନେ ଏ ବିଚାରଧାରାକୁ ଶୁଣୁଥିଲେ, ତେଣୁ ଏ ବିଚାରଧାରା ବର୍ତ୍ତମାନ ଆମର ସଦ୍ୟତମ ନାରୀ ବିମର୍ଶ ବିଚାରଧାରା ଓଡ଼ିଶାର ବୋଲି ଆମେ ଗ୍ରହଣ କରିବା, ଭାରତର ବୋଲି ଗ୍ରହଣ କରିବା। ଏ ଦୃଷ୍ଟିରୁ ମୁଁ ଡକ୍ଟର ସରୋଜିନୀ ସାହୁଙ୍କୁ ଅନେକ ଅନେକ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଧନ୍ୟବାଦ ସାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ରୁଦ୍ରାଣୀ ମ୍ୟାଡମ ଆମ ସହିତ ଅଛନ୍ତି, ରୁଦ୍ରାଣୀ ମହାନ୍ତି, ସେ କିଛି କହିବେ। ଡକ୍ଟର ରୁଦ୍ରାଣୀ ମହାନ୍ତି
ପ୍ରଥମେ ମୁଁ ଧନ୍ୟବାଦ ସୁନୀତି ମ୍ୟାଡମ, ସରୋଜିନୀ ଅପା ନମସ୍କାର। କେମିତି କହିବି, ଯେତେ ଚିତ୍ରିତ ହେଉ ପ୍ରଜାପତି ନାରୀଠୁ ଅଧିକ ନୁହେଁ, ଯେତେ ଚିତ୍ରିତ ହେଉ ପ୍ରଜାପତି ନାରୀଠୁ ଅଧିକ ନୁହେଁ, ଯେତେ ଉଦାର ହେଉ ଆକାଶ ନାରୀଠୁ ଅଧିକ ନୁହେଁ, ଯେତେ ଦୃଢ ହେଉ ପାହାଡ ନାରୀଠୁ ଅଧିକ ନୁହେଁ, ଯେତେ କୋମଳ ହେଉ ଫୁଲ ନାରୀଠୁ ଅଧିକ ନୁହେଁ। ତେଣୁ ଆପଣଙ୍କର ଏଇ ସମ୍ପୂର୍ଣ୍ଣ ଶ୍ରେଣୀ ଭିତରେ ଯେଉଁଭଳି ଭାବରେ ନାରୀର ଚରିତ୍ର ବା ନାରୀର ନାରୀକୁ ଚିତ୍ରିତ କଲେ, ଚରିତ୍ର ତ କହିବି ନାହିଁ, ନାରୀକୁ ତାର ସର୍ବ ଗୁଣକୁ ସବୁ ଦିଗକୁ ଯେମିତି ଚିତ୍ରିତ କଲେ, ସେଇ ଚିତ୍ରଣରେ ମଧ୍ୟ ଗୋଟିଏ କଥା ମୁଁ ପାଇଲି, ଆସ ଆମେ ନାରୀକୁ ଚିହ୍ନିବା। ଜୟା ଜନନୀ ଭଗିନୀ ରୂପୀ ନାରୀକୁ ଚିହ୍ନିବା, ସର୍ବୋପରି ମାଟିକୁ ଚିହ୍ନିବା। ମାକୁ ଚିହ୍ନିଲେ ନିଜକୁ ଚିହ୍ନିବେ, ନିଜକୁ ଚିହ୍ନିବା। ବୋଧହୁଏ ଏଇଭଳି ଭାବରେ ପୁରୁଷ ଆଉ ନାରୀ ଉଭୟଙ୍କର, ଜଣେ ପିଲାଟିଏ କିଏ ପ୍ରଶ୍ନ ପଚାରିଥିଲେ ଆପଣଙ୍କୁ ଯେ ନାରୀ ସ୍ଵାଧୀନତା ହେଲେ କଣ ସବୁକିଛି ସମ୍ଭବ ହେଇଯିବ ବା ସଫଳ ସୁନ୍ଦର ଦୁନିଆଟି ହେଇଯିବ, ଆପଣ ଯେମିତି କହିଲେ କଣ ଅସୁବିଧା ହେଇଯିବ, ମୁଁ ବି ସେମିତି ଭାବୁଛି, ମୋର ବି ମତ ସେଇ, ଅସୁବିଧା କିଛି ହବ ନାହିଁ, ନିଶ୍ଚିତ ଭାବରେ ସଫଳ ସୁନ୍ଦର ସଂସାରଟିଏ ପ୍ରସ୍ଫୁଟିତ ହେଇ ଉଠିବ। ଏବଂ ଆମର ପ୍ରତିଟି ପିଲା, ପ୍ରତିଟି ପିଲା ଏ ମାଟିର ପ୍ରତିଟି ପିଲା ବୋଧହୁଏ ଶୃଙ୍ଖଳିତ ଭାବରେ ସିଏ ଜୀବନଯାପନ କରିବା ଶିଖିବେ, ଏବଂ ସେ ମଣିଷ ମଣିଷ ଭଲ ମଣିଷଟିଏ, ବଡ ମଣିଷ ହବା ଅଲଗା କଥା, ଧନୀ ମଣିଷ ହବା ବା ବିଜ୍ଞାନୀ ଗୁଣୀ ହବା ଅଲଗା କଥା, ତା ସହିତ ମଧ୍ୟ ଗୋଟେ ଭଲ ମଣିଷଟିଏ ହେଇ ପ୍ରତିଟି ସନ୍ତାନ ଏ ମାଟିରେ ଠିଆ ହେଇପାରିବ। କେବଳ ନାରୀଟିଏ ମଧ୍ୟ ତାହା ପାଇଁ ସର୍ବତ ଭାବରେ ସେ ତାକୁ ଦେଇପାରିବ ଯଦି ନାରୀ ସ୍ଵାଧୀନତା ମିଳେ। କିନ୍ତୁ ଗୋଟିଏ କଥା, ସେ ଯଦି ଆମେ କହିବା ନାରୀ ସ୍ଵାଧୀନତାକୁ ଯଦି ସ୍ୱେଚ୍ଛାଚାରିତା ରେ ରୂପାନ୍ତରିତ ହେଇଯିବ, ତାହେଲେ ହୁଏତ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ନାରୀଟିଏ କେବେ ବି ନିଜେ ବୋଧେ ମୁଁ ଭାବେ ବିଶୃଙ୍ଖଳ ହବାକୁ ଚାହେଁ ନାହିଁ, ସ୍ୱେଚ୍ଛାଚାରୀ ହବାକୁ ଚାହେଁ ନାହିଁ, ସେ ପାଇଁ ଅନେକ କଥା ଆମେ ଯିବାନି ସେ ଆଡକୁ। ତେବେ ଆପଣ ଆଜି ଅପା ଏତେ ସୁନ୍ଦର ସୁନ୍ଦର, ମୁଁ ଆପଣଙ୍କର ଜଣେ ମୁଗ୍ଧ ପାଠିକା ବହୁ ଦିନରୁ ଆରମ୍ଭରୁ, ଆର ଜଣଙ୍କର ପାଉଣ୍ଡ ଠାରୁ ସେ କେତେ କେତେ ଗପ ସବୁ ପଢି ପଢିକି ମୁଁ ମୁଗ୍ଧ ପାଠିକା। ଆଉ ତେବେ ସବୁଠୁ ବଡ କଥା ହଉଛି, ଆଜି ଯୋଉଭଳି ଭାବରେ ଆପଣ ସୁନ୍ଦର ଭାବରେ ନାରୀବାଦର ଆଲୋଚନା କଲେ, ନିଶ୍ଚିତ ଭାବରେ ପିଲାମାନେ କିଛି କଷ୍ଟ ହବ ତାଙ୍କୁ ସେ ବହି ଗୁଡେ ମନେ ରଖିବା ପାଇଁ, କିନ୍ତୁ ସେଗୁଡା ପାଇଗଲା ପରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ଏବଂ ସେଥିପାଇଁ ଅନୁଷ୍ଠାନ ତ ଆପଣଙ୍କୁ ଧନ୍ୟବାଦ ଦବ। ପିଲାମାନଙ୍କୁ ଆପଣଙ୍କ ଠୁ ଯୋଉ ଏଇ ଅଭିଭାଷଣଟି ଆମେ ଶୁଣିବାକୁ ପାଇଲୁ, ଆଉ ଆମ କିଛି ତ ନିଶ୍ଚିତ ଭାବରେ ଉପକୃତ ହେଇଛୁ, ସେଥିପାଇଁ ଅଶେଷ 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 କୃତଜ୍ଞତା, ଆଉ ଗୋଟେ ମାନେ ସମ୍ମାନ ଭରା, ସ୍ନେହ ଭରା, ଶ୍ରଦ୍ଧା ଭରା ନମସ୍କାର ଜଣାଉଛି। ଧନ୍ୟବାଦ ଧନ୍ୟବାଦ ସୁନୀତି ମ୍ୟାଡମ। ମୁଁ ବର୍ତ୍ତମାନ ଡକ୍ଟର ବାଳକୃଷ୍ଣ ବେହେରାଙ୍କୁ କହିବି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ। ଡକ୍ଟର ବାଳକୃଷ୍ଣ ବେହେରା, ଡକ୍ଟର ବାଳକୃଷ୍ଣ ବେହେରା ସେ ବୋଧେ ନାହାନ୍ତି, ତ ଏଇଠି କ୍ଷୀରସାରେ ଏବଂ ଆଦରଣୀୟ ବଡ ଭାଇ ଡକ୍ଟର ବେହେରା, ଆଦରଣୀୟ ରୁଦ୍ରାଣୀ ମ୍ୟାଡମ, ଶ୍ରଦ୍ଧା ଡକ୍ଟର ସମିତି, ଘନଶ୍ୟାମ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। ସରୋଜିନୀ ମ୍ୟାଡମଙ୍କୁ ବହୁତ ସମୟରୁ, ଛାତ୍ର ଜୀବନରୁ ଆମେ ସମସ୍ତେ ପଢୁଛେ, ତାଙ୍କର ବହୁତ ସମୟରେ ମୁଁ ସେମିନାର ବି ଶୁଣିବାକୁ ପାଇଛି, ଏବଂ ବହୁତ ସମୟରେ ତାଙ୍କୁ ଜାଣିଲେ, ବୀଣାବାଣୀ ମହାନ୍ତିଙ୍କୁ ଜାଣିଲେ, ଆମ ସାହିତ୍ୟରେ ଯୋଉ ନାରୀବାଦର ଅସ୍ତିତ୍ୱ, ନାରୀର ଅସ୍ତିତ୍ୱ କଥା ଏବଂ ନାରୀକୁ ମଣିଷ ଭାବରେ କ୍ରିୟା କରିବାର ଯୋଉ ସ୍ପର୍ଦ୍ଧା, ଏଇ କଥା ମାନଙ୍କରେ ଆମେ ସବୁ ଦେଖିଛୁ। ଏବଂ ତାପରେ ପରେ ସେମାନେ ଯେମିତିକି ଓଡ଼ିଶାରେ
କୁନ୍ତଳା କୁମାରୀ ସାବତ ଯୋଉ ଭାବରେ ନାରୀ ମାନଙ୍କର ଯୋଉ ବାଲ୍ୟ ବିଧବା ହୁଅନ୍ତୁ ବିଧବା ହୁଅନ୍ତୁ ପରୋତ୍ତୋଳନ କରିଥିଲେ, ଆଜି ସେ ସ୍ୱର ଅତି ପ୍ରଖର ହେଇଛି ନାରୀଙ୍କ ଗପରେ, ଲେଖାରେ, ଉପନ୍ୟାସରେ, ଏବଂ ତାଙ୍କର ଯୋଉ ବିଷାଦ ଈଶ୍ୱରୀ ଟର୍ମ ବହୁତ ଭଲ ଲାଗେ ସେଟା। ମ୍ୟାଡାମଙ୍କୁ ସେଟା ଏଇ ପାଖରେ ମୁଁ ଶୁଣିପାରୁଛି, ଯେହେତୁ ସେ ଶବ୍ଦଟା ମୁଁ ବହୁତ ଭଲରେ ଗ୍ରହଣ କରେ, ବିଷାଦ ଈଶ୍ୱରୀ। ଏମିତି ନୂଆ ଗୋଟେ ମାନେ ୟୁଜ କରିଛନ୍ତି, ସେଟା ପ୍ରକୃତରେ ଏତେ ପହଞ୍ଚକୁ ନ ଯାଇପାରିଲେ, ନାରୀ ଅସ୍ତିତ୍ୱକୁ ଯଦି ଜଣେ ହଜମ ନ କରିପାରିଲେ ଏମିତି ଆସିବ ନାହିଁ। ସମ୍ଭବ ଯୋଉ ସମାଜ, ଯୋଉ ସଂସ୍କାର, ଯୋଉ ପାପ, ଯୋଉ ପୁଣ୍ୟ, କେତେ କଣ କରି ଭାଗ ଭାଗ କରାଯାଇଥିଲା, ମ୍ୟାଡାମ ସେଇ ଭିତରୁ ଏହା କରିଛନ୍ତି ମଣିଷ ଭାବରେ ନାରୀକୁ, ଏବଂ ନାରୀକୁ ଠିଆ କରିବାରେ ସେ କହୁଛନ୍ତି ନାରୀକୁ ଠିଆ କରାହଉଛି, ମଣିଷ ଭାବରେ ଠିଆ ହେବାର ଯୋଉ ମାନେ ବାର୍ତ୍ତା ତାଙ୍କ ଗପ ଗୁଡିକରେ ଆମେ ଦେଖିଛୁ, ଏବଂ ଏଇ ଆଲୋଚନାରେ ଦେଖୁଥିଲେ ସେ ସାହିତ୍ୟରୁ ନେଇକି ଆମ ଭାରତୀୟ ସାହିତ୍ୟରୁ ଓଡ଼ିଶାର ଯୋଉ ସାହିତ୍ୟିକ ଜଗତରେ ଆମେ ସବୁ ଦେଖୁଥିଲେ, ବଡ ସାଙ୍ଗଳ ଭାବରେ ସେ ବକ୍ତବ୍ୟକୁ ରଖୁଥିଲେ, ଏବଂ ମୁଁ ମନ ଦେଇକରି ଶୁଣୁଥିଲି। ବହୁତ ହୃଦୟଗ୍ରାହୀ ହେଇଥିଲା, ବହୁତ ମୂଲ୍ୟବାନ ବକ୍ତବ୍ୟ, ଆଜି ପୁଣି ଥରେ ଶୁଣିବାର ସୁଯୋଗ ଦେଇଥିବାରୁ ସଦ୍ୟ ଡକ୍ଟର ସୁନୀତିଙ୍କୁ ଧନ୍ୟବାଦ, ଆଉ ମ୍ୟାଡାମଙ୍କୁ ବହୁତ କୃତଜ୍ଞତା, ସାର୍ ରୁଦ୍ରାଣୀ ମ୍ୟାଡାମ ଏବଂ ସବୁ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ସୁଦୂର ଝାଡ଼ଖଣ୍ଡରୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ମ୍ୟାଡାମଙ୍କୁ ଶୁଣିବାକୁ ଦେଇଥିବାରୁ ମ୍ୟାଡାମ ଆପଣଙ୍କ ନମ୍ବର ମାଗୁଛନ୍ତି, ମୁଁ ଆମ ଯୋଉ ଗ୍ରୁପ ଅଛି ମୁଁ ସେଇ ଗ୍ରୁପରେ ମ୍ୟାଡାମଙ୍କ ନମ୍ବର ଦେଇଦେବି, ବିଦ୍ୟାର୍ଥୀମାନେ ସେଇ ନମ୍ବର ପାଇଯିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଗୋଟେ ସୂଚନା ଯେ ଆମର ଯୋଉ ନ୍ୟୁ ଆଡମିସନ ସେଇଟା ଜୁଲାଇ 1ରୁ ଆରମ୍ଭ ହେବାକୁ ଯାଉଛି, ତେଣୁକରି ଆପଣ ମାନେ ଆପଣଙ୍କର ଯୋଉ ମାନେ ଭାଇ ଭଉଣୀ ମାନେ ଥିବେ କିମ୍ବା ଆପଣଙ୍କର କେହି ବି ସାଙ୍ଗସାଥି ଥିବେ ଯୋଉମାନେ କି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆପଣ କହିପାରିବେ ଯେ ଆମକୁ ବହୁତ ଗୁଡାଏ ଫୋନ ଆସୁଥିଲା ମତେ ଯେ ମ୍ୟାଡମ ଆଡମିସନ କେବେ ହବ, ଆଡମିସନ ଆମର 1 ଜୁଲାଇରୁ ଆରମ୍ଭ ହଉଛି, ଆପଣ ମାନେ ଏଇ ଖବରଟି ଆପଣଙ୍କର ସାଙ୍ଗ ମହଲରେ କହିଦେବେ, ଯଦ୍ୱାରା କି ଆମର ସୁନୀତି ମ୍ୟାଡମ ମୁଁ ସରୋଜିନୀ ଅପାଙ୍କର ଅନୁମତି ନେଇକି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସରୋଜିନୀ ଅପାଙ୍କୁ ଟିକେ ଭଲ ଭାବରେ ଆମ ବିଦ୍ୟାର୍ଥୀ ମାନେ ଜାଣନ୍ତୁ, ତେଣୁ କେବଳ ଫୋନ ନମ୍ବର ନୁହେଁ ତାଙ୍କର ବ୍ଲଗଟା ବି ଆପଣ ମାଗିକି ପୋଷ୍ଟ କରିବେ। ହଁ ନା ବ୍ଲଗଟା ଏଇଥିପାଇଁ ପୋଷ୍ଟ କରିବେ ଯେ ବ୍ଲଗରେ ସିଏ ଲାଟେଷ୍ଟ ଟ୍ରେଣ୍ଡ ଉପରେ ଲେଖୁଛନ୍ତି, ଲାଟେଷ୍ଟ ଆକ୍ଟିଭିଟିଜ ଉପରେ, ଲାଟେଷ୍ଟ ଫିଲୋସଫି, ଫେମିନିଷ୍ଟ ଫିଲୋସଫି ଉପରେ ସିଏ ଲେଖୁଛନ୍ତି, ତେଣୁ ବ୍ଲଗଟା ବି ଆମେ ତାଙ୍କର ପିଲାମାନଙ୍କୁ ଦେବା, ଏବଂ ବ୍ଲଗରେ ମଧ୍ୟ ପିଲାମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବେ, ଏବଂ ବ୍ଲଗ ଲେଖି ଶିଖେଇବା ଆମ ପିଲାମାନଙ୍କୁ। ମୋ କହିବାର ଅର୍ଥ ହଉଛି ବ୍ଲଗ ଲେଖି ଶିଖେଇବା, ମୋର ମଧ୍ୟ ବ୍ଲଗଟେ ଅଛି ବେଳାଭୂମି। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣ ମାନେ ୱିକିପିଡିଆରେ ବି ସର୍ଚ୍ଚ କରିପାରିବେ ଡକ୍ଟର ସନ୍ତୋଷୀ ସରୋଜିନୀ ସାହୁ, ଆପଣ ସର୍ଚ୍ଚ କଲେ ମ୍ୟାଡମଙ୍କ ବିଷୟରେ ସବୁ ତଥ୍ୟ ଆପଣ ମାନଙ୍କୁ ମିଳିଯିବ। ତ ଏଇ କ୍ଲାସକୁ ଏଇଠି ସମାପ୍ତ କରିବା କିରୋ ସାର? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରୋଜିନୀ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ସରୋଜିନୀ ମ୍ୟାଡମଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ଆମ ବିଦ୍ୟାର୍ଥୀ ମାନଙ୍କୁ ବହୁ ସରଳ ଓ ପ୍ରାଞ୍ଜଳ ଭାବରେ ନାରୀବାଦ ଉପରେ ଶିକ୍ଷା ଦେଇଛନ୍ତି, ସେଥିପାଇଁ ମ୍ୟାଡମଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆମ ବରିଷ୍ଠ ପରାମର୍ଶଦାତା ତଥା ସଂଯୋଜକ କିରୋଜ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଦେବି, ଆମର ଯୋଉ ରୁଦ୍ରାଣୀ ମ୍ୟାଡମ ଅଛନ୍ତି, ବାଳକୃଷ୍ଣ ସାର ଅଛନ୍ତି, ରବୀନ୍ଦ୍ର ସାର ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଆମର ଟେକ୍ନିକାଲ ସହାୟତା ପାଇଁ ଅଭିନନ୍ଦନ ତ୍ରିପାଠୀ ଓ ରାଧାକାନ୍ତ ସୁନା, ଏମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ, ଏମାନେ ବେନର ବନିବାଠୁ ଆରମ୍ଭ କରିକି ଆଜିର ଶ୍ରେଣୀଗୃହଟାକୁ ସୁଚାରୁ ରୂପେ ପରିଚାଳନା କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଶେଷରେ ଧନ୍ୟବାଦ ଦେବି ଆମର ପ୍ରିୟ ବିଦ୍ୟାର୍ଥୀ ମାନଙ୍କୁ ଯୋଉମାନେ କି ଏତେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ଆଉ ଯୋଉ ଦିନ ଯୋଉ କ୍ଲାସ ଅଛି ସେଇ କ୍ଲାସରେ ସେମାନେ ପଢିକି ଆସୁଛନ୍ତି, ଯଦ୍ୱାରା ପ୍ରଶ୍ନ ବା ଶଙ୍କା ତାଙ୍କର ଆସୁଛି, ସେଇଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏଇ ଶ୍ରେଣୀ ଗୃହଟିକୁ ଏଇଠି ସମାପ୍ତ କରୁଛୁ, ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ। Thank you.
हेलो सभी विद्यार्थी नमस्कार जी सोशल डिस्टेंसिंग हेलो क्लास हम क्लास बहुत अच्छी The wind is passing by steamer. Jetty Bolina, watch it. Say, good evening. निशार अत्यंत स्मृत जहा संगठन कर प्रदर्शन केन्द्र